ओम श्री श्री बाबा कल्की सुदर्शनाय नमः। श्री श्री बाबा कल्की सुदर्शन उदयनगर केन्द्रापड़ारे सिद्ध शांति आश्रम करी सारा विश्व को एक नूतन दिग्दर्शन देवाई शतचेष्टित। तांको लेखा को जदि मानव समाज ग्रहण करे निश्चय केतेक कुसंस्कार समाजरू दूर हो पारिब और समाजर प्रत्येक व्यक्ति सुख शांति रही पारिबे। बाबा कल्की सुदर्शन सत्यर संधान लेखा को जोगमाया गीता देवी द्वारा लिपिबद्ध करी कैसेट माध्यम समाज को जणाइदेले। जदि समाजवासी ये कैसेट को थर को 500 थर शुणी कार्य करिवे तेबे निश्चय समाज रे शांति फेरी आसिबो और समस्ते सुख शांति रे कालातिपात करि परिबे। जया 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 गुरु सुदर्शना जया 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 गुरु तुम पाद पद्मे मोरा तुम पाद पद्मे मोरा कोटि प्रणाम जया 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 गुरु सुदर्शना जया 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 गुरु। चाहि देले तुम्हें टिके कानने कुसुमा फुटे चाहि देले तुम्हें टिके कानने कुसुमा फुटे भ्रमरानंद मने भ्रमरानंद मने करे गुंजना जया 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 गुरु सुदर्शना जया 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 गुरु। अपुत्रिक पुत्र पाए कालकु श्रवण हुए अपुत्रिक पुत्र पाए कालकु श्रवण हुए खंज जे पद पकाए खंज जे पद पकाए ज्योति दर्शना जया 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 गुरु सुदर्शना जया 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 गुरु। तुमे जदि साहा हेबा मरुभूमि शस्य देव तुमे जदि साहा हेबा मरुभूमि शस्य देव अंधारे बाट दिशिब अंधारे बाट दिशिब धरि तुम नाम जया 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 गुरु सुदर्शना जया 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 गुरु। गुरु रूपरे उद्धार करुचु दुरु जुहार गुरु रूप
ଉପରେ ଉଦ୍ଧାର କରୁଛୁ ଦୁରୁଜୁ ହାର ପାଦ ଧୂଳି ଟିକେ ଦିଅ ପାଦ ଧୂଳି ଟିକେ ଦିଅ ମୁଁ ଦୁଃଖୀ ଜନ ଜୟ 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 ଗୁରୁ ସୁଦର୍ଶନ ଜୟ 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 ଗୁରୁ। ବିଶ୍ୱର ମୁନି ଋଷି ଓ ମାଳିକା ଲେଖାର ପ୍ରମାଣ ଥିବା ବାବା କଳ୍କୀ ସୁଦର୍ଶନ ଦେଶରେ ଧର୍ମ ଅଧର୍ମର ବିବାଦ ହେବାରୁ ଜନ୍ମ ନେଇ ଦେବାଦେବୀ ଜନସମାଜ ସୁରକ୍ଷିତ ପାଇଁ ଲେଖା ମାଧ୍ୟମରେ କ୍ୟାସେଟ୍ କରି ଜଣାଇଦେଲେ। ଯେଉଁ ଗ୍ରାମରେ ଏହି କ୍ୟାସେଟ୍ ବାଜିବ ସେ ଗ୍ରାମରୁ ଶତକଡ଼ା 97% ଭ୍ରାନ୍ତ ଧାରଣା ଦୂର ହେବ, ଧନ ଜୀବନ ସୁରକ୍ଷିତ ରହିବ। ଜଣେ ଚାଷୀକୁ ଯଦି ପଚରାଯାଏ ଚାଷ ବିଷୟରେ, ଚାଷ କେମିତି ହେବ ସେ କହିପାରିବ। ମାଷ୍ଟର ଲେକ୍ଚରମାନେ ବିଦ୍ୟା ବିଷୟରେ କହିପାରିବେ, ପିଲାଙ୍କୁ କେମିତି ବୁଝାଇବାକୁ ପଡ଼ିବ। ଡାକ୍ତରମାନେ ରୋଗ ଚିହ୍ନି ଔଷଧ ଦେବେ, ରୋଗୀ କେମିତି ଭଲ ହେବ। ମାଳିକାର ଅବତାରୀ ସାଧୁମାନେ ସମାଜ କିପରି କଳୁଷିତ ନ ହେବ ତାହାର ସନ୍ଧାନ କରିପାରିବେ। ବସ୍ତ୍ର ପିନ୍ଧିଲେ ଦିନେ ନା ଦିନେ ମଳି ହେବ, ତାକୁ ସଫା କରିବା ପାଇଁ ଖାର ଓ ପାଣି ଦରକାର। ଦେଶରେ ଧର୍ମ ଓ ଅଧର୍ମର ଦ୍ୱନ୍ଦ୍ୱ ବିବାଦ ହେଲେ ପ୍ରମାଣ ଚିହ୍ନଟ ଦ୍ୱାରା ସମାଧାନ ହୁଏ। ମାଳିକା ଜ୍ଞାନ ଦ୍ୱାରା ବାବା କଳ୍କୀ ସୁଦର୍ଶନଙ୍କ ଲେଖା ମାଧ୍ୟମରେ ସମାଧାନ କରି ସମାଜକୁ ଜଣାଇଦେଲେ। ଯେଉଁ ଗ୍ରାମରେ ଏ କ୍ୟାସେଟ୍ ବାଜିବ ସେ ଗ୍ରାମର ଲୋକମାନେ ଚାହିଁଲେ ଏହାକୁ କପି କରି ନେଇ ବଜାଇ ପାରିବେ। ଏ କ୍ୟାସେଟ୍କୁ ସମ୍ପୂର୍ଣ୍ଣ ଶୁଣି କାର୍ଯ୍ୟ କଲେ ଯେତେ ଜନ୍ମର ଜାଣତରେ ହେଉ କି ଅଜାଣତରେ ହେଉ ପାପ ଥିବ ନିଶ୍ଚିତ 97% କଟିଯିବ ଓ ପିଲା ପରିବାର ସୁଖ ଶାନ୍ତିରେ ରହିପାରିବେ ଏବଂ ଜନସମାଜ ଧନ ଜୀବନ ସୁଖରେ ମଧ୍ୟ ରହିପାରିବେ ଏବଂ ବାବା କଳ୍କୀ ସୁଦର୍ଶନଙ୍କ ଆଶୀର୍ବାଦ ପାଇପାରିବେ। ସୃଷ୍ଟି ଆରମ୍ଭରୁ ମନୁଷ୍ୟ ଜନ୍ମ ନେଇଥିଲେ। ଏକ ଆତ୍ମା, ସ୍ତ୍ରୀ ଓ ପୁରୁଷ ପ୍ରକୃତି ଭିନ୍ନ, କୌଣସି ଜାତି ନଥିଲା। କର୍ମକୁ ନେଇ ଜାତି ଏବଂ ଖାଦ୍ୟକୁ ନେଇ ଜାତି ନୁହେଁ। ମନୁଷ୍ୟ ପାଇଁ ଖାଦ୍ୟ ଅଲଗା, ପଶୁମାନଙ୍କ ପାଇଁ ଖାଦ୍ୟ ଅଲଗା। ବର୍ତ୍ତମାନ ସମାଜରେ ସମସ୍ତଙ୍କ ଖାଦ୍ୟକୁ ସମସ୍ତେ ଖାଇଲେଣି। ଲୋକମାନେ ବୁଦ୍ଧି ବଳରେ କର୍ମକୁ ନେଇ ଜାତି କରିଛନ୍ତି। ଯେତେ କର୍ମ ବୁଦ୍ଧି ବଳରେ ସବୁ ହୋଇଛି। ବର୍ତ୍ତମାନ ଲୋକମାନେ ଜାଣିଗଲା ପରେ ଯିଏ ଯେଉଁ କର୍ମ କରିପାରିବ ତାକୁ ସେ ଜାତି ବୋଲି କହିଲେ। ଯିଏ ମଳ ସଫା କଲା ତାକୁ ମେହେନ୍ତର ବୋଲି କହିଲେ। ଯଦି ଜଣେ ମା ତା ଛୁଆର ମଳକୁ ସଫା କଲା ତାକୁ କ'ଣ ମେହେନ୍ତର ବୋଲି କୁହାଯିବ? ଯିଏ ମାଛ ଖାଇଲା, ମାଂସ ଖାଇଲା କି ମାଛ ଧରିଲା ତାକୁ ଗୋଖା ବୋଲି କୁହାଯିବ ବା ଗୋଖା ବୋଲି କହିଲେ। ବର୍ତ୍ତମାନ ତ ସମସ୍ତେ ମାଛ ମାଂସ ଖାଇଲେଣି, ତାଙ୍କୁ କ'ଣ କୁହାଯିବ? ରାମଚନ୍ଦ୍ର ମୃଗ ମାଂସ ଖାଇଥିଲେ, ତାଙ୍କୁ କ'ଣ କୁହାଯିବ? ତେଣୁକରି ସୁମଣିଷରେ କିଏ ଯିବ ଏକଥା ଜନସମାଜ ଚିନ୍ତା କରିବେ। ରାମଚନ୍ଦ୍ରକୁ କ'ଣ କୁହାଯିବ ଏକଥା ଜନସମାଜ ଚିନ୍ତା କରିବେ। କିଏ ମନୁଷ୍ୟରେ ଗଣା ହେବ, କିଏ ପଶୁରେ ଗଣା ହେବ, କିଏ ଦେବତାମାନଙ୍କ ପାଖରେ ବସିପାରିବ, କିଏ ସ୍ଥାୟୀ ଦେବତାଙ୍କ ଆଶୀର୍ବାଦ ପାଇପାରିବ। ଆଗେ ଦେବତାଙ୍କ ପାଖରେ ମାଳି, ପଣ୍ଡା, ବ୍ରାହ୍ମଣ, ବାରିକ, ରାହୁଳ, ନାୟକ ଏମାନେ ସବୁ ପୂଜା କରୁଥିଲେ। ବର୍ତ୍ତମାନ ସମସ୍ତେ ଚାକିରି କଲେଣି। ଏହା ଜାତିର କର୍ମ ନା ମନୁଷ୍ୟର କର୍ମ? ଚଳିବା ପାଇଁ କର୍ମ। ଦେଶରେ କରୁଥିଲେ କ'ଣ ନା ଜାତି ଆଗରେ ହାତୀ ଯାଏନି, ଯେଝା ଜାତିକୁ ଯେଝା ବିବାହ କରିବେ। ବର୍ତ୍ତମାନ ଗ୍ରାମ ସହରରେ କିଏ ଗ୍ୟାରେଣ୍ଟି ଦେଇ କହିପାରିବ କେଉଁ ଜାତିକୁ ଅନ୍ୟ ଜାତି ବିବାହ କରିବ ବୋଲି? କେଉଁ ଜାତିର କେଉଁ କଲର, କେଉଁ ଜାତିର କେଉଁ ଭଳିଆ ଅଫିସର ହେବା ଦରକାର, କେଉଁ କେଉଁ ଜାତିକୁ କେଉଁ ରୋଗ ହେବ, କେଉଁ ଜାତିର ଲୋକ କ'ଣ ଖାଇପାରିବେ, କେଉଁ ଜାତି ବଡ଼ ଅଫିସର ହୋଇପାରିବ ଏବଂ ମନୁଷ୍ୟମାନଙ୍କର ଗୁଣ ଶ୍ରେଷ୍ଠ ନା ଜାତି ଶ୍ରେଷ୍ଠ ଜନସମାଜ ବିଚାର କରିବେ। ମନୁଷ୍ୟର ଗୁଣ ପୂଜା ପାଏ ନା ଜାତି ପୂଜା ପାଏ ଏହା ଜନସମାଜକୁ ଦିଆଗଲା। ଜନସମାଜ ଏହାର ବିଚାର କରିବେ। ରେ ମଣିଷ ଟିକେ ହେଜ, କେତୋଟି ଉପଦେଶ ଲେଖା ମାଧ୍ୟମରେ ଦିଆଗଲା। ପଢ଼ିକି ଶୁଣିକି ବୁଝି ସୃଷ୍ଟି ଥିବା ପର୍ଯ୍ୟନ୍ତ ମଣିଷ ରହିବେ। ଝିଅ ପୁଅ ସମସ୍ତେ ବାପ ମା ହୋଇଛନ୍ତି। ଆଜି ଯିଏ ଝିଅ ପୁଅ ଅଛନ୍ତି ଦିନେ ସେ ବାପ ମା ହେବେ।
ସମସ୍ତଙ୍କର ନ୍ୟାୟ କରିବ, ସ୍ୱାମୀ ସ୍ତ୍ରୀଙ୍କର ନ୍ୟାୟ କରିବ ନାହିଁ। ସେ ଯେ ତାଙ୍କର ଆପୋଷ ବୁଝାମଣା ଭିତରେ ସମାଧାନ କରିବେ। ଯିଏ ସ୍ୱାମୀ ସ୍ତ୍ରୀଙ୍କର ନ୍ୟାୟ କରିବ ସିଏ ଦିନେ ନା ଦିନେ ନିନ୍ଦାଗାଳି ସହିବ, ଏକଥା ସତ୍ୟ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲେ ସ୍ତ୍ରୀ ରୋଷେଇ କରି ଆଗ ସ୍ୱାମୀକୁ ଖାଇବାକୁ ଦେଲେ ଝଗଡ଼ା ମେଣ୍ଟିଯିବ। ଯଦି ସ୍ତ୍ରୀ ରାଗିଥିବ ସ୍ୱାମୀ ଆଗ ଡାକି କଥା ହେଲେ ରାଗରୁଷା ମେଣ୍ଟିଯାଏ। ପ୍ରତ୍ୟେକ ମା ବାପା ତାଙ୍କ ପିଲା ଛୁଆକୁ ଜନ୍ମ ଦେଇଛନ୍ତି, ତୁମକୁ ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି ଓ ଶିକ୍ଷିତ କରିଛନ୍ତି। ଏଣୁ ତୁମେ ତାଙ୍କୁ ଖାଇବାକୁ ପିନ୍ଧିବାକୁ ଦେବ ଏବଂ ମଲା ପରେ ତାଙ୍କର ସଂସ୍କାର କରିବ। ଯେଉଁ ବାପ ମାଙ୍କର 3-4 ପୁଅ ଅଛନ୍ତି ସେ ବାପ ମା ଖୁସିରେ ଚଳିବା କଥା, କିନ୍ତୁ ଫଳ ହେଉଛି ଓଲଟା। ଶାନ୍ତିରେ ଚଳିବେ କ'ଣ, ଅଶାନ୍ତିରେ ଦିନ କଟୁଛି। ବାପ ମା ଜୀବିତ ଥାଉ ଥାଉ ପୁଅମାନେ ଅଲଗା ହୋଇ ବାପ ମାକୁ ଗୁଳା ପକାଉଛନ୍ତି, କିଏ କାହା ପାଖରେ କେତେ ମାସ ରହିବ। ଯେଉଁ ବାପ ମା ପୁଅମାନଙ୍କ ରୋଜଗାର ନ ଖାଇଲେ ସେ ବାପ ମା ଅଫଳନ୍ତି ଗଛ ବା ନିଃସନ୍ତାନୀ ସଙ୍ଗେ ସମାନ। ଯେଉଁ ସ୍ୱାମୀ ପର କଥା ଶୁଣି ନିଜ ସ୍ତ୍ରୀକୁ ମାଡ଼ଗୋଳ କରିବ କିମ୍ବା ଘରୁ ବିଦା କରିଦେବ, ତାଙ୍କୁ ଜାଣିବ ସେ ଅବିବାହିତ ବେଳୁ ପର ଝିଅ ବୋହୂର ପ୍ରଲୋଭନରେ ପଡ଼ିଯାଇଥିଲା, ଏବେ ବି ପଡ଼ିଛି, ତାଙ୍କୁ ଆଣି ଘରେ ରଖିବାକୁ ଚାହୁଁଛି ଏବଂ ବାହା ହେଲା ପରେ ସ୍ୱାର୍ଥରେ ବାଧା ଆସୁଛି, ସେଥିପାଇଁ ମାଡ଼ଗୋଳ କରୁଛି। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ମଧୁର କଥା ନ କହି ଚିଡ଼ିମିଡ଼ି ହେବ, 25 ଲୋକ ଆଗରେ ଗାଳିଗୁଲଜ କରିବ, ସ୍ୱାମୀକୁ ଠିକ୍ ସମୟରେ ଖାଇବାକୁ ଦେବନି, ଜାଣିନେବେ ସେ ସ୍ତ୍ରୀ ଅନ୍ୟ ପୁରୁଷକୁ ଭଲ ପାଉଥିବ କିମ୍ବା ତା ସାଙ୍ଗରେ ପଳାଇ ଯିବାକୁ ଚାହୁଁଥିବ। ଯେଉଁ ଝିଅ ବାପ ମାକୁ ଭଲ ନ ପାଇ ଗାଳିଗୁଲଜ କରୁଥିବ ସେ ପରପୁରୁଷର ସାହସ ବଳ ପାଉଥିବ, ଅବିବାହିତା ମା'ର କାମ ମଧ୍ୟ କରୁଥିବ। ଏଭଳି ଝିଅ ବାପ ମା'କୁ ମାନିବେନି। ଯେଉଁ ପୁଅ ବାପ ମା'କୁ ମାନୁନଥିବ, ଘରେ ପଇସା ପତ୍ର ଦେଉନଥିବ, ସେ ପୁଅ ପର ଝିଅ ବା ବୋହୂ ବୁଦ୍ଧିରେ ପଡ଼ିଥିବ କିମ୍ବା ଅବିବାହିତା ବାପାର କାମ କରୁଥିବ। ଯାହା ରୋଜଗାର କରିବ ନିଜେ ପାଣ୍ଠି କରିବ, ଘରେ ଚିଡ଼ିମିଡ଼ି ହେଉଥିବ, ମାଡ଼ଗୋଳ କରି ପାଟିତୁଣ୍ଡ କରୁଥିବ ଏବଂ ପର ବୁଦ୍ଧିରେ ଚାଲୁଥିବ, ତାକୁ ଜାଣିନେବ ସେ ଭିନ୍ନ ହେବାକୁ ଚାହୁଁଛି। ଯଦି କୌଣସି ସ୍ତ୍ରୀ ଲୋକ ଘରେ ରୋଷେଇ ନ କରି ଶୋଇ ରହିବ, କିଛି କାମ କରିବ ନାହିଁ, ଦେହ ଖରାପ ହୋଇଛି ବୋଲି ବାହାନା କହିବ, ଔଷଧ ଦେଲେ ନ ଖାଇ ଲୁଚାଇକି ଫୋପାଡ଼ି ଦେବ, ଜାଣିନେବ ସେ ଭିନ୍ନ ହେବାକୁ ଚାହୁଁଛି। ଯେଉଁ ପୁଅ ବୋହୂ ଯଦି ନର୍ତ୍ତକୀ ଏବଂ ନର୍ତ୍ତକ ହୋଇଥିବେ କିମ୍ବା ନର୍ତ୍ତକ ନର୍ତ୍ତକୀ ଗୁଣ ଥିବ, ସେମାନେ ବାହାରେ ସବୁବେଳେ ରହିବାକୁ ଭଲ ପାଇବେ। ଘରେ ବାପ ମା ଖାଇବାକୁ ପାଉନଥିବେ ଟମାଟର, ପୁଅ କହୁଥିବେ ଆମେ ହେଉଛୁ ରାଜକୁମାର। ଯଦି ସ୍ୱାର୍ଥପର ପୁଅ ବୋହୂ ଜୁଟିଯିବେ, ବୋହୂ କହିବ ଆମକୁ ମିଳୁନାହିଁ ଛୁଟି, ଘରେ ବାପ ମା ଖାଉଥିବେ ନାଲି ଚା ଆଉ ଶୁଖିଲା ରୁଟି। ଯଦି ସ୍ୱାର୍ଥପର ଧନଲୋଭୀ ବୋହୂ ଥିବ, ପୁଅର କାନରେ ରାତିରେ କହୁଥିବ ଫୁସ୍ଫୁସ୍ କଥା, ପୁଅ ବୋହୂ ସହରରେ ବୁଲୁଥିବେ ଏବଂ ଖାଉଥିବେ ମାଛ ମାଂସ, ହେଉଥିବେ ଖୁସି, ପୁଅ ମଦ ପିଇ ପିଇ ଯାଉଥିବ ଭାସି। ଘରେ ବାପ ମା କାନ୍ଦି କାନ୍ଦି ଲୁଚି ରହିଥିବେ ଏବଂ ଘର କୋଣରେ ରହିଥିବେ ବସି। ରୂପ ସୁନ୍ଦର ମାୟାବୀ ବୋହୂ ଜୁଟିଗଲେ ବାପ ମା'କୁ କିଛି ପଚାରିବେ ନାହିଁ ଏବଂ ଗୁଳ ପକାଇ ବାଣ୍ଟି ନେଉଥିବେ ବସି। ବହୁତ ବଜାର ସହରରେ ଏଇଭଳି କଥା ଦେଖିବାକୁ ମିଳୁଛି। ଭିତରେ ଭିତରେ ଅଶାନ୍ତିରେ ରହୁଥିବେ, ଅସମୟରେ ଖଟେଇ ଖଟେଇ ବାପ ମା'କୁ ଖାଇବାକୁ ଦେଉନଥିବେ, ଚିଡ଼ି ଚିଡ଼ି ହେଉଥିବେ, ଅଲଣା ଦରସିଝା କରି ବାପ ମା'କୁ ଖାଇବାକୁ ଦେଇଥିବେ। ଇଏ ସବୁ କରୁଥିଲେ ଜାଣିନେବ ତାଙ୍କର ବାପ ମା ଉପରେ ଆନ୍ତରିକତା ନାହିଁ। ଯେଉଁ ଘରେ ଶାଶୁର ସ୍ୱାର୍ଥରେ ବାଧା ହେବ, ସେ ଶାଶୁ ବୋହୂର ବିରୁଦ୍ଧରେ ପୁଅକୁ ଶିଖାଇବ, ବୋହୂକୁ ମାଡ଼ ଖୋଇବ, ଜାଣିବ ସେ ଶାଶୁ ବୋହୂକୁ ବିଦା କରିବାକୁ ଚାହୁଁଛି। ଅନେକ ଶାଶୁମାନେ ବୋହୂଙ୍କୁ ଭଲ ପାଆନ୍ତି ନାହିଁ, 3-4 ବୋହୂ ଥିଲେ ଅନ୍ତର ପାନ୍ତର କରନ୍ତି, ଆ କଥା ତା ଆଗରେ, ତା କଥା ଆ ଆଗରେ କୁହନ୍ତି। ବୋହୂ ଖାଉଥିବ ମାଡ଼, ଶାଶୁ କହୁଥିବ ଯାହା ହେଉଛି ହେଉ ଛାଡ଼। ଏଭଳି ଶାଶୁ ଗ୍ରାମ ସହରରେ ଶତକଡ଼ା 70 ଦେଖିବାକୁ ମିଳୁଛି। ଅନେକ ଜାଗାରେ ବାପ ମା ଘରେ ଖାଉଥିବେ ପୋକା ଖଡ଼ା, ପୁଅ ବୋହୂ ଖାଉଥିବେ ବାହାରେ ମାଛ ମାଂସ ଏବଂ ଦେଖାଉଥିବେ ଆଡ଼ା। ମାଙ୍କଡ଼ ଦେବତାଙ୍କ ବାହନ ହୋଇପାରେ ପଛେ, ତାକୁ ଯଦି ଲୁଙ୍ଗି ଦେବ ସେ କ'ଣ ପିନ୍ଧିବ? ନା କୁକୁରକୁ ଯଦି ଚଢ଼ି ଦେବ ସେ କ'ଣ ପିନ୍ଧିବ? ସେ କିପରି ଏସବୁ ମାନିବେ? ସମାଜରେ
ଧର୍ମଦ୍ରୋହୀ ଏବଂ ପାପୀ ଲୋକମାନେ ଯେଉଁମାନେ ଥିବେ ତାଙ୍କୁ ଯେତେ ପ୍ରକାର କହିଲେ ମଧ୍ୟ ସେ ଏମିତି ମାନିବେ ନାହିଁ। ଆପେ ବୁଝିଲେ ଆପେ ଶୁଣିଲେ ନିଜେ ତରିଯିବ, ନିଜେ ଯଦି ମରିଯିବ ତାହେଲେ ଦୁନିଆରୁ ଯିବ। ଯିଏ ମାନିବ ସେ ତରିବ, ଯିଏ ମରିବ ସେ ଦୁନିଆରୁ ଯିବ। ଏହା ପ୍ରଭୁ କଳ୍କୀ ସୁଦର୍ଶନଙ୍କ ଅକାଟ୍ୟ ବାଣୀ। ରେ ମଣିଷ ଟିକେ ହେଜ, ନ ବୁଝିଲେ ପଢ଼ି ଶୁଣିକି ଟିକେ ବୁଝ। ସତ୍ୟର ବିନାଶ ହୁଏ ନାହିଁ କିମ୍ବା ଅସତ୍ୟର ଜୟ ହୁଏ ନାହିଁ। ସବୁ ଜାଗାରେ କହି ଖସିଯିବ, ମାଳିକାର ସାଧୁଙ୍କ ପାଖରେ ଫସିଯିବ। ଗ୍ରାମ ସହରରେ ଲୋକମାନେ ମିଛରେ କାରବାର କରନ୍ତି, ସତ୍ୟରେ ଚାଲୁଛି ବୋଲି ପରିଚୟ ଦିଅନ୍ତି। କିଏ କହୁଛି ମୋର ଧନ ଆପେ ଆପେ ବଢ଼ୁଛି, ମୋତେ ଉପରବାଲା ଦେଉଛି। ବାବା କଳ୍କୀ ସୁଦର୍ଶନ କହୁଛନ୍ତି ଉପରବାଲା ତ ହେଲେ ଇନ୍ଦ୍ର ଦେବତା, ସେ ତ ସମସ୍ତଙ୍କୁ ପାଣି ଯୋଗାଉଛନ୍ତି। ଉପରବାଲା ତ ହେଲେ ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ସେମାନେ ସମସ୍ତଙ୍କୁ ରାତି ଓ ଦିନରେ ଆଲୋକ ଦେଉଛନ୍ତି। ଉପରବାଲା ତ ହେଲେ ଶିଶିର, ସେ ତ ସମସ୍ତଙ୍କୁ ଶିଶିର ଦେଉଛନ୍ତି। ଲୋକମାନେ କହୁଛନ୍ତି ଭଗବାନ। ଭଗବାନ ଅର୍ଥ ଶିବ, ଯେଉଁଥିରେ କି ଶାଶୁ ଓ ଜ୍ୱଇଁ ପୂଜା ପାଉଛନ୍ତି। ଲୋକମାନେ କିଛି ନ ବୁଝିକି ଭଗବାନ ବୋଲି କହୁଛନ୍ତି। ଅନେକ ଲୋକ ବ୍ୟବସାୟ କରୁଛନ୍ତି, ସେମାନେ ଗରାକଙ୍କ ଠାରୁ ମିଛ ସତ କହି ଠକି ନେଇ ଚଳୁଛନ୍ତି। ମୋତେ ଉପରବାଲା ଦେଲା ବୋଲି କହୁଛନ୍ତି। ଗରାକ ତାଙ୍କର ସବୁକିଛି। ଯଦି କୌଣସି ଜିନିଷ ନ ବିକିକି ଖାଲି ଠାକୁର ପୂଜା କରିବ, ଦୋକାନରେ ରଖି ଯଦି ଲାଭ ହେଲା ତାହେଲେ ଜାଣିବ ଠାକୁର ତୁମକୁ ଦେଲେ ବୋଲି। ଠାକୁର ନାଁରେ ଦାନ ଧର୍ମ ଦେଉଛ, ତାଙ୍କ ମନ୍ଦିରମାନଙ୍କରେ ସେମିତି ଦେବ, ଜାଣିପାରିବ ଠାକୁର ଦେଉଛନ୍ତି ବୋଲି। କିଛି ଲୋକ ବାପର ସମ୍ପତ୍ତି ଓ ଶାଶୁଘର ସମ୍ପତ୍ତିକୁ ବିକ୍ରି କରି ଧନ ଆଣି କହିଲେ କ'ଣ ନା ଆମ ମାଲିକ ଆମକୁ ଦେଉଛି, କିନ୍ତୁ ସେ ଧନ ବ୍ଲାକମେଲ୍ ଧନ ବୋଲି ଜାଣିପାରୁନାହାନ୍ତି। ଅନେକ ଲୋକ ଚୋରା ଧନରେ ଧନୀ ହେଉଛନ୍ତି, କିଛି ଚୋରି କରି ଧନୀ ହେଉଛନ୍ତି, କ'ଣ ନା ଆମକୁ ଠାକୁର ଦେଉଛନ୍ତି। ଯିଏ ଭିକ୍ଷା କରିକି ଧନ ରଖିଛି, କ'ଣ ନା ଆମକୁ ମାଲିକ ଦେଉଛି। କିଏ ମିଛ କହିକି ଲାଞ୍ଚ ଆଣିକି ଧନ ରଖିଲେ, କ'ଣ ନା ମାଲିକ ଆମକୁ ଦେଉଛି। କିଏ ଦେହ ବ୍ୟବସାୟ କରି ଧନ ରଖିଛି, କହୁଛି କ'ଣ ନା ଆମକୁ ଉପର ମାଲିକ ଦେଉଛି। କେଉଁଠି ପୁଅକୁ ବିକ୍ରି କରି ବା ଶ୍ୱଶୁର ଘରୁ ଯୌତୁକ ଆଣି ଧନ ରଖିଛି, କହୁଛି କ'ଣ ନା ଆମକୁ ମାଲିକ ଦେଇଛି। କିଏ ଘର ଭଡ଼ା ଦୋକାନ ଭଡ଼ା ଦେଇ ଟଙ୍କା କମାଉଛି, କହୁଛନ୍ତି କ'ଣ ନା ଧନ ମାଲିକ ଦେଉଛି। କିଏ ସୁଧିଆ ଲଗାଇ ଧନ କମାଉଛି, କହୁଛନ୍ତି କ'ଣ ନା ଧନ ଆମକୁ ମାଲିକ ଦେଇଛି। କିଛି ଲୋକ ଜୋର ଜବରଦସ୍ତ ସାର ଔଷଧ ପକାଇ ଧାନ ଅମଳ କରୁଛନ୍ତି, କ'ଣ ନା ଆମକୁ ଉପର ମାଲିକ ଦେଉଛି। ନିଜ ନିଜର କର୍ମ ଧର୍ମକୁ ଚେକିଂ କର ଓ ବଦଳାଅ। ଅସତ୍ୟରେ କିମ୍ବା କୁପଥରେ ଥିଲେ ଓହରି ଆସ। ବସୁଦିଆ ପାଖରେ ଓ ପବନ ଦେବତାଙ୍କ ପାଖରେ ବିଚାର ହେବ, ଆଉ ମଣିଷ ଜନ୍ମ ତୁମକୁ ମିଳିବ ନାହିଁ। କର୍ମ କରିବ ଗୋଟିଏ, ଫଳ ପାଇବ ଗୋଟିଏ ପ୍ରକାର, କେମିତି ହେବ? କେଉଁ ରୋଗ ତୁମକୁ ହେଉଛି ତାକୁ ଡକ୍ଟର ଜାଣିଛନ୍ତି। କିଏ କେଉଁଭଳି ଧନ କମାଇଛି ତାକୁ କିଛିଟା ତୁମ ଗ୍ରାମବାସୀ ଜାଣିଛନ୍ତି ଓ ସାଧୁଙ୍କ ଲେଖାରୁ ମଧ୍ୟ ଜଣାପଡ଼ିବ। ବିନା ପାରିଶ୍ରମିକ ଧନ ଅପବ୍ୟୟରେ ଉପରବାଲା ସୂର୍ଯ୍ୟ ଦେବତା ତୁମକୁ ଆଲୋକ ଯୋଗାଉଛନ୍ତି। ଇନ୍ଦ୍ର ଦେବତା ବିନା ଧନରେ ପାଣି ଯୋଗାଉଛନ୍ତି। ପବନ ଦେବତା ସେହିଭଳି ବିନା ପଇସାରେ ପବନ ଯୋଗାଉଛନ୍ତି। ବିନା ସର୍ତ୍ତରେ ବିନା ପଇସାରେ ବସୁଧା ମାତା ତୁମକୁ ସବୁକିଛି ଦେଉଛନ୍ତି। ଔଷଧ, ଖାଦ୍ୟ, ରହିବା ପାଇଁ ଘର ଇତ୍ୟାଦି ତା ଦେହରୁ ଦେଉଛି। ଗଙ୍ଗା ମାତା ତୁମକୁ ବିନା ପଇସାରେ ଶୌଚ ପବିତ୍ର ହେବା ପାଇଁ ପାଣି ଯୋଗାଉଛନ୍ତି। ସମସ୍ତେ ହେଉଛନ୍ତି ଉପରବାଲା। ଏମାନଙ୍କୁ ତୁମେ ଭୁଲି ଯାଇ ଆଉ ଯେଉଁମାନଙ୍କୁ ପୂଜା କରୁଛ, ତୁମେ ତାଙ୍କଠାରୁ କ'ଣ ପାଉଛ ତୁମେ ଜାଣିଥିବ। ଯଦି ପ୍ରକୃତ ଉପରବାଲାକୁ ଛାଡ଼ି ଯେଉଁ ସାଧୁ ଓ ଦେବାଦେବୀ ଭାବି ପୂଜା କରୁଛ, ତେବେ କର ମନା ନାହିଁ। ମାତ୍ର ପ୍ରକୃତ ଉପରବାଲାକୁ ଛାଡ଼ି ପବନ ଦେବତା, ଇନ୍ଦ୍ର ଦେବତା, ଗଙ୍ଗା ମାତା, ବସୁଧିଆ ମାତା ଏମାନଙ୍କୁ ଛାଡ଼ି 4 ମାସ ପୂଜା କରି ଦେଖ ତୁମେ କ'ଣ ପାଉଛ। ଏମାନଙ୍କୁ ଛାଡ଼ି ଚଳପ୍ରଚଳ ହୁଅ, ଅର୍ଥ ଅନେକ ରହିଲା। ଏହାର ଅର୍ଥ ଜନସମାଜ ବିଚାର କରିବେ। ତାଇ ଦେବା ଦେବୀ ତୁମକୁ ପାଳିଲେ, ତାଙ୍କୁ ତୁମେ ଭୁଲିଗଲ। ଅସ୍ଥାୟୀ ଦେବଙ୍କ ପୂଜାରେ ମାତିକି ଧନ ଅପବ୍ୟୟ କଲ। ଧନ ଅପବ୍ୟୟ କଲ ରେ ମାନସ, ଧନ ଅପବ୍ୟୟ କଲ। ଧନ ଅପବ୍ୟୟ କଲ ରେ ମାନସ, ଧନ ଅପବ୍ୟୟ କଲ।
असत्य उपाये धन कमाईकी देवतांक दोष देल निरीह लोकंक धन सबु खाई अकाले दिन काटिल अकाले दिन काटिल रे मानस अकाले दिन काटिल अकाले दिन काटिल रे मानस अकाले दिन काटिल। अबाटकु जति जाइअछ बाबू सुपथकु फेरि आस सुदर्शन पाद सेवा करी बाबू आनंदरे कर बास आनंदरे कर बास रे मानस आनंदरे कर बास आनंदरे कर रे मानस आनंदरे कर बास। गोटे ग्राम पंचायत रे जदि 5-7 जन चोरी करती से जो ग्रामरू चोरी करती धरा न पड़ा पर्यंत से ग्रामवासी केते शांति रहती। जदि चाषी मानकर फसल को से ग्रामर 4-5 जन घरकर गाई गोरु छेली मेढ़ा जदि बारंबार खाईदिए चाषी सेमानक उपरे खुशी हेब ना किछि पदक्षेप नेब। चाषी तांको उपरे रागिबे ना ग्रामवासी उपरे रागिबे। किछि चाषी पनीपरिया चाष करिथिबे जदि मांकड़ और षंड बारंबार खाइबे से ताकू घौड़ाई बाड़ेबे ना खांतु बोली छाड़ीदेवे। ग्राम रे पुराण देवता को फूल चोरी करी आनी जो माने पूजा करी भोग करी खाती किंबा छेली मेढ़ा पशुपक्षी मारी खाती सेमानक उपरे वसुधा माता रागिबे ना शांति हेबे। गंगा माता देहरे जो माछ माने थांती जल को परिष्कार करने को ताकू लोक माने धरी आनी खाईदेले गंगा देवी सेमानक उपरे शांति हेबे ना अशांति हेबे। वसुधा और गंगा माता अशांति हेले पृथ्वी सारा अशांति। जड़े बजार रे मर्डर हैला जड़े ताकू मर्डर कला जहाँ द्वारा कर्फ्यू होईगला जड़े दोष कला समस्ते भोगिले। से भली ये माने करिवे वसुदेव माता गंगा माता और स्थायी देवादेवी रागिबा द्वारा पृथ्वी सारा कष्ट सहिबे बा भोगिबे। यह दोष कार मालिकार साधु शिष्य शिष्या और भक्त मानकर काम हला दुख कष्ट भोक शोष सही सूर्य देवता गंगा माता वसुधा माता पवन देवता इंद्र देवता अग्नि देवता मूर्ति तैयारी करी आहुति और पूजा माध्यम शरणापन्न होई प्रार्थना द्वारा जनाती देश किछि सुरक्षित रहिबो। 10 प्रकार ऊर्ध्व अर्थ रहिला। नीति अनीति देखि सूर्य देवता जदि प्रबल रागी जाती तांकु मनुष्य केही किछि करि पारंती नाही। बादल ताकु घोड़ाई दे सांत्वना दियंती। जदि अग्नि देवता रागी की जाली दिए ताकु इंद्र देवता गंगा देवଙ୍କ पानी बा जल द्वारा से शांति हेबे। इंद्र देवता जदि गोटे स्थान रे जोर रे बर्षुथिब ताकू पवन देवता चाहिए सांत्वना दे पारिबो। पवन देवता जदि रागंती ताकू केही शांति करि पारंती नाही। पूजा माध्यम रे ओ साधु मानक माध्यम रे से शांति होई पारंती। गंगा देवी जदि रागी जाए बन्या कराए वसुदेव जदि रागी जाई बारंबार भूमिकंप करे ताकू केही सांत्वना दे पारंती नाही। भक्त माने ओ साधु माने पूजा विधि करी शांति कराई थांती। साधु मानकु जदि रगाई दियंती कि चिड़ाई दियंती तेब से माने सबु लेखा माध्यम रे काहाकू छाड़ती नाही। समस्तक कर्म अकर्म चिन्हट कर दियंती। केउ कर्म द्वारा किए नष्ट होउची अर्थ अनेक रहिला एहार अर्थ जनसमाज पूरण करिवे। सूर्य देव जदि रागिबे मेघ बादल बुझाइबे मेघ बादल बुझाइबे मेघ बादल बुझाइबे
ଦେବ ଯଦି ରାଗିବେ ଗଙ୍ଗା ଦେବୀ ଯେ ବୁଝାଇବେ ଗଙ୍ଗା ଦେବୀ ଯେ ବୁଝାଇବେ ଗଙ୍ଗା ଦେବୀ ଯେ ବୁଝାଇବେ ଇନ୍ଦ୍ର ଦେବ ଯଦି ରାଗିବେ ପବନ ଦେବ ବୁଝାଇବେ ପବନ ଦେବ ବୁଝାଇବେ ପବନ ଦେବ ବୁଝାଇବେ ଯଦି ପବନ ରାଗି ଯିବେ ବାଡ଼େଇ କଚାଡ଼ି ମାରିବେ ବାଡ଼େଇ କଚାଡ଼ି ମାରିବେ ବାଡ଼େଇ କଚାଡ଼ି ମାରିବେ ଯଦି ଗଙ୍ଗା ଦେବୀ ରାଗିବେ ବୁଡ଼ାଇ ଭସାଇ ମାରିବେ ବୁଡ଼ାଇ ଭସାଇ ମାରିବେ ବୁଡ଼ାଇ ଭସାଇ ମାରିବେ ବସୁଧା ମାତା ରାଗି ଗଲେ ଭୂମିକମ୍ପ କରି ମାରିଲେ ଭୂମିକମ୍ପ କରି ମାରିଲେ ଭୂମିକମ୍ପ କରି ମାରିଲେ ସାଧୁ ସନ୍ତ ଭକତ ମିଶି ପୂଜା କଲେ ହେବେ ଶାନ୍ତି ପୂଜା କଲେ ହେବେ ଶାନ୍ତି ପୂଜା କଲେ ହେବେ ଶାନ୍ତି ପଚା ଦୁର୍ଗନ୍ଧକୁ ଫିନାଇନ୍ ପକାଇଲେ ଶତକଡ଼ା 75 ଦୁର୍ଗନ୍ଧ ଦୂର ହୋଇଯାଏ। ଖାରଦ୍ୱାରା ବସ୍ତ୍ରରେ ଥିବା ମଳି ଶତକଡ଼ା 95% ଦୂର ହୋଇଯାଏ। ମାଳିକାର ସାଧୁମାନେ ବାବା କଳ୍କୀ ସୁଦର୍ଶନ ଓ ଯୋଗମାୟା ଗୀତା ଦେବୀଙ୍କ ଲେଖା ଦେଶର ଅନେକ ପ୍ରକାର କୁକର୍ମକୁ ଖଣ୍ଡନ କରିଦିଏ। ଜନସମାଜ କ୍ଷମତା ବଳରେ ନିଜକୁ ନିଜେ ଶ୍ରେଷ୍ଠ ବୋଲାଉଛନ୍ତି। ଟିକେ ଭଲ ଭାବରେ ଚିନ୍ତା କରିବା ଉଚିତ, ଠିକ୍ କରୁଛ ନା ଭୁଲ କରୁଛ। କେତୋଟି ଉଦାହରଣ ମାଧ୍ୟମରେ ଜଣାଇ ଦିଆଗଲା। କୁପଥକୁ ଯିବାକୁ ହେଲେ ଗୁରୁ ଦରକାର ନାହିଁ, ସୁପଥକୁ ଯିବାକୁ ହେଲେ ଗୁରୁ ଦରକାର। ଦେଶରେ ଯେତେ ସବୁ ବୃକ୍ଷଲତା ଅଛି ତାଙ୍କର ନାମ ଅଲଗା, ଗୁଣ ଅଲଗା ଓ କର୍ମ ଅଲଗା। ଯେତେ ପ୍ରକାର ଲୋକ ଅଛନ୍ତି ସମସ୍ତଙ୍କର ନାଁ ଅଲଗା ଏବଂ ଗୁଣ ଓ କର୍ମ ମଧ୍ୟ ଅଲଗା। ଦେଶରେ ଯେତେ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି ତାଙ୍କର ଗୁଣ ଅଲଗା, କର୍ମ ଅଲଗା ଓ ନାଁ ମଧ୍ୟ ଅଲଗା। କିଛି ସତ୍ୟାସତ୍ୟ ଲେଖି ଜଣାଇବାରୁ କିଛି ଲୋକମାନେ ମାଳିକା ସହିତ ଦ୍ୱନ୍ଦ୍ୱ ବିବାଦ କରୁଛନ୍ତି। ଯେତେ ବୁଝାଇଲେ ବୁଝୁନାହାନ୍ତି। ବାବା କଳ୍କୀ ସୁଦର୍ଶନ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ଅନାଦି ବିଷ୍ଣୁଙ୍କ ସଂହିତା 1537 ମସିହା ଲେଖାଯାଇଛି। ଗୋଟିଏ ପଦ 28 ପୃଷ୍ଠାରେ। ଗୃହ ଭକ୍ତଙ୍କୁ ଦେଲେ ଭକ୍ତି, ସ୍ତ୍ରୀ ପୁରୁଷ ସେ ବିଛନ୍ତି, ସ୍ତ୍ରୀ ପୁରୁଷ ସେ ବିଛନ୍ତି, ସ୍ତ୍ରୀ ପୁରୁଷ ସେ ବିଛନ୍ତି। ନିଷ୍କାମ ଚାରି ମାର୍ଗ ଭଜି, ଏକକ ମାର୍ଗରେ ବିରାଜି, ଏକକ ମାର୍ଗରେ ବିରାଜି, ଏକକ ମାର୍ଗରେ ବିରାଜି। କଳିରେ ସତ୍ୟ ଧର୍ମ ଉଦେ, ବ୍ରହ୍ମାଣ୍ଡ ପାପ ଭାରା ଛେଦେ, ବ୍ରହ୍ମାଣ୍ଡ ପାପ ଭାରା ଛେଦେ, ବ୍ରହ୍ମାଣ୍ଡ ପାପ ଭାରା ଛେଦେ। ସେ ପିଣ୍ଡ ବ୍ରହ୍ମାଣ୍ଡ କରତା, ସକଳ ଜୀବ ପିତା ମାତା, ସକଳ ଜୀବ ପିତା ମାତା।
ପିତା ମାତା। ଦୟାଳୁ ପୁରୁଷ ମୁରାରୀ କୋଟି ବ୍ରହ୍ମାଣ୍ଡ ଅଧିକାରୀ। କୋଟି ବ୍ରହ୍ମାଣ୍ଡ ଅଧିକାରୀ। କୋଟି ବ୍ରହ୍ମାଣ୍ଡ ଅଧିକାରୀ। ସେ ପ୍ରଭୁ ବୈଷ୍ଣବ ବେଶରେ ପ୍ରକାଶିଛନ୍ତି ମର୍ତ୍ତ୍ୟପୁରେ। ପ୍ରକାଶିଛନ୍ତି ମର୍ତ୍ତ୍ୟପୁରେ। ପ୍ରକାଶିଛନ୍ତି ମର୍ତ୍ତ୍ୟପୁରେ। ଦେବାଦେବୀଙ୍କୁ କଲେ କାଟ ସତ୍ୟରେ ସମ୍ପାଦିଲେ ଘଟ। ସତ୍ୟରେ ସମ୍ପାଦିଲେ ଘଟ। ସତ୍ୟରେ ସମ୍ପାଦିଲେ ଘଟ। ଅର୍ଥ ସମାଜରେ ଯେଉଁ ଧର୍ମ ବିବାଦ ଚାଲିଛି ତାକୁ ସମୀକ୍ଷା କରି ଦେବାଦେବୀଙ୍କ କାର୍ଯ୍ୟ କ'ଣ, ଧର୍ମର କାର୍ଯ୍ୟ କ'ଣ ଓ ସାଧୁସନ୍ତଙ୍କ କାର୍ଯ୍ୟ କ'ଣ ସବୁ ଲିପିବଦ୍ଧ କରି ସମାଜକୁ ଜଣାଇଦେଲେ। କେଉଁ ଠାକୁର ଠାକୁରାଣୀଙ୍କ କେଉଁ ଦାୟିତ୍ୱ, ସମାଜ ଦାୟିତ୍ୱରେ କେଉଁମାନେ ଅଛନ୍ତି, ସେମାନଙ୍କର କାମ କ'ଣ ସବୁ ଲେଖା ମାଧ୍ୟମରେ ଜଣାଇ ଥୋଇ ଦେଇଗଲେ। ପ୍ରତ୍ୟେକ ମଠ ମନ୍ଦିର ସାଧୁସନ୍ଥ ସବୁକୁ ସର୍ଭେ କରାଯାଇ ଚିହ୍ନଟ କରାଯାଇଛି। ମାତ୍ର ଶତକଡ଼ା 30 ଆଉ ଯେଉଁ ଶତକଡ଼ା 70 ରହିଲା ତାକୁ ଜନସମାଜ ପୂରଣ କରିବେ। କାହାକୁ ଆକ୍ଷେପ କରି କିମ୍ବା କାହା ବିରୁଦ୍ଧରେ ଲେଖାଗଲା ନାହିଁ କି କୁହାଗଲା ନାହିଁ। ଯାହା ଦେଖିଲେ ତାହା ଲେଖା ମାଧ୍ୟମରେ ଜଣାଇଲେ ବା କ୍ୟାସେଟ୍ ମାଧ୍ୟମରେ ଜଣାଇଲେ। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବ। ଯିଏ ବୁଝିଛି ସେ ବୁଝାଇବ। ନିଜେ ନିଜର ତ୍ରୁଟି ଥିଲେ ସଂଶୋଧନ କରିବାକୁ ଚେଷ୍ଟା କରିବ। ଲୋକମାନେ ସାମାନ୍ୟ କଥାରେ କହୁଛନ୍ତି ଆମର ପରମ୍ପରା ଅଛି ନା, ଆଉ ଆମେ ପରମ୍ପରାକୁ ନେଇ ଚଳିବୁ, ପରମ୍ପରାରେ ଖାଇ ଆସିଛୁ, ଯେକୌଣସି କାର୍ଯ୍ୟ କରୁଛନ୍ତି ଆମେ ପରମ୍ପରାରୁ କରିଆସୁଛୁ ବୋଲି କହୁଛନ୍ତି। ଆମ ବାପ ଅଜା ସମୟରୁ ଆମେ ଚଳି ଆସୁଛୁ ଏବଂ ଯେକୌଣସି କାର୍ଯ୍ୟ କରିଆସୁଛୁ ତାହା ହେଉଛି ଆମର ପରମ୍ପରା। ଏହା ବିଧିର ବିଧାନ ନା ମନମୁଖୀ ଏବଂ କାହାଠାରୁ ଏସବୁ ପରମ୍ପରା ଆରମ୍ଭ ହୋଇଛି ସେ କଥା ଟିକେ ଜନସମାଜ ଚିନ୍ତା କର ଏବଂ କାହାର ବୁଦ୍ଧିରେ ଏସବୁ କାର୍ଯ୍ୟ କରୁଛ ତାହାକୁ ଚିନ୍ତା କର। ଏସବୁ ସୃଷ୍ଟି ଆରମ୍ଭରୁ ହେଉଛି ନା ସୃଷ୍ଟି ଆରମ୍ଭରୁ ଥିଲା? ଏସବୁ ସୃଷ୍ଟି ହେଉଛି କିଛି ଲୋକ କହୁଛନ୍ତି ଓ ବିବାହରେ ମାଛ ମାଂସ ନହେଲେ ହେବନି, ମୂର୍ତ୍ତିକିଆରେ ମାଛ ନହେଲେ କାୟା ଅପବିତ୍ର ହେବ। ଶିବଙ୍କୁ ଭଗବାନ ଭାବି ପୂଜା କରୁଛ, ସେ ତ ପୁଣି ପାର୍ବତୀଙ୍କୁ ବିବାହ ହୋଇଥିବେ। ତାଙ୍କ ବିବାହରୁ ମାଛ ଘାଣ୍ଟିଆ ହୋଇଥିଲା ନା ଚିକେନ ମଟନ ହୋଇଥିଲା? ଶିବ ନିଶା ଖାଏ, ବିବାହର ମାନଙ୍କରେ ମଦ ଖାଇ ବରଯାତ୍ରୀ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ଏମାନେ ଶିବଙ୍କ ରକ୍ତ ବୋଲି। କୃଷ୍ଣଙ୍କ ବିବାହରେ କ'ଣ ହୋଇଥିଲା, ମାଛ ଘାଣ୍ଟିଆ ନା ମାଂସ? ଯେହେତୁ ଲକ୍ଷ୍ମୀ ସମୁଦ୍ରରେ ଥିଲେ ତାଙ୍କ ବିବାହରେ ପ୍ରବଳ ମାଛ ହୋଇଥିବ। ଲୋକମାନେ କହୁଛନ୍ତି ଜଗନ୍ନାଥ ଆମେ ପୂଜା କରୁଛୁ, କିଏ ଲକ୍ଷ୍ମୀଙ୍କୁ ପୂଜା କରୁଛୁ ବୋଲି କହୁଛନ୍ତି। ତାଙ୍କ ଭକ୍ତ ହୋଇ ପୁଣି ମାଛ ମାଂସ ଖାଉଛ ଓ ବିବାହରେ ଆଦିରେ ମାଛ ମାଂସ କରୁଛ ଏବଂ ଏ କେଉଁ ଭଳିଆ ଭକ୍ତରେ ତୁମେ ଯିବ? ରାମଚନ୍ଦ୍ର ମୃଗମାରି ମାଂସ ଖାଇଥିଲେ। ଯେତେ ମାଂସ ଓ ମାଛ ଦେଶ ସାରା ଖାଉଛନ୍ତି ସେମାନେ ସବୁ ରାମଚନ୍ଦ୍ରଙ୍କ ଅଂଶୀଦାର। ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ, ହନୁମାନ କାହିଁକି ମାଛ ଓ ମାଂସ ଖାଏ ନା? ଯେତକ ଆମିଷ ଖିଆ ବା ମାଛ ମାଂସ ଖିଆ ସବୁ ରାମଚନ୍ଦ୍ର ପାଖରୁ ସୃଷ୍ଟି ହୋଇଛି, ଅର୍ଥାତ୍ ରାମଚନ୍ଦ୍ରଙ୍କ ହେଲା ଏହା ପରମ୍ପରା। ରାମଚନ୍ଦ୍ର ତାଙ୍କ ନିଜର ସ୍ତ୍ରୀ ପାଇଁ ଧନୁଷରରେ ଲଙ୍କା ବିଲଙ୍କା ମାରିକି ଧ୍ୱଂସ କରିଦେଇଥିଲେ। ଏବେ ଦେଶକୁ ରକ୍ଷା କରିବା ପାଇଁ ବନ୍ଧୁକ ମୁନରେ ମାରିକି ଧ୍ୱଂସ କରୁଛନ୍ତି। ଏସବୁ ରାମଚନ୍ଦ୍ରଙ୍କ ଅଂଶ। ଏବେ ସମାଜରେ ଭାଇ ଭାଇଠାରୁ ଉପକାର ପାଇଲେ ମଧ୍ୟ ତାଙ୍କୁ ହଇରାଣ କରୁଛନ୍ତି। ଏହା ରାମଙ୍କଠାରୁ ସୃଷ୍ଟି ବା ରାମଚନ୍ଦ୍ରଙ୍କ ଗୁଣର ପରମ୍ପରା। ରାମ ଲକ୍ଷ୍ମଣ ଏତେ ଉପକାର ପାଇଲେ ସୁଦ୍ଧା
ତାଙ୍କୁ ତ୍ୟାଗ କରିଦେଇଥିଲେ। ସମାଜରେ ଯେତେ ସବୁ ସ୍ତ୍ରୀ ଲୋକମାନଙ୍କୁ ସନ୍ଦେହ କରି ବିଦା କରିଦେଉଛନ୍ତି ତାହା ରାମଙ୍କଠାରୁ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର ସୀତାଙ୍କୁ ସନ୍ଦେହ କରି ସେ ଗର୍ଭବତୀ ଥିବା ଜାଣି ମଧ୍ୟ ତାଙ୍କୁ ତ୍ୟାଗ କରିଦେଇଥିଲେ। ଦେଶରେ ଏସବୁ କାର୍ଯ୍ୟ ରାମଚନ୍ଦ୍ରଠାରୁ ଆରମ୍ଭ ହୋଇଛି ବୋଲି ଜାଣିବ। ଯେତେ ସବୁ ବାପା ପୁଅରେ ମାଡ଼ଗୋଳ ଓ ମର୍ଡ଼ର ଆଦି ଚାଲିଛି ଏହା ରାମଚନ୍ଦ୍ରଠାରୁ ସୃଷ୍ଟି ହୋଇଛି। ସମାଜକୁ ତା'ର ପ୍ରଭାବ ପଡ଼ିଛି। ରାମଚନ୍ଦ୍ର ଓ ଲବକୁଶ ମାଡ଼ଗୋଳ ହୋଇଥିଲେ। ଏ ଶିକ୍ଷାଟା ରାମଚନ୍ଦ୍ରଠାରୁ ଆରମ୍ଭ। ଯେତେକ ବାପ ପୁଅରେ ମାଡ଼ଗୋଳ ହେଉଛି ଏ ଶିକ୍ଷା ରାମଚନ୍ଦ୍ରଠାରୁ ହୋଇଛି। ଅର୍ଥାତ୍ ରାମଚନ୍ଦ୍ର ଅଂଶୀଦାର ନହେଲେ ସବୁ ବାପ ପୁଅ ମାଡ଼ଗୋଳ ହୁଅନ୍ତି ନାହିଁ। ସୀତା ଯେମିତି ମୃଗକୁ ଦେଖିକି ଲୋଭ କରିଥିଲା, ଏବେ ସେମିତି କିଛି ସ୍ତ୍ରୀ ଲୋକ ପଶୁକୁ ପାଳିବାକୁ ଓ ମାରି ଖାଇବାକୁ ଲୋଭ କରୁଛନ୍ତି। ଏସବୁ ସୀତାଙ୍କ ପାଖରୁ ପରମ୍ପରା ସୃଷ୍ଟି। ଏବେ ଲୋକମାନେ କିଏ ନଦୀ ପଠାକୁ, କିଏ ରାସ୍ତା କଡ଼ରୁ, କିଏ ବଣ ଉଦାମୂଳରୁ ପାଇ ଆଣି ପାଳୁଛନ୍ତି। ତାଙ୍କର ପରମ୍ପରା ଆରମ୍ଭ ହୋଇଛି ସୀତାଙ୍କଠାରୁ। ସୀତାଙ୍କୁ ଜନକ ଋଷି ବିଲରୁ ପାଇକି ନେଇ ପାଳିଥିଲେ। ଏବେ ଯେଉଁ କଣ୍ଟ୍ରାକ୍ଟରମାନେ ରାସ୍ତା, ନଦୀବନ୍ଧ ଓ ପୋଲ ଆଦି ତିଆରି କରୁଛନ୍ତି ତାହାର ପରମ୍ପରା ସୃଷ୍ଟି ହୋଇଛି ହନୁମାନ ଓ ନଳଙ୍କ ପାଖରୁ। ଲୋକମାନେ ଦୁଷ୍ଟ ଦେଖାଇଲେ ଯେମିତି ପୋଲିସମାନେ ବାଡ଼େଇକି ସାବାଡ଼ କରୁଛନ୍ତି, ହନୁମାନ ସେମିତି ଲଙ୍କାରେ ଅକ୍ଷୟ ଜାମ୍ବାବଳୀକୁ ବାଡ଼େଇକି ସାବାଡ଼ କରୁଥିଲେ। ହନୁମାନଙ୍କ ପାଖରୁ ଏସବୁ ସୃଷ୍ଟି ହୋଇଛି। ହନୁମାନ ଯେମିତି ଉଡ଼ିକି 7 ସମୁଦ୍ର ପାରି ହୋଇ ଯାଇ ସୀତାଙ୍କୁ ଠାବ କରିଥିଲା, ଏବେ ସେମିତି ଉଡ଼ାଜାହାଜରେ, ଟ୍ରେନରେ ଯାଇକି ଠାବ କରୁଛନ୍ତି। ଏହା ହନୁମାନଙ୍କର ପରମ୍ପରା। ରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କ ଭକ୍ତ କାହାରିକୁ ଖାତିର କରିବେ ନାହିଁ। ରାମଚନ୍ଦ୍ର ଭକ୍ତ ପଛେ ମରିଯିବେ, ରାମଚନ୍ଦ୍ରଙ୍କ ଭଳି ଆତ୍ମହତ୍ୟା କରି ମାତ୍ର କାହାରିକୁ ଖାତିର କରିବେ ନାହିଁ। ରାମଙ୍କର ଅସଲ କର୍ମ ଗୁଣକୁ ନ ଜାଣିକି ଛନ୍ଦି ବାନ୍ଧିକି ଲେଖି ଦେଇ ପ୍ରବଚନ ଦେବା ଓ ପୁରାଣ କରି ଗାଇବା କେତେ ଦୂର ଗ୍ରହଣୀୟ? ରାମଚନ୍ଦ୍ରକୁ ଭଗବାନ ଓ ଅନ୍ୟତମ ଅବତାରୀ ବୋଲି କହିବା କେତେ ଦୂର ଠିକ୍? ସମାଜରେ କୁପ୍ରଭାବ ପଡ଼ୁଛି, ଧର୍ମ ଉପରେ ଆଞ୍ଚ ଆସୁଛି। ସେ ସମୟରେ ସରଳ ବିଶ୍ୱାସୀ ଲୋକମାନେ ଥିଲେ। ଏବେ ସବୁ ସାର୍ଥକ ପ୍ରତ୍ୟେକ ପ୍ରମାଣର ଆବଶ୍ୟକ ରହିଛି। ଆଜିର ମଣିଷ ପରମ୍ପରା କହି କୁକର୍ମ ସବୁ କରନ୍ତି। ପୁରାଣ ଦେବଙ୍କ ଗୁଣ କର୍ମ ସବୁ ପରମ୍ପରା କହୁଛନ୍ତି। ପରମ୍ପରା କହୁଛନ୍ତି ରେ ମାନସ, ପରମ୍ପରା କହୁଛନ୍ତି। ପରମ୍ପରା କହୁଛନ୍ତି ରେ ମାନସ, ପରମ୍ପରା କହୁଛନ୍ତି। ଶିବ ଖାଇଥିଲେ ଗଞ୍ଜେଇର ନିଶା, ତାଙ୍କ ଭକ୍ତ ତାହା କଲେ। ରାମଚନ୍ଦ୍ର ମୃଗ ମାରିଥିଲେ ବୋଲି ଏମାନେ ଆସି ଖାଇଲେ। ଏମାନେ ଆସି ଖାଇଲେ ରେ ମାନସ, ଏମାନେ ଆସି ଖାଇଲେ। ଏମାନେ ଆସି ଖାଇଲେ ରେ ମାନସ, ଏମାନେ ଆସି ଖାଇଲେ। ବାପ ପୁଅ କଳି ରାମ ଠାରୁ ସୃଷ୍ଟି, ଏକଥା ଯିଏ ବୁଝିଛି। ତାଙ୍କ ଅଂଶୀଦାର ବାପ ପୁଅ ହୋଇ ମାଡ଼ଗୋଳ ହେଉଛନ୍ତି। ମାଡ଼ଗୋଳ ହେଉଛନ୍ତି ରେ ମାନସ, ମାଡ଼ଗୋଳ ହେଉଛନ୍ତି। ମାଡ଼ଗୋଳ ହେଉଛନ୍ତି ରେ ମାନସ, ମାଡ଼ଗୋଳ ହେଉଛନ୍ତି। ଦୋଳ ପୂର୍ଣ୍ଣିମାରେ ଜାଗା ଜାଗା ଦୋଳ ମେଲଣ ହେଉଛି। ଯେମିତି ଗଜଲକ୍ଷ୍ମୀ ମେଲଣରେ ସବୁ ପ୍ରକାର ଠାକୁର ହୋଇ ଭୋଗ ଖାଉଛନ୍ତି, ବିଭିନ୍ନ ମେଲଣ ହେଉଛି। ଏବେ ଯେଉଁ ଦୋଳ ମେଲଣ ହେଉଛି ତାକୁ ସର୍ଭେ କରାଯାଇ ଦେଖାଗଲା ରାଧାକୃଷ୍ଣ ବା ମାଇଁ ଭଣଜାଙ୍କର ମିଳନ ହୋଇଥିଲା ବୋଲି ଦୋଳ ମେଲଣ କରି ହୋଲି ଖେଳୁଛନ୍ତି। ତାଙ୍କର ଆମ୍ବ ତୋଟାରେ ଲୁଚିକି ପ୍ରଥମ ଭେଟ ବା ମିଳନ ହୋଇଥିବାରୁ ଆମ୍ବ ଗୋଟିଏ ତୋଳି ଆଣି ମେଢ଼ମାନଙ୍କରେ ଟଙ୍ଗାଉଛନ୍ତି। ନଡ଼ିଆ ନ ଟାଙ୍ଗି ଆମ୍ବ କାହିଁକି ଟଙ୍ଗା ହେଲା? ଏବେ ଯେଉଁ ଦେଖିବାକୁ ମିଳୁଛି
ମାଇଁ ଭଣଜା ମାମୁଁ ଭାଣିଜୀ ରାଜି ରୁଜାରେ ପଳାଇ ଯାଉଛନ୍ତି, ଏସବୁ ରାଧାକୃଷ୍ଣଙ୍କର ଅଂଶ ବା ରାଧାକୃଷ୍ଣଙ୍କ ଠାରୁ ପରମ୍ପରା ଆରମ୍ଭ ହୋଇଛି। ଯେଉଁମାନେ ରଙ୍ଗ କିମ୍ବା ଅଭିର ଖେଳୁଛନ୍ତି ସେମାନେ ସବୁ ମାଇଁ ଭଣଜା ବା ରାଧାକୃଷ୍ଣଙ୍କର ଅଂଶ। ଯେଉଁଭଳିଆ ପାଠ ପଢ଼ିଥିବେ ସେଇଭଳିଆ ପରୀକ୍ଷା ଦେଉଛନ୍ତି। ତାଙ୍କରି ଅଂଶ ନ ହୋଇଥିଲେ ମେଲଣ ଦେଖି ଯିବେନି କି ଭୋଗ ଖାଇବେନି। କୃଷ୍ଣ ଯେମିତି ନିଜ ସ୍ତ୍ରୀ ରୁକ୍ମଣୀକୁ ଛାଡ଼ିକି ନିଜ ମାଇଁକି ନେଇ ପଳାଇ ପୂଜା ପାଉଛନ୍ତି, ଏବେ ସବୁ ଯେତେ ନିଜ ସ୍ତ୍ରୀକୁ ଛାଡ଼ି ପର ସ୍ତ୍ରୀମାନଙ୍କ ସହିତ ପଳାଇ ଯାଉଛନ୍ତି ସେସବୁ କୃଷ୍ଣ ରାଧାଙ୍କ ଠାରୁ ସୃଷ୍ଟି। ତାଙ୍କରି ଅଂଶୀଦାର ସେମାନେ। ସମାଜରେ ଯେତେ ସବୁ ଅର୍ଦ୍ଧଲଗ୍ନ ଚଳଚ୍ଚିତ୍ର ଫଟୋ ଦେଖିବାକୁ ମିଳୁଛି ତାହା ସବୁ କୃଷ୍ଣଙ୍କ ଠାରୁ ପରମ୍ପରା ସୃଷ୍ଟି। କାରଣ ସେ ଗୋପୀମାନଙ୍କ ବସ୍ତ୍ର ଲୁଚାଇ ଗୋପୀମାନଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଥିଲେ। କୃଷ୍ଣଙ୍କର ଏସବୁ ଗୁଣ ଦେଖି ତାଙ୍କର ପୁଅ ପ୍ରଦ୍ୟୁମ୍ନ ବାରଣ କରିବାରୁ କୃଷ୍ଣ କ୍ରୋଧାନ୍ୱିତ ହୋଇ ଚକ୍ରରେ ତାଙ୍କର ବେକକୁ କାଟି ଦେଇଥିଲେ। ଏବେ ସବୁ ଯେଉଁଠି ବାପ ପୁଅକୁ ମର୍ଡର କରୁଛନ୍ତି ସେସବୁ କୃଷ୍ଣଙ୍କ ପାଖରୁ ଆରମ୍ଭ। ଏବେ ଯେଉଁ ଜୁଆ ଖେଳ ହେଉଛି ସେସବୁ କୃଷ୍ଣଙ୍କ ଠାରୁ ଆରମ୍ଭ। ସେ ସେତେବେଳେ ପଶା ଖେଳିଥିଲେ ବା ପଶା ଖେଳକୁ ପ୍ରୋତ୍ସାହିତ କରୁଥିଲେ। ଏବେ ସବୁ ବିଭିନ୍ନ ପ୍ରକାର ଖେଳ ଚାଲିଛି, ସବୁ ଲକ୍ଷ୍ମୀଙ୍କ କୃଷ୍ଣଙ୍କ ଠାରୁ ଆରମ୍ଭ। ଏବେ ଯେତେ ପୁଅ ଝିଅ ଖେଳୁଛନ୍ତି ସମସ୍ତେ ଲକ୍ଷ୍ମୀ କୃଷ୍ଣଙ୍କର ପରମ୍ପରା। ସେଇ ଗୁଣ ଚରିତ୍ରର ନହେଲେ ଖେଳିବେ ନାହିଁ। ଏ ସମୟରେ କେତେକ ସ୍ଥାନରେ ପର ଝିଅ ବୋହୂକୁ ହରଣ କରୁଛନ୍ତି। ଏହା କୃଷ୍ଣଙ୍କ ଠାରୁ ଆରମ୍ଭ ହୋଇଥିଲା। କୃଷ୍ଣ ଜଳନ୍ଧର ସ୍ତ୍ରୀ ତୁଳସୀକୁ ହରଣ କରି ଜଳନ୍ଧରକୁ ମାରି ଦେଇଥିଲେ। ତାଙ୍କରି ଅଂଶୀଦାରମାନେ ଗ୍ରାମ ସହରରେ ସେହିଭଳି କାର୍ଯ୍ୟ କରୁଛନ୍ତି। ଏବେ ଯେଉଁ ସବୁ ବିବାହଘରରେ ଆମିଷ ହେଉଛି ତାଙ୍କୁ କେଉଁ ଅବତାରୀ ବାହାର କରିଥିଲେ ଏକଥା ଜନସମାଜ ବିଚାର କରିବେ। କୃଷ୍ଣଙ୍କର ଫଟୋ ପୂଜା କରି ଗୀତା ଭାଗବତ ଘରେ ବୋଲୁଥିବେ, ତେଣେ ଆମିଷ ଖାଉଥିବେ। ଏ କେଉଁ ପ୍ରକାର ପରମ୍ପରା? ଏଣେ କହୁଥିବେ ହରି ହରି ବୋଲ, ଘରେ ଖାଉଥିବେ ମାଗୁର ମାଛିକା ଝୋଳ। କୃଷ୍ଣ ଯେମିତି ଅର୍ଜୁନଙ୍କ ଗୀତାରେ କହିଛନ୍ତି ମୁଁ ସବୁକିଛି, ମୁଁ ସବୁଠି ଅଛି। ଯେଉଁମାନେ ସେ ଗୀତା ଭାଗବତ ପଢ଼ିକି କହୁଥିବେ ଆମେ ସବୁକିଛି ଜାଣିଛୁ, କାହାରିକୁ ଖାତିର କରିବୁ ନାହିଁ, ମାଳିକା ଜ୍ଞାନକୁ ଥଟ୍ଟା ପରିହାସ କରିବେ। କୃଷ୍ଣ ମାଇଁଙ୍କୁ ହରିବାରେ ଏକ ନମ୍ବର। ଏ ଯୁଗରେ ଯେଉଁମାନେ ରାଧାକୃଷ୍ଣ ହୋଇ ନାଚୁଛନ୍ତି କିମ୍ବା ଗୋପୀ ଗୋପାଳ ହୋଇ ନାଚୁଛନ୍ତି ସେମାନେ ସେ ଯୁଗରେ ତାଙ୍କର ବ୍ଲଡ଼ ରିଲେସନ୍ ଥିଲା। ଯେଉଁ ଭଳିଆ କର୍ମ କରିଥିବେ ସେଇଭଳି କର୍ମ କରି ନାଚିବେ। ସେମାନେ କେଉଁ ଜନ୍ମରେ ମାଇଁ ଓ ଭଣଜା ହୋଇ ମିଳନ ହୋଇଥିବେ, ଏ ଜନ୍ମରେ ତାଙ୍କର କର୍ମ କରି ଦେଖାଇଦେବେ। ଏ ଯୁଗରେ ମାଇଁ ଭଣଜା ହୋଇ ନାଚୁଥିବେ, କେମିତିଆ ଲାଗୁଥିବ? ସେତେବେଳେ କେମିତିଆ ଲାଗୁଥିଲା? ଯଦି ତାହା ସତ୍ୟ ବା ଲୋକମାନଙ୍କ କୃଷ୍ଣଙ୍କୁ ଅବତାରୀ ଭାବି ପୂଜା କରୁଥିବେ, ଏବେ ଯଦି ମାଇଁ ଭଣଜାମାନେ ଲୁଚିକି ପଳାଇ ଯାଇ କେଉଁଠି କେଉଁଠି ରହୁଛନ୍ତି ବିଭିନ୍ନ ପେପରରେ ବାହାରୁଛି, ଏହା ମଧ୍ୟ ମାଳିକାରେ ଲେଖା ଅଛି। ଯଦି କୃଷ୍ଣ ଭକ୍ତ ହୋଇଥିବେ ମାଇଁ ଭଣଜାଙ୍କୁ ପୂଜା କରୁଥିବେ। ଏବେ ତ ବିଭିନ୍ନ ସ୍ଥାନରେ ମାଇଁ ଭଣଜା ରାଜିରୁଜାରେ ପଳାଇ ଯାଉଥିବା ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ତାଙ୍କୁ ଯାଇ ପୂଜା କଲେ ତୁମର ଶତକଡ଼ା 100 ଜନ୍ମର ପୁଣ୍ୟ ହୋଇଯିବ। ତୁମର ଭକ୍ତି ଭାବ ଯେଉଁଠି ଜଣାପଡ଼ିବ। ଚିନ୍ତାମୁକ୍ତି ମାଳିକା ପଢ଼ିଲେ ସବୁକିଛି ଜାଣିପାରିବ। ଏବେ ତ ତାଙ୍କୁ ରାଧାକୃଷ୍ଣ ଭାବି ପୂଜା କରନ୍ତି, ପୁଣି ଆଇନ ଆଶ୍ରୟ ନେଉଛ କାହିଁକି? ସେତେବେଳେ କୋର୍ଟ କଚେରୀ ନଥିଲା, ଏବେ କୋର୍ଟ କଚେରୀ ଅଛି। ଯେଉଁଭଳିଆ ଗଛ ଲଗାଇବ ସେଇଭଳିଆ ଫଳ ପାଇବ। 20 ପ୍ରକାର ଉର୍ଦ୍ଧ୍ୱ ଅର୍ଥ ରହିଲା। ଏହାକୁ ହାଲୁକା ନ ଭାବି ଗୁରୁତର ଭାବେ ଆଲୋଚନା କରି ମନ ମଧ୍ୟକୁ ଆଣିବ। କୃଷ୍ଣଙ୍କ ବିବାହରେ ପୁରୋହିତ କେଉଁମାନେ ଥିଲେ? କୃଷ୍ଣଙ୍କ ନାଁରେ ଯେଉଁ ଗୀତା ଯଜ୍ଞ ଚାଲିଛି, କୃଷ୍ଣ ମୁକ୍ତି ହେବା ପାଇଁ ନା ଜନସାଧାରଣ ମୁକ୍ତି ହେବା ପାଇଁ? କୃଷ୍ଣଙ୍କ ଯଜ୍ଞରେ ତା ପୁଅକୁ ମର୍ଡର କରିଥିଲା। ତୁମେ କରୁଛ କ'ଣ ପାଇବ? କୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ହେଲା, କେଉଁ ପାଠରେ ହେଲା? ଏହାକୁ ଗୁରୁତର ଭାବେ ନେଇ ବିଚାର କରିବ। ସବୁ କଥା ହାତକୁ ନେବ ନାହିଁ। ସମାଜ ମୁରବିହୀନ ନା ମଣିଷ ମୁରବିହୀନ, ସମାଜ ବିପକ୍ଷରେ ଯିବ ନାହିଁ। ନିଜ ବୁଦ୍ଧିବଳରେ ନିଜେ ଚାଲିବା ଉଚିତ। ଗୀତା ଭାଗବତ ଘରେ ପଢୁଅଛ, ଖାଉଛ ମାଉଁସ ଭାତ, ଯିଏ ପରମ୍ପରା କହି ବୁଲୁଛନ୍ତି ଆଇଁଷ କାହିଁ ଖାଉଛ? ଆଇଁଷ କାହିଁ ଖାଉଛ ରେ ମାନସ, ଆଇଁଷ କାହିଁ ଖାଉଛ? ଆଇଁଷ କାହିଁ ଖାଉଛ ରେ ମାନସ, ଆଇଁଷ କାହିଁ ଖାଉଛ?
पर झिया बहु हरण करेबा केउ परंपरा कुह निज कला कर्म फल भोगिबाकू एबेठारू सजा हुआ एबेठारू सजा हुआ रे मानस एबेठारू सजा हुआ एबेठारू सजा हुआ रे मानस एबेठारू सजा हुआ। जेमिति ठाकुर पूजा करुथिब सेमिति बुद्धि दिशिब एकली जुगरे परंपरा धरी कांदी कांदी दिन नेब कांदी कांदी दिन नेब रे मानस कांदी कांदी दिन नेब कांदी कांदी दिन नेबरे मानस कांदी कांदी दिन नेब। ग्राम सहर रे एबे चलीछि पुअटी जदि केउ झील को भल पाउछि पुअर सांग माने मिसिकी झीर बाप माँ को इच्छा विरुद्ध रे विवाहर कराइबारे सहयोग कराई देउछंती। ये सब आरंभ होइछि जगन्नाथ ठारू। ये सब जगन्नाथ अंश बा परंपरा। जगन्नाथ कांची राजा सहित लड़ाई करी तांको झील पद्मावती को पुरी राजा सहित विवाह कराई देइथिले। कांची राजा सहित जगन्नाथ जोर जबरदस्त माड़गोल करी विवाह कराइथिले। जेते सबु ना बदलाइकी ग्राम सहर रे रहिछंती ओ ये सबु जगन्नाथ ठारू सृष्टि होइछि। सेमती जगन्नाथ नीलमाधव होई सबर घरे पूजा पाइथिले। जगन्नाथ ना बदलाई पुरी रे पूजा पाइले। एबे ग्राम सहर रे स्त्री लोक माने स्वामी मानकु हैरान करुछंती। देढ़सुर दियर सासू नणद एमानकु जेल रे पुराउछंती। यह सबु लक्ष्मी ठारू सृष्टि। स्त्री लोक माने ससुर घर लोक ना रे केस करी धनरत्न आणुछंती। से सबु शिक्षा गुरु हेले माँ लक्ष्मी। लक्ष्मी जेपरी अष्टबेताल बा गुंडा लगाई जगन्नाथ और बलदेव घरू धनरत्न सबु बोही नैथिले। एबे सेमती स्त्री लोक माने करुछंती। कहउछंती कौन ना लक्ष्मीकर घर समुद्र रे। समुद्र जण रहउथला केमिति खाउथला केमिति लुगापटा पिंधुथला केमिति एबे किछि स्थान रे पिला जन्म करी हांडी रे पुराई भसाई देउछंती। जीए पाई नेउछि से कौन लक्ष्मी होइगले। लक्ष्मी किपरि कौन समुद्ररू आसिले ए कथा टिके आलोचना माध्यम को आनिबे। लक्ष्मी पूजा कर मना नाई। नाना प्रकार व्यंजन रंधा जाई सेथरे भोग तुमे देउछ। तांको माणबसारे मूला और सोरिष गछ रखी कौन पाई पूजा करुछ। सबु जिनिष पिठापणा और शाग तरकारी खीरी खेचुड़ी तो पूजार लगिला। सोरिष गछ मूला कौन पाई रहिला आलोचना माध्यम को याकू निश्चित आनिबे। जगन्नाथ को तो समस्ते मानुछ। जगन्नाथ पांजरे तो समस्ते विवाह होउछ। जगन्नाथ पुणी केउ पांजरे विवाह होइतिले। जगन्नाथ विवाह रे पुरोहित केउ माने तिले। जगन्नाथ तो समस्त पिला को आशीर्वाद देउछि। तांकर पुओ झियों ना कौन। नवकलवर रे जगन्नाथ बलभद्र और सुभद्रा दारू मूर्ति पाताली होउछि। लक्ष्मी विधवा हेउनांती काईकी यार रहस्य कौन। यार बहुत तथ्य उत्पत्ति जेउटी निष्पत्ति सेठी मालिका पोथी और अन्यान्य अनेक मालिका पोथी और पत्रिकार दिया जाइछि। लेखा जनित भूल थिले क्षमा देवे। अर्थ 30 प्रकार ऊर्ध्व रहिला। जगन्नाथ प्रकृत रे ठिया होइछंती ना बसिछंती। जगन्नाथ मंदिर बा देउळ केउ पाठरे प्रतिष्ठा होइछि। जेउ गछ लगाइब सेई फल खाइब। जेउ देवता पूजिब सेई देवतांक गुण गाइब। धन समयरु अपव्यय करिब नाही। धर्म और समाज विपक्ष जीव नाही। ग्राम सहर रे बड़ बड़ क्षमताशाली लोकंकु किंबा मंत्री और ऑफिसर मानकु जेउ सब मर्डर कराउछि या हरिंक ठारू सृष्टि। हरि जेमिति हिरण्यकशिपु को मर्डर करथिला तार देखा शिकारे पृथ्वी सारा मर्डर करछंती स्वार्थ पाई। जेतेबेले जणे हरि थिला एबे पृथ्वी सारा असंख्य। जेतेक तांकरी अंश से माने हरिवंश बसांती हरिबोल पकांती पाला पूजा आदि रे तांको गुणावली गांती। सेमाने आउ कौनसी ज्ञान को खातिर करती नहीं।
ଜଣକୁ ଜଣେ ସର୍ବେସର୍ବ ଭାବନ୍ତି। ଏହା ତାଙ୍କର ଜନ୍ମଗତ ବା ପରମ୍ପରାଗତ ଅଂଶ। ଅର୍ଥ 20 ପ୍ରକାରରୁ ଉର୍ଦ୍ଧ୍ୱ ରହିଲା। ଏବେ ଗ୍ରାମ ସହରରେ ସ୍ତ୍ରୀ ଲୋକମାନେ ଯିଏ ଅତ୍ୟାଚାର କଲା ତାଙ୍କୁ କେଉଁଠି କେଉଁଠି ମାରି ଦେଉଛନ୍ତି। ସେମାନେ ସବୁ ଦୁର୍ଗାଙ୍କର ଅଂଶ। ଦୁର୍ଗା ଯେମିତି ମହିଷାସୁରକୁ ମର୍ଡ଼ର କରିଥିଲା, ସେତେବେଳେ କୋର୍ଟ କଚେରୀ ନଥିଲା, ସେ ମର୍ଡ଼ର କରି ଆଇନକୁ ହାତକୁ ନେଇଥିଲେ। ଏବେ ଗଣତନ୍ତ୍ର ରାଷ୍ଟ୍ରରେ କୋର୍ଟ କଚେରୀ ଥିବାରୁ ଯିଏ ମର୍ଡ଼ର କରୁଛି ଆଇନ ଅନୁଯାୟୀ ଦଣ୍ଡିତ ହେଉଛନ୍ତି। ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ କେହି ମହିଷାସୁରକୁ ମାରିପାରିଲେ ନାହିଁ। ଦୁର୍ଗା ଦେବୀଙ୍କୁ ବର ଦେଲେ, ସେ ମର୍ଡ଼ର କଲା। ଏସବୁ ଗାଲୁଆ ଭଣ୍ଡମାନଙ୍କର କାମ। ଛନ୍ଦି ବାନ୍ଧିକି କରି ଏସବୁ ଲେଖିଛନ୍ତି। ସେହି ଆତ୍ମା ନହେଲେ ସେଭଳି କାମ କରିବେ ନାହିଁ। ପୁଅ ଝିଅ ଯେପରି ନିଜ ମା ବାପାଙ୍କୁ ଚିହ୍ନିବେ, ତାଙ୍କ ଦୋଷ ତାଙ୍କର ଜନ୍ମଗତ ଦୋଷ। ଏବେ ଯେଉଁମାନେ ମାଛ ମାଂସ ଖାଉଛନ୍ତି, ରାତିରେ କ'ଣ ଦିନରେ କ'ଣ ଉଲଗ୍ନ ବା ଅର୍ଦ୍ଧଲଗ୍ନ ପୋଷାକ ପିନ୍ଧି ବୁଲୁଛନ୍ତି, ସେମାନେ ସବୁ କାଳୀର ଅଂଶ। କାଳୀ ରାତିରେ ଉଲଗ୍ନ ହୋଇ ବୁଲେ ଓ ମାଛ ମାଂସ ଖାଏ। ଅନେକ ସ୍ତ୍ରୀ ଲୋକ ରାତି ଅଧରେ ବୁଲି ଅସାମାଜିକ ଲୋକଙ୍କ ସହ ମିଶି ଦେହ ବ୍ୟବସାୟ କରିବେ ଓ କାଳୀ ଯେପରି ରକ୍ତମୁଖା ଥାଏ, ସେହିଭଳି ଓଠରେ ଲିପଷ୍ଟିକ୍ ବା ନାଲି ରଙ୍ଗ ମାରି ବୁଲିବେ। ଏସବୁ କାଳୀଙ୍କର ଅଂଶ। ରୂପ ସୁନ୍ଦର ଠାରୁ ଗୁଣ ସୁନ୍ଦର ହେଉଛି ମୂଲ୍ୟବାନ। ଯେଉଁ ଆତ୍ମା ପୂର୍ବରୁ ଯେପରି ଥିବ ସେଇଭଳିଆ ଚିହ୍ନା ପଡ଼ିବ। ଦେଶରେ ଯେତେ ନାରୀ ଅଛନ୍ତି ସମସ୍ତେ ଓଠରେ ଲିପଷ୍ଟିକ୍ ମାରନ୍ତି ନାହିଁ। ସେହି ନାରୀଙ୍କ ପାଇଁ ଧର୍ମ ଶାନ୍ତି ରହୁଛି ଓ ସମାଜ ବଞ୍ଚି ରହୁଛି। ଯେଉଁମାନେ କାଳୀଙ୍କର ଅଂଶ ସେମାନେ ଓଠରେ ଲିପଷ୍ଟିକ୍ ମାରିକି ଦେଖାଇ ଦିଅନ୍ତି। ଯେଉଁମାନେ କାଳୀଙ୍କର ଅଂଶ ତାଙ୍କର ବେଶ ଦ୍ୱାରା ଓ ଚାଲିଚଳନ ଦ୍ୱାରା ଚିହ୍ନା ପଡ଼ିବ। ତୁମ ନିଜ ନିଜ ଗୁଣ କର୍ମରୁ ବାଛି ନେବ। ତୁମ ଦେବତାଙ୍କର କେଉଁ ଭଳିଆ ଗୁଣ ଓ ତୁମର କେଉଁ ଭଳିଆ ଗୁଣ, ମୁକ୍ତି କିଏ ହେବ। ଏବେ ଯେଉଁମାନେ ବିବାହ ହୋଇକି କୌଣସି କାରଣରୁ ପଳାଇ ଯାଇ କେଉଁଠି ହେଲେ ରହି ପିଲା ଜନ୍ମ କରନ୍ତି, ତାଙ୍କର ପରମ୍ପରା ହେଲା ପାର୍ବତୀଙ୍କ ଠାରୁ। କାରଣ ପାର୍ବତୀ ଗଣେଶ ରୂପକ ପୁଅକୁ ଜନ୍ମ ଦେଲା ଭଳି। ନାରଦ ଜାଣିଥିଲେ ଗଣେଶ ପାର୍ବତୀଙ୍କ ପୁଅ, ସେ ଶିବଙ୍କୁ କହିଦେଇଥାନ୍ତେ। ଶିବ କାହିଁକି ଗଣେଶଙ୍କ ମୁଣ୍ଡକୁ କାଟି ପୁଣି ପଶି ମୁଣ୍ଡକୁ ଯୋଡ଼ିଲେ। ଲୋକମାନେ ନୋହିଲା କଥାକୁ ହୋଇଲା କରି ଅତିରଞ୍ଜିତ କରି କହୁଛନ୍ତି। ଏ କଥା ସମାଜ ବା ଜନସମାଜ ବିଚାର କରିବେ। ନିଜକୁ କହିବେ ଅତି ସୁନ୍ଦର, ମନରେ ଥିବ ସବୁ ଅହଙ୍କାର। ମନରେ ଥିବ ସବୁ ଅହଙ୍କାର। ମନରେ ଥିବ ସବୁ ଅହଙ୍କାର। ଅର୍ଦ୍ଧଲଗ୍ନ ପୋଷାକ ପିନ୍ଧୁଥିବେ, ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିବେ। ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିବେ। ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିବେ। କେଉଁ ଦେବା ଦେବୀକୁ ପୂଜୁଥିବେ, ସେଭଳି ଗୁଣ ତାଙ୍କଠୁ ପାଇବେ। ସେଭଳି ଗୁଣ ତାଙ୍କଠୁ ପାଇବେ। ସେଭଳି ଗୁଣ ତାଙ୍କଠୁ ପାଇବେ। ସୁନ୍ଦର ଦିଶିଲେ କି ଲାଭ ଅଛି, ଗୁଣ ଭଲ ଥିଲେ ସମସ୍ତେ ଖୁସି। ଗୁଣ ଭଲ ଥିଲେ ସମସ୍ତେ ଖୁସି। ଗୁଣ ଭଲ ଥିଲେ ସମସ୍ତେ ଖୁସି। ମଣିଷମାନେ ଶାନ୍ତିରେ ଚଳିବା ପାଇଁ ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍, ଜେନେରେଟର ଇତ୍ୟାଦି ବ୍ୟବହାର କରୁଛନ୍ତି। ଏହା ସବୁ ସୂର୍ଯ୍ୟଦେବଙ୍କ ଅଂଶ। ଏବେ ଯେଉଁ ଗ୍ୟାସ୍ ଚୁଲା ଓ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମାଧ୍ୟମରେ ରୋଷେଇ କରୁଛନ୍ତି, ତାହା ସବୁ ଅଗ୍ନିଦେବତାଙ୍କ ପରମ୍ପରା। ଏବେ ଯେଉଁ ନଳକୂପ ତିଆରି କରି ପାଣି ବାହାର କରୁଛନ୍ତି ଓ
ଓ ବୋରିଂ କରି ଫସଲକୁ ପାଣି ଯୋଗାଉଛନ୍ତି ସେସବୁ ଇନ୍ଦ୍ର ଦେବତାଙ୍କ ପରମ୍ପରା। ଏବେ ଯେଉଁମାନେ ଥଣ୍ଡା ପାନୀୟ ଜଳ ଓ ବୋତଲରେ ପୁରାଇ ବିକୁଛନ୍ତି ତାଙ୍କର ପରମ୍ପରା ହେଲା ଗଙ୍ଗା ଦେବୀଙ୍କର ଅଂଶ। ଏବେ ଯେଉଁମାନେ ପଙ୍ଖା ତିଆରି କରି ଚଳୁଛନ୍ତି ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ବ୍ୟବହାର କରୁଛନ୍ତି ତାଙ୍କର ପରମ୍ପରା ହେଲା ପବନ ଦେବତାଙ୍କ ଠାରୁ। ଏବେ ଯେଉଁ ସାର୍ ମାଷ୍ଟରମାନେ ବିଦ୍ୟା ପଢ଼ାଉଛନ୍ତି ତାଙ୍କର ପରମ୍ପରା ସୃଷ୍ଟି ହୋଇଛି ମୁନି ଋଷିଙ୍କ ଠାରୁ ଓ କ୍ଷୀରାନ ବିଷ୍ଣୁଙ୍କ ଠାରୁ। ଏବେ ଯେଉଁମାନେ ଉନ୍ନତ ଧରଣର ଜ୍ଞାନ କୌଶଳରେ ଚାଷ କରୁଛନ୍ତି ସେମାନଙ୍କର ପରମ୍ପରା କ୍ଷୀରାନ ବିଷ୍ଣୁଙ୍କ ଠାରୁ। ଏବେ ଯେଉଁମାନେ ଅଳ୍ପ ଜାଗାରେ 5-7 ତାଲା କୋଠା କରୁଛନ୍ତି ଏସବୁ ବସୁଧା ମାତାଙ୍କ ଅଂଶ, କ୍ଷୀରାନ ବିଷ୍ଣୁଙ୍କ ଅଂଶ। ତୁମ ନିଜର ପିଲାଙ୍କୁ କେହି ଜଣେ ମାରି ତୁମର ଦୁଆର ମୁହଁରେ ଫୋପାଡ଼ି ଦେଇଗଲେ ତୁମେ ରାଗିବ ନା ଶାନ୍ତି ହେବ? ନଦୀରୁ ମାଛ ଧରିକି ତାଙ୍କୁ କାଟିକି ନେଇ ସେହି ନଦୀରେ ରକ୍ତ ଧୋଇ ପରିଷ୍କାର କଲେ ଗଙ୍ଗା ମାତା ରାଗିବ ନା ଶାନ୍ତି ହେବ? ତୁମ ନିଜ ଦୁଆର ମୁହଁରେ ଯଦି ପ୍ରତିଦିନ ସକାଳୁ ଉଠି କେହି ଝାଡ଼ା ପରିସ୍ରା କରୁଥିବ ତୁମକୁ କେମିତିଆ ଲାଗିବ? ନଦୀ ପଠାରେ ଯଦି ଯାଇ ପ୍ରତିଦିନ ଝାଡ଼ା କରିବ ଗଙ୍ଗା ମାତାକୁ ସେମିତିଆ ଲାଗୁଥିବ। ଜଗନ୍ନାଥ, ଶିବ, ହନୁମାନ, ଲକ୍ଷ୍ମୀଙ୍କ ପାଖରେ ଯଦି ଆମିଷ ଦିଆଯାଏ ସେ ଶାନ୍ତି ହୋଇଯିବେ ନା ରାଗିକି ଅଭିଶାପ ଦେବେ? ସୂର୍ଯ୍ୟ ଦେବତା, ଅଗ୍ନି ଦେବତା ନିରାମିଷ ଆହାରୀ। ଅଗ୍ନି ଦେବତାଙ୍କ ଦେହରେ ମାଛ ମାଂସ କରି ଖାଇଲେ ସୂର୍ଯ୍ୟ ଦେବତା କିରଣରେ ମାଛ ଶୁଖାଇ ଆଦି ଶୁଖୁଆ କରି ଖାଇବା ଦ୍ୱାରା ସେ ଶାନ୍ତି ହେବେ ନା ଅଶାନ୍ତି ହେବେ? ଓ ମାଛ ମାଂସ ଖାଇ ସୂର୍ଯ୍ୟକୁ ପାଣି ଟେକିବା ଦ୍ୱାରା ସେମାନେ ସମସ୍ତେ ରାଗିଗଲେଣି। ତୁମ ପିଲାଛୁଆ ରାଣ ଓ ଧର୍ମ ରାଣ ରହିଲା। ମାଛ ମାଂସ ଖାଇବା ଲୋକ ସୂର୍ଯ୍ୟକୁ ପାଣି ଟେକିବ ନାହିଁ। ଅଚ୍ୟୁତାନନ୍ଦଙ୍କ ଗୁରୁ ଭକ୍ତି ଗୀତା କାଳ ନିର୍ଘଣ୍ଟ କଳିଯୁଗ କଳି କାହାଣୀରେ ଲେଖା ଅଛି, ଏଣିକି କେତେବେଳେ ଅଗ୍ନିରେ ପୋଡ଼ିକି ମାରିବେ ତ କେତେବେଳେ ଅଂଶୁଘାତରେ କରି ମାରିବେ। ତୁମ ଗୁଣ କର୍ମକୁ ଦେଖି କି ରାଗିଗଲେଣି। ତୁମ ଆଗରେ ତୁମ ଫଳନ୍ତି ଗଛକୁ ଯଦି ଜଣେ ହାଣିଦିଏ ତୁମେ ରାଗିବ ନା ଖୁସି ହେବ? ଅର୍ଥ ଯୌତୁକ ପାଇଁ ସ୍ତ୍ରୀ ଲୋକମାନଙ୍କୁ ମର୍ଡ଼ର କରୁଛନ୍ତି, ଜାଗା ବାଡ଼ି ପାଇଁ ମର୍ଡ଼ର କରୁଛନ୍ତି, ନିରୀହ ପଶୁପକ୍ଷୀଙ୍କୁ ମର୍ଡ଼ର କରୁଛନ୍ତି। ଏସବୁ ଦେଖିକି ବସୁଧା ମାତା ରାଗିଗଲେଣି। ଏସବୁ ମାଳିକା ସର୍ଭେ କରାଯାଇ ଲେଖା ମାଧ୍ୟମରେ ଦିଆଗଲା। ଏମାନଙ୍କ ପରମ୍ପରା ରାମଚନ୍ଦ୍ରଙ୍କ ପାଖରୁ। ଜନସମାଜ ସଚେତନ ହେଲେ ଧର୍ମ ସୁରକ୍ଷିତ ହେବ ଓ ଶାନ୍ତି ହେବ। ଯେଜା ଯେଜା କୁକର୍ମରୁ ଓହରି ଆସିଲେ ସମସ୍ତେ ଶାନ୍ତି ପାଇବେ। ଏବେ ଯେଉଁମାନେ ସମାଜରେ ଶିଶୁ ହତ୍ୟା କରୁଛନ୍ତି ତାଙ୍କ ପରମ୍ପରା କଂସ ପାଖରୁ। ଏବେ ଯେଉଁମାନେ ନଡ଼ିଆକୁ କଳସରେ ଥୋଇ ନଷ୍ଟ କରୁଛନ୍ତି, ନଡ଼ିଆ ଗୋଟିଏ ଯାହା ମୁଣ୍ଡ ଗୋଟିଏ ମଧ୍ୟ ସେଇଆ। ଗୋଟିଏ ପଇଡ଼ ବା ନଡ଼ିଆ ନଷ୍ଟ କରିବା ଯାହା ଶହ ଶହ ଶିଶୁ ହତ୍ୟା କରିବା ସେଇଆ। ଏହି କାମ ଅତି ନିଲଠା ନିଲଠୀମାନେ କରନ୍ତି। ଯେଉଁମାନେ ପୁରାଣ ପଢ଼ି ଖାଦ୍ୟ ନଷ୍ଟ କରୁଛନ୍ତି ଓ ଯଜ୍ଞ କରି ଘିଅ ପୋଡ଼ି ନଷ୍ଟ କରୁଛନ୍ତି ସେମାନେ ଲକ୍ଷ ଲକ୍ଷ ପଶୁ ବଳି ପକାଇଥିବା ଯାହା ପୁରାଣ ପଢ଼ି ଯଜ୍ଞ କରିବା ସେଇଆ। ଏହାକୁ ଜନସମାଜ, ବୁଦ୍ଧିଜୀବୀ ଓ ମିଡ଼ିଆ ଆଲୋଚନା ମାଧ୍ୟମରେ ସମାଜର ଦୃଷ୍ଟିକୁ ଆଣିବେ। ଧନଜୀବନ ଓ ସମାଜ ସବୁ ସୁରକ୍ଷିତ ରହିବେ। ଏ ସମୟରେ ଯେଉଁମାନେ ଅର୍ଦ୍ଧଲଗ୍ନ ପୋଷାକ ପିନ୍ଧୁଛନ୍ତି, ନିଜକୁ ସୁନ୍ଦର ଭାବୁଛନ୍ତି ସେମାନେ ବାପା, ଭାଇ, ଗୁରୁ ଗୁରୁଜନ କିଛି ମାନନ୍ତି ନାହିଁ। ସେମାନଙ୍କର ମୂଳ ଅଂଶ ଆରମ୍ଭ ହୋଇଛି ସୁପର୍ଣ୍ଣରେଖା ପାଖରୁ। ଏ ଯୁଗରେ ଯେଉଁମାନେ ବିବାହ ନ ହୋଇକି ପିଲା ଜନ୍ମ କରୁଛନ୍ତି ସେ ସବୁ ସୁପର୍ଣ୍ଣରେଖାର ଅଂଶ। ସୁପର୍ଣ୍ଣରେଖା ରାମ ଲକ୍ଷ୍ମଣଙ୍କୁ ବିବାହ ହେବାକୁ ଜୋର ଜବରଦସ୍ତ କହିଥିଲା। ଶେଷକୁ ଲଙ୍କା ଧ୍ୱଂସ ହେଲା, ଅସଂଖ୍ୟ ବିଧବା ହେଲେ। ସୁପର୍ଣ୍ଣରେଖା ପାଇଁ ଏସବୁ ଘଟିଲା। ଏ ଯୁଗରେ ବିବାହ ହୋଇ ଏକତରଫା ଭଲ ପାଇ ଜୋର ଜବରଦସ୍ତ ବିବାହ ହେବାକୁ ଦାବି କରୁଛନ୍ତି। କେଉଁଠି କେଉଁଠି ବିବାହ ନ ହୋଇ ପିଲା ଜନ୍ମ କରି ବୁଲୁଛନ୍ତି। ଏସବୁ ସୁପର୍ଣ୍ଣରେଖାର ପରମ୍ପରାଗତ ଅଂଶ। ବାପ ମା ହେଲେ ଖାଲି ଜନ୍ମଦାତା, ଗୁଣକର୍ମ ଗୁଡ଼ିକ ତାଙ୍କର ହେଲା ପରମ୍ପରାରୁ। ଏ ସମୟରେ ନାରୀର ନାରୀ ଶତ୍ରୁ ହେଉଛନ୍ତି। ନାରୀଟି ଅନ୍ୟ ନାରୀଟିକୁ ହଇରାଣ କରୁଛନ୍ତି। ତାଙ୍କର ପରମ୍ପରା ହେଲା କୈକେୟୀଙ୍କ ପାଖରୁ। କୈକେୟୀ ଦଶରଥଙ୍କର ସ୍ତ୍ରୀ ଅଛନ୍ତି ଜାଣିକିରି ବିବାହ କରିଥିଲେ। ନାରୀ ହୋଇ ନାରୀର ଶତ୍ରୁ ହେଲେ। ଏବେ ସମାଜରେ ଯେଉଁମାନେ ସ୍ତ୍ରୀ ଥାଇକି 2-3 ବିବାହ ହେଉଛନ୍ତି ସେମାନେ ସବୁ ଦଶରଥଙ୍କର ଅଂଶ। ଏବେ ସମାଜରେ କିଛି ସ୍ତ୍ରୀ ଲୋକ ଅନ୍ୟ କାହାରି ସୁଖର ସଂସାର ଦେଖି ସହିପାରନ୍ତି ନାହିଁ। ସବୁ ମନ୍ଥଡ଼ା ପାଖରୁ ସୃଷ୍ଟି ହୋଇଛି। ଏଭଳି ସ୍ତ୍ରୀ ଲୋକମାନେ ମନ୍ଥଡ଼ାର ଅଂଶ। ପରିବାରମାନଙ୍କର କାହା ସହିତ କାହାର ପକାଇ ନ ଦେବା, ବାପ ପୁଅରେ, ମା ବାପରେ, ଭାଇ ଭଉଣୀରେ, ମା ପୁଅରେ ଏସବୁ ଝଗଡ଼ା କରିବା ଏସବୁ ମନ୍ଥଡ଼ାର ଅଂଶ। ସ୍ଥାୟୀ ଦେବା ଦେବୀ
ଅଂଶ ଯେ ଥିବେ ତାଙ୍କ ଅଂଶୀଦାର ଜଣା ପଡ଼ିବେ। ତାଙ୍କ ଅଂଶୀଦାର ଜଣା ପଡ଼ିବେ। ତାଙ୍କ ଅଂଶୀଦାର ଜଣା ପଡ଼ିବେ। ବିପଦେ ଲୋକଙ୍କୁ ସାହା ହୋଇବେ। ଦୁଃଖ କଷ୍ଟ ସବୁ ଦୂର କରିବେ। ତୁମେ କହୁଥିବେ ମଧୁର ଭାଷା, କହିବେନି କେବେ ସେ କଟୁ କଥା। ଅହଂଭାବ ତାଙ୍କ ମନରେ ନାହିଁ। ଜ୍ଞାନୀ ବୋଲି ନିଜେ କହିବେ ନାହିଁ। ସ୍ଥାୟୀ ଦେବତାଙ୍କୁ ପୂଜା କରିଲେ ସମାଜରେ ଶ୍ରେଷ୍ଠ ହୋଇବ ଭଲେ। ସମାଜରେ ଶ୍ରେଷ୍ଠ ହୋଇବ ଭଲେ। ସମାଜରେ ଶ୍ରେଷ୍ଠ ହୋଇବ ଭଲେ। ଗ୍ରାମ ସହରରେ ପରିବାର ମଧ୍ୟରେ ଏବେ ସମାଜରେ ଯେଉଁମାନେ ମାଳିକାର ଦୀକ୍ଷା ନେଲେ କି ମାନିଲେ କିବା ଅନାଦି ବିଷ୍ଣୁ, ଆଦିମାତା, ସୂର୍ଯ୍ୟ ଦେବତା, ପବନ ଦେବତା, ବସୁଧା ମାତା, ଗଙ୍ଗା ମାତା, ଇନ୍ଦ୍ର ଦେବତା, ଅଗ୍ନି ଦେବତା ଏମାନଙ୍କର ମୂର୍ତ୍ତି କରି ପୂଜା କଲେ ତାଙ୍କୁ କିଛି ଲୋକ ବିରୋଧ କରି କହୁଛନ୍ତି ଓ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି। କମେଣ୍ଟ ମାରି କହୁଛନ୍ତି କେତେକ ହେଞ୍ଜେଡ଼ା ହେଞ୍ଜେଡ଼ି ଓ ପାପୀମାନେ। ସେମାନଙ୍କ ପରମ୍ପରା ହେଉଛି ତାଙ୍କର ଖର ଦୂଷଣ ଠାରୁ। ତାଡ଼କା ଓ ଖର ଦୂଷଣ ଏମାନେ ଋଷିମାନଙ୍କର ଯଜ୍ଞ ନଷ୍ଟ କରୁଥିଲେ, ଧର୍ମ ଅନୁଷ୍ଠାନକୁ ନଷ୍ଟଭଷ୍ଟ କରୁଥିଲେ। ଏବେ ସେମିତି ତାଙ୍କରି ଅଂଶୀଦାରମାନେ ଯେଉଁମାନେ ମାଳିକା ବା ଧର୍ମ ଲାଇନରେ ଆଗେଇବେ ତାଙ୍କ ସହିତ ଦ୍ୱନ୍ଦ୍ୱ ବିବାଦ କରି ମାଡ଼ଗୋଳ କରି ଧର୍ମ ଲାଇନକୁ ଛାଡ଼ି ନେବା ପାଇଁ ଇଚ୍ଛା ପ୍ରକାଶ କରିବେ, ଥଟ୍ଟା ପରିହାସ କରିବେ ଏବଂ ଗଣ୍ଡଗୋଳ ମଧ୍ୟ କରିବେ। ମାଛ ମାଂସ ଖାଇକି ତାଙ୍କୁ ଖୋଇବାକୁ ଚେଷ୍ଟା କରିବେ ଓ ତାଙ୍କ ପିଲାମାନଙ୍କୁ ବିବାହର କରାଇ ଦେବେନି। ଏସବୁ ତାଙ୍କର କର୍ମଦୋଷ ନୁହେଁ, ଏସବୁ ତାଙ୍କର ବିଣ୍ଡ ଦୋଷ। ତାଙ୍କ ବଂଶରେ କିଏ ମା ବାପା ହୋଇଥିବ, କିଏ ଦାଦା ଖୁଡ଼ି ହୋଇଥିବ, କିଏ ପିଉସା ପିଉସୀ ହୋଇଥିବ, ତ କିଏ ଭାଇ ଭଉଣୀ ହୋଇଥିବେ। ଏବେ ଯେଉଁମାନେ ନାରୀ ଚୋର ପର ଝିଅ ବୋହୂମାନଙ୍କୁ ଚୋରି କରି ନେଇଯାଉଛନ୍ତି ସେମାନେ ସବୁ ରାବଣର ଅଂଶୀଦାର। ରାବଣ ମାୟାବେଶ ଧରି ଭିକ୍ଷା ମାଗିବାକୁ ଯାଇ ସୀତାଙ୍କୁ ଚୋରି କରି ନେଇଯାଇଥିଲା। ଏବେ ସେମିତି ବିଭିନ୍ନ ଉପାୟରେ ମାୟାରେ ପକାଇ ପର ଝିଅ ବୋହୂକୁ ଚୋରି କରି ନେଇ ପଳାଇ ଯାଉଛନ୍ତି। ସୀତା ରାବଣକୁ ଭିକ୍ଷା ଦେଇକି କିଭଳି କଷ୍ଟରେ ପଡ଼ିଥିଲା, ରାବଣ ତାକୁ ଚୋରାଇ ନେଇଗଲା। ଏ ଯୁଗରେ ସେମିତି ଯେଉଁମାନେ ଚାଉଳକୁ ଭିକ୍ଷା ଦେବେ ସେମାନେ ସେମିତି କଷ୍ଟରେ ପଡ଼ିବେ କିମ୍ବା ତାଙ୍କ ପରିବାରରେ କେହି ପଡ଼ିବେ ଓ ଜନ୍ମେ ଜନ୍ମେ ଭିକାରୀ ହେବେ, ଧର୍ମରୁ ବାଛନ୍ଦ ହେବେ, ପାପୀରେ ନାଁ ନେବେ। ରାବଣର ଅଂଶ ଯେଉଁମାନଙ୍କର ମନ୍ତ୍ର ଓଂ ରାବଣୟ ସ୍ୱାହା ଏବଂ ଯୋଂ ମନ୍ଦୋଦରୀ ସ୍ୱାହା ଉଚ୍ଚାରଣ କରି ବିବାହ ହେଉଛନ୍ତି। ଏବେ ଯେଉଁମାନେ ତନ୍ତ୍ରବିଦ୍ୟା ବଳରେ ବା ଯାଦୁବିଦ୍ୟା ବଳରେ ଖେଳ ଦେଖାଉଛନ୍ତି ଓ ମାଛ ମାଂସ ଖାଉଛନ୍ତି ସେମାନେ ସବୁ ମହିରାବଣ ଅଂଶ ଏବଂ ମହିରାବଣ ତନ୍ତ୍ର ବଳରେ ରାମ ଲକ୍ଷ୍ମଣକୁ ନେଇଯାଇଥିଲା। ଗ୍ରାମ ସହରରେ ଠାକୁର ଠାକୁରାଣୀ ପାଖରେ ବଳି ପକାଇ ହେଉ କିମ୍ବା ତାଙ୍କର ପର୍ବପର୍ବାଣୀରେ ହେଉ ପଶୁ ମାରିକି ତାହାର ମାଂସ ଆଣି ଖାଉଛନ୍ତି। ସେମାନେ ସବୁ କାଳୀ ଓ ମହିରାବଣ ଅଂଶ। ମହିରାବଣ ଅଂଶମାନେ ଗ୍ରାମ ସହରରେ ପ୍ରବଚନ ଦେଇ ସାଧୁବେଶ ହୋଇ ଶିଷ୍ୟ ଶିଷ୍ୟା କରି ନିରୀହ ଜନସମାଜକୁ ସତ୍ ମାର୍ଗକୁ ଛାଡ଼ିବାକୁ ଦେବେ ନାହିଁ। ଅନେକ ଜନ୍ମରୁ ତାର ମା ବିବାହ ନ ହୋଇ ପିଲା ଜନ୍ମ କରିଥିବାର ସେ ହେଉଛନ୍ତି ଆତ୍ମା। ଏ ସମୟରେ ଜାଗା ବାଡ଼ିରେ ଗଣ୍ଡଗୋଳ ଲାଗୁଛି। କିଛି ଲୋକ ଜାଗାକୁ ଫର୍ଜରୀ କରି କେସ୍ ବାସ୍ କରି ନିଜ ନାଁରେ କରିନେଉଛନ୍ତି ଏବଂ ଏସବୁ ଦୁର୍ଯ୍ୟୋଧନଙ୍କର ଅଂଶ। ଦୁର୍ଯ୍ୟୋଧନ ଯେମିତି କପଟ ପଶା ଖେଳି ଜୋର ଜବରଦସ୍ତ ପାଣ୍ଡବମାନଙ୍କର ସମ୍ପତ୍ତି
ଜାଗା ବାଡ଼ି ନେଇ ଯାଇ ଶେଷରେ ହଣାମରା ହୋଇ ମରିଗଲେ, ଯେଉଁଠି ଦୁର୍ଯ୍ୟୋଧନ ଅଂଶର ଆତ୍ମାମାନେ ଜନ୍ମ ନେବେ ସେ ସେହି କର୍ମ କରିବେ। ମରିବେ ପଛେ ତାଙ୍କର ପ୍ରକୃତି ଛାଡ଼ିବେ ନାହିଁ। ଯେମିତି ଦୁର୍ଯ୍ୟୋଧନ ତା ଭାଇଙ୍କ ସତ୍ତ୍ୱ ନ ଦେଇ ଜୋର ଜବରଦସ୍ତ ନେଇଯାଇଥିଲା, ଏ ଯୁଗରେ ସେମିତି ଭାଇର ସତ୍ତ୍ୱ ଭାଇକୁ ଦେବେନି, ଭଉଣୀର ସତ୍ତ୍ୱ ଭଉଣୀକୁ ଦେବେନି, ପଇସା ବଳରେ ଏ କାର୍ଯ୍ୟ କରି ଚାଲିଥିବେ। ଏସବୁ ଦୁର୍ଯ୍ୟୋଧନଙ୍କ ପରମ୍ପରାରୁ ହୋଇଆସୁଛି। ଗ୍ରାମ ସହରରେ ଏ ଆତ୍ମାମାନେ ଭର୍ତ୍ତି ହୋଇଛନ୍ତି। ମାପ କଲେ ଯାହା ଆଡ଼ୁ ଜାଗା ବାହାରିବ ସେ ସେହି ଲୋକ। ଏ ସମୟରେ ଯେଉଁମାନେ ବାପ ମାଆକୁ ମର୍ଡ଼ର କରୁଛନ୍ତି, ଖାଇବାକୁ ନ ଦେଇ କେସ୍ ବାସ କରୁଛନ୍ତି, ଭିନ୍ନ ହୋଇଯାଉଛନ୍ତି, ସେମାନଙ୍କ ପରମ୍ପରା ପରଶୁରାମଙ୍କ ପାଖରୁ। ପରଶୁରାମ କୌଣସି କାରଣରୁ ତାର ମାଆକୁ ହାଣି ଦେଇଥିଲା। ଏବେ ଏ କର୍ମ ଯେଉଁମାନେ କରୁଛନ୍ତି ତାଙ୍କର ପରମ୍ପରା ପରଶୁରାମ ପାଖରୁ। ଏବେ ଯେଉଁମାନେ ଭାଇ ଭଉଣୀକୁ ହରଣ କରୁଛନ୍ତି କି ଦେଢ଼ଶୁର ଭାଇ ବୋହୂକୁ ହରଣ କରୁଛନ୍ତି, ତାଙ୍କର ପରମ୍ପରା ବାଳିଠାରୁ ଆରମ୍ଭ ହୋଇଛି। ଏମାନେ ସବୁ ବାଳିର ଅଂଶ। ମାଙ୍କଡ଼ର ଯେମିତି ମା ଭଉଣୀ ଝିଅ କିଛି ବିଚାର ନଥାଏ, ଏ ଗୁଣ ଯେଉଁମାନଙ୍କର ସେମାନେ ସବୁ ବାଳିର ପରମ୍ପରା ବା ଅଂଶ। ଏମାନେ ଯେଉଁଠି ଜନ୍ମ ହେଲେ ବି ତାଙ୍କର ଗୁଣ କର୍ମ ସେ ନିଜେ କରି ଦେଖାଇଦେବେ। ରାବଣର ଅଂଶୀଦାର ହୋଇଥିଲେ ଚୋରି କରୁଥିବେ ନାରୀ, ମାଳିକାର ସାଧୁ ଭକତଙ୍କୁ ଦେଖି ମାରୁଥିବେ ପରା ତାଳି। ମାରୁଥିବେ ପରା ତାଳିରେ ମାନସ, ମାରୁଥିବେ ପରା ତାଳି, ମାରୁଥିବେ ପରା ତାଳିରେ ମାନସ, ମାରୁଥିବେ ପରା ତାଳି। ହେଞ୍ଜେଡ଼ା ହେଞ୍ଜେଡ଼ି ପାପୀ ମାନେ ସବୁ ମନେ ମନେ ରାଗୁଥିବେ, ଖର ଦୂଷଣ ତାଡ଼କାର ପରା ଅଂଶୀଦାର ହୋଇଥିବେ। ଅଂଶୀଦାର ହୋଇଥିବେ ରେ ମାନସ, ଅଂଶୀଦାର ହୋଇଥିବେ, ଅଂଶୀଦାର ହୋଇଥିବେ ରେ ମାନସ, ଅଂଶୀଦାର ହୋଇଥିବେ। ମାଛ ମାଂସ ଖାଇ ତନ୍ତ୍ର ବିଦ୍ୟା ପଢ଼ି ସର୍ବେ ସର୍ବା ବୋଲାଇବେ, ଏଇମାନେ ସବୁ ମହିରାବଣର ଅଂଶୀଦାର ହୋଇଥିବେ। ଅଂଶୀଦାର ହୋଇଥିବେ ରେ ମାନସ, ଅଂଶୀଦାର ହୋଇଥିବେ, ଅଂଶୀଦାର ହୋଇଥିବେ ରେ ମାନସ, ଅଂଶୀଦାର ହୋଇଥିବେ। ପିତା ମାତା ସଙ୍ଗେ ମାଡ଼ ଗୋଳ କରି ଭୋକ ଉପାସ ରଖିବେ, ଏଇମାନେ ସବୁ ପରଶୁରାମର ପରମ୍ପରା ହୋଇଥିବେ। ପରମ୍ପରା ହୋଇଥିବେ ରେ ମାନସ, ପରମ୍ପରା ହୋଇଥିବେ, ପରମ୍ପରା ହୋଇଥିବେ ରେ ମାନସ, ପରମ୍ପରା ହୋଇଥିବେ। ଲୋକମାନେ ଘରେ ଘରେ ବୃନ୍ଦାବତୀ ରଖି ପୂଜା କରୁଛନ୍ତି। କେବଳ ହିନ୍ଦୁମାନେ ଘରେ ବୃନ୍ଦାବତୀ ରଖି ପୂଜା କରନ୍ତି। ଏବେ ଗ୍ରାମ ସହରରେ ପରପୁରୁଷ ଦ୍ୱାରା ସ୍ତ୍ରୀ ଲୋକମାନେ କିଛି ଜୋର ଜବରଦସ୍ତ ବଳାତ୍କାର ଶିକାର ହେଉଛନ୍ତି। ଏମାନେ ସବୁ ବୃନ୍ଦାବତୀର ଅଂଶ ନୁହେଁ ତ? ସେହି ଅଂଶମାନେ ଯେଉଁଠି ସବୁ ଜନ୍ମ ହୋଇଥିବେ ସେମାନେ ପୂଜା କରୁଥିବେ। ବୃନ୍ଦାବତୀକୁ ଶ୍ରୀକୃଷ୍ଣ ଜୋର ଜବରଦସ୍ତ ହରଣ କରିଥିଲେ। ବୃନ୍ଦାବତୀ ମାଗିଥିଲେ ଘରେ ଘରେ ପୂଜା ପାଇବେ ବୋଲି। ତାଙ୍କରି ଅଂଶମାନେ ଥିବେ, ତାଙ୍କୁ ପୂଜା କରିବେ। ବୃନ୍ଦାବତୀ କୌଣସି ଦାୟିତ୍ୱରେ ନାହାନ୍ତି। ତୁମ ଘରୁ ଚୋରି ହେଲେ କି କିଛି ବିପଦ ପଡ଼ିଲେ କୌଣସି କ୍ଷେତ୍ରରେ ସେ ଶୁଣିବେ ନାହିଁ। ଅଫୁଲା ଅଫୁଲିମାନେ ପୂଜା କରି ଚାଲିଥିବେ। ଏ ଯୁଗରେ ଯେମିତି ବହୁତ ଗ୍ରାମରେ ନପୁସକ ଥାଆନ୍ତି ଓ ଉଦଣ୍ଡି ଥାଆନ୍ତି, ତାଙ୍କୁ କେହି ବିବାହ ହୁଅନ୍ତି ନାହିଁ। ଶେଷକୁ ତାଙ୍କରି ଧନକୁ ସବୁ ବାଣ୍ଟିକି ନେଇଯାଆନ୍ତି। ସେମିତି ସେ ସମୟରେ ସାରଳା ମଙ୍ଗଳା ଓ ଗ୍ରାମ ଦେବତୀ ଏମାନେ ସମସ୍ତେ କେହି ବିବାହ ହୋଇନାହାନ୍ତି। କାହିଁକି ସେମାନେ ବିବାହ ହୋଇନାହାନ୍ତି ଜନସମାଜ ବିଚାର କରିବେ। ସେମାନେ ମରିଗଲା ପରେ ତାଙ୍କ ଧନ ସମ୍ପତ୍ତି ସେ ଗ୍ରାମରେ ବାଣ୍ଟିକି ଦେଇଥିବାରୁ ତାଙ୍କୁ ଗ୍ରାମ ଦେବତୀ ମୂର୍ତ୍ତି କରି ପୂଜା କଲେ। ଯେଉଁ ଗ୍ରାମ ଦେବତୀ ସ୍ୱପ୍ନାହତ କରି ଯଦି ସେ ଗ୍ରାମରୁ
କୌଣସି ଜିନିଷ ଚୋରି ହେଉଥିଲେ କି ହଜି ଯାଉଥିଲେ କି ପିଲା ହଜି ଯାଉଥିଲେ କହିଦେଇପାରିବେ, କିମ୍ବା ସେ ଗ୍ରାମରେ କେହି ମର୍ଡ଼ର ହେବା ପୂର୍ବରୁ କହିଦେଇପାରିବେ, କିମ୍ବା ସେ ଗ୍ରାମରେ କେସ୍ ବାସ୍ ଲାଗିଲେ କିଏ ନ୍ୟାୟ ପାଇବ କହିଦେଇପାରିବେ, ତେବେ ପୂଜା କର ମନା ନାହିଁ। କାହାର ପୁଅ ହେବ କି ଝିଅ ହେବ ଲାଗିକି ଯଦି କହିଦିଅନ୍ତେ କି ଅଗ୍ନି ଲାଗିବା ପୂର୍ବରୁ ଯଦି କହିଦେଇପାରନ୍ତେ, ତାହେଲେ ତାଙ୍କୁ ପୂଜା କଲେ କୌଣସି ଅସୁବିଧା ନାହିଁ। ଯଦି କିଛି ନ କରିପାରିବେ ତାଙ୍କର ପାୱାର ନାହିଁ। ନପୁସକ, ଜିରୋ ଜ୍ଞାନୀ, 2 ନମ୍ବରୀ ଲୋକ ଶୁଣିଲେ ବିରୋଧ କରିବେ। ପ୍ରକୃତ ଜ୍ଞାନୀମାନେ ଆନନ୍ଦ ହେବେ। ରାମ, ସୀତା, କୃଷ୍ଣ, ରୁକ୍ମଣୀ ଏମାନେ ସବୁ ବିବାହ ହୋଇଥିଲେ। ସାରଳା, ମଙ୍ଗଳା, ଗ୍ରାମଦେବତୀ ଏମାନଙ୍କୁ କେହି ବିବାହ ହେଲେନି। ସେଇମାନଙ୍କ ଭକ୍ତ ଯେଉଁମାନେ ଥିବେ ସେଇମାନେ ତାଙ୍କୁ ପୂଜା କରିବେ। ଦେଶରେ ରାଜାରାଜୁଡ଼ାମାନେ ଅନେକ ମନ୍ଦିର ସ୍ଥାପନ କରିଛନ୍ତି। ତାଙ୍କର କିଛି କାମ ନାହିଁ, ଭକ୍ତିରେ ପୂଜା କରି ଚାଲିଥିବେ। ବେଲଜିଆ, ଅଲକ୍ଷଣୀ ପାପୀମାନେ ନ ଭାବିକି ପୂଜା କରି ଚାଲିଥିବେ। ତାଙ୍କର ସତ୍ ଧର୍ମ ଆସରା କିଛି ନଥିବାରୁ ସେମାନେ ସେଇମାନଙ୍କ ପୂଜା କରି ବାଡ଼େଇ ହେବେ। କିଛି ଚୈତି ମଙ୍ଗଳା, ତପୋଇ, ସାବିତ୍ରୀ ବ୍ରତ ଓଷା କଲେଣି ତ କିଛି ଅନ୍ୟାନ୍ୟ ଓଷା କଲେଣି। ଯେତେକ ନିଲଠା ନିଲଠି ଦେଖିନଥିବ ଏ ଯୁଗରେ ଗ୍ରାମ, ସହର, ମନ୍ଦିରମାନଙ୍କ ପାଖରେ ଏଇଭଳି କର୍ମ କରୁଥିବା ଦେଖିନେବ। ସମୟ ଅନୁସାରେ ସରକାରଙ୍କ ତରଫରୁ ପିଲାଟି ମା ଗର୍ଭରେ ରହିବା ବେଳରୁ ଖାଦ୍ୟ, ଜନ୍ମ ହେଲା ପରେ ଖାଦ୍ୟ, ଔଷଧ, ତା ମା ଖାଇବା ପାଇଁ ଖାଦ୍ୟ ଓ ଔଷଧ ବାବଦକୁ ଟଙ୍କା ଇତ୍ୟାଦି ଦେଉଛନ୍ତି। ସେ ବଡ଼ ହୋଇପାରିବ ନା ଗ୍ରାମଦେବତୀ କତିରେ ଯେଉଁଠି ପୂଜା କରୁଛ ସେ ବଡ଼ ହୋଇପାରିବେ। ସେ ପଢ଼ିବା ପାଇଁ ଖାତା, ବହି, ପୋଷାକ, ଜୋତା ଇତ୍ୟାଦି ଦେଲେ। ଅଧିକ ପଢ଼ିଲେ କିମ୍ବା ଭଲ ପଢ଼ିଲେ ଲ୍ୟାପଟପ୍, ଷ୍ଟାଇପେଣ୍ଡ ଆକାରରେ ଟଙ୍କା, ବେକାର ଯୁବକକୁ ସ୍ୱାବଲମ୍ବୀ ହେବା ପାଇଁ ଋଣ ଆକାରରେ ଟଙ୍କା ଯୋଗାଇବା, ଘରଦ୍ୱାର କରି ରହିବାକୁ ଘର ଯୋଗାଇବା, ଚାଉଳ, ଗହମ, ଚିନି, ତେଲ ଇତ୍ୟାଦି ଦେବା, ବେକାର ଯୁବକଙ୍କୁ କାର୍ଯ୍ୟ ଦେବା, ଲୋକଟି ବୃଦ୍ଧ ହେଲେ ବୃଦ୍ଧ ଭତ୍ତା ଦେବା, ମରିଗଲେ ସୁଧିବାକୁ ଟଙ୍କା ଦେବା, ଘରର ରୋଜଗାରକ୍ଷମ ଲୋକ ମରିଗଲେ 50,000 ଟଙ୍କା ବା ତା ଘର ଲୋକଙ୍କୁ ଦେବା ଇତ୍ୟାଦି କରୁଛନ୍ତି। ଗ୍ରାମଦେବତୀ ମନ୍ଦିର ଭାଙ୍ଗିଗଲେ ମରାମତି କରିବାକୁ ଟଙ୍କା ଦେଲେ। ଗ୍ରାମଦେବତୀ କେଉଁ ବିପଦରେ ଠିଆ ହେଉଛନ୍ତି, କ'ଣ ଦେଇପାରୁଛନ୍ତି? ଯେକୌଣସି କଥା କହିବ ବୁଝିସୁଝି କହିବା ଦରକାର। କହିବା କରିବା ପୂର୍ବରୁ ଭାବିଚିନ୍ତି କହିବା କରିବା ଦରକାର। ତୁମେ ବେମୁରବୀ ନା ଦେଶ ମୁରବୀ ବିହୀନ। ଯେକୌଣସି ଦେବାଦେବୀଙ୍କୁ ତୁମେ ଭକ୍ତିରେ ପୂଜା କର ମନା ନାହିଁ। ବସୁଧା ମାତାର, ଗଙ୍ଗା ମାତାର ଓ ଧର୍ମଦେବଙ୍କର କୌଣସି ଜିନିଷ ନଷ୍ଟ କରନା। ସେମାନେ ରାଗିଗଲେ ସମାଜକୁ ବିତ୍ପାତ ଲାଗି ରହୁଛି। ତୁମେ କର୍ମ କରିବ, ସମାଜରେ ସମସ୍ତେ ଭୋଗିବେ। ବାବା କଳ୍କୀ ସୁଦର୍ଶନ ଯୋଗମାୟା ଗୀତାଦେବୀଙ୍କ ଦ୍ୱାରା କେତୋଟି କଥା ଲିପିବଦ୍ଧ କରି ଜଣାଇଦେଲେ। ଜନସମାଜ ଏହାର ବିଚାର କରିବେ। ମଣିଷମାନେ ପ୍ରଥମଟ ହେଉଛନ୍ତି ନା ଦେବତାମାନେ ପ୍ରଥମଟ ହେଉଛନ୍ତି? ସୀମା ଉଲ୍ଲଂଘନ କିଏ କରିଛି, ମଣିଷମାନେ ନା ଦେବାଦେବୀମାନେ? ନିଜ ବୁଦ୍ଧିରେ ସର୍ବଶାନ୍ତ ହୋଇପାର। ହଠାତ୍ ରାଜା ହେବାକୁ ଚେଷ୍ଟା କରିବ ନାହିଁ। ନିଜର କୁକର୍ମ ଥିଲେ ହଠାତ୍ ଆଗେଇବ ନାହିଁ, ରହିଯିବ। ବୁଝିକି କାର୍ଯ୍ୟରେ ଆଗେଇବ। କାହାରିକୁ ନଷ୍ଟ ହେବାକୁ ଦିଅ ନା, କି ନିଜର ଧନରତ୍ନ ନିଜେ ନଷ୍ଟ କରନା, କି ସମାଜ ବିରୁଦ୍ଧରେ ଯାଅନା। ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ଦେବତା ଆଲୋକ ଦେଇ ଆସୁଛନ୍ତି। ଟିକିଏ ଅନ୍ଧାର ହୋଇଗଲେ ଟର୍ଚ୍ଚ ଓ ଲାଇଟ୍ ଦରକାର ପଡ଼ୁଛି। ସେ ବିନା ସ୍ୱାର୍ଥରେ ଆଲୋକ ଦେଉଛନ୍ତି। ତୁମେ ତାଙ୍କୁ କ'ଣ ଦେଉଛ ଏକଥା ଟିକିଏ ଚିନ୍ତା କର। ଇନ୍ଦ୍ର ଦେବତା ତୁମକୁ ଗ୍ରୀଷ୍ମ ଦାଉରୁ ପାଣି ଯୋଗାଇକି ରକ୍ଷା କରୁଛନ୍ତି। ତୁମର ଗଛ ବୃକ୍ଷ ଫସଲକୁ ବଞ୍ଚାଇ ରଖୁଛନ୍ତି। ସେହି ଫସଲ ଖାଇ ପିଇ ତୁମ ପିଲା ପରିବାରକୁ ଖୋଇ ପେଇ ବଞ୍ଚାଇଛ। ସେ ବିନା ସ୍ୱାର୍ଥରେ ଏତେ ସବୁ ଉପକାର କରୁଛନ୍ତି। କେତେ ଅପରାଧ କରୁଛନ୍ତି? ସେ ତୁମମାନଙ୍କଠାରୁ କ'ଣ ପାଉଛନ୍ତି? ଅଗ୍ନି ଦେବତାଙ୍କ ଠାରୁ ତୁମେ ପାକ ସିଦ୍ଧି କରି ଖାଉଛ ଓ ପିଲା ପରିବାର ଖାଇ ପିଇ ବଞ୍ଚୁଛ। ବିନା ସ୍ୱାର୍ଥରେ ସେ ତୁମକୁ ଏତେ ସାହାଯ୍ୟ କଲା ପରେ ତୁମଠାରୁ କ'ଣ ପାଉଛନ୍ତି? ଏତେ ପ୍ରକାର ଉପକାର କରିବାଟା କ'ଣ ତାଙ୍କ ଅପରାଧ? ତୁମେ ତାଙ୍କୁ ଭୁଲିଯାଇ ରାମ, ହନୁମାନଙ୍କୁ ପୂଜା କରୁଛ। ଏ ଦେବତାଙ୍କୁ ପୂଜା କଲେ ସେ ରାଗିବେ ନା ରାଗିବେ ନାହିଁ? ସମାଜରେ କିଏ ରହିବେ? ପବନ ଦେବତା ତୁମକୁ ଗ୍ରୀଷ୍ମରୁ ରକ୍ଷା କରୁଛନ୍ତି। ତୁମ ଦେହରେ ରହି ବଞ୍ଚାଇ ରଖୁଛନ୍ତି। ତୁମେ ଯେତେ ପଚାସଢ଼ା ଦୁର୍ଗନ୍ଧ ଆଦି କରୁଛ ସେ ଉଡ଼ାଇ ନେଉଛନ୍ତି। ତୁମର ଏତେ ସବୁ ଉପକାର କରିବାଟା କେତେ ଅପରାଧ କଲେ ସେ? ତୁମେ ତାଙ୍କଠାରୁ ଶହ ଶହ ଉପକାର ପାଉଛ, ତାଙ୍କୁ ଭୁଲି ଯାଉଛ।
ପବନ ହେଲେ ଲୋକ ରାଗୁଛନ୍ତି, ନହେଲେ ଲୋକମାନେ ମଧ୍ୟ ରାଗୁଛନ୍ତି। ପବନ ଦେବତାଙ୍କ ଠାରୁ ଉପକାର ପାଇବ। ଘରେ ଘରେ ଜଗନ୍ନାଥ ରାମ ହନୁମାନଙ୍କୁ ପୂଜା କରିବ ଓ ଯଜ୍ଞ କରିବ। ତାପରେ ରାଗିବ କିଏ? ଏ ଗୁଣ ପାଇଁ ପବନ ଦେବତା ବହୁତ ଜୋରରେ ରାଗିଗଲେଣି। ପବନ ଦେବତା ରାଗିଲେ ତାଙ୍କୁ ଶାନ୍ତ କରିବ କିଏ? ଶିବ ରାମ କୃଷ୍ଣ ହରିଙ୍କ ନାଁରେ ଯଜ୍ଞ କରିବା ଯାହା, ପ୍ରେତାତ୍ମା ଯଜ୍ଞ କରିବା ସେଇଆ। ବସୁଧା ମାତାଙ୍କୁ ତୁମକୁ ଖାଇବାକୁ ପିଇବାକୁ ରହିବାକୁ ଦେଇଛି। ଦେହ ପା ଖରାପ ହେଲେ ଔଷଧ ବୃକ୍ଷରୁ ଔଷଧ ଦେଇଛି। ତା ଦେହରୁ ତୁମେ ଯେତେ ପ୍ରକାର ଉପକାର ପାଉଛ, ଚାଷ କରି ଖାଉଛ, ତା ଦେହରୁ ବଳ ଯାଉଛି। ଏତେ ସବୁ ଉପକାର କରିବା ଦ୍ୱାରା ସେ କେତେ ଅପରାଧ କଲେ। ତୁମେ ତାଙ୍କୁ ଭୁଲି ଯାଇ ଘରେ ଘରେ କୃଷ୍ଣ ଲକ୍ଷ୍ମୀ ଦୁର୍ଗା ଗ୍ରାମଦେବତୀ ସାରଳା ମଙ୍ଗଳା ଫଟୋ ଓ ମୂର୍ତ୍ତି ରଖି ପୂଜା କରି ମେଲଣ କରୁଛ। ସେ ରାଗିବେ ନା ନାହିଁ? ବସୁଧା ମାତା ତୁମକୁ ତୁମ ସପ୍ତପୁରୁଷକୁ ଦେଇ ଦେଇ ଆସୁଛନ୍ତି। ତୁମେ ତାଙ୍କୁ କ'ଣ ଦେଉଛ? ଏ କର୍ମ ଦେଖି ବସୁଧା ମାତା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଗିଗଲେଣି। ଭକ୍ତି ଭାବରେ ପୂଜା କର, ତାଙ୍କ ଜିନିଷ ନଷ୍ଟ କରନା। ଗଙ୍ଗା ଦେବୀ କହୁଛନ୍ତି, ରେ ମଣିଷ ଟିକେ ହେଜ। ତୁମେମାନେ ଆମ ଦେହରେ ଶୌଚ ହେଲ, ନାନା ପ୍ରକାର ଅପରିଷ୍କାର କଲ, ସଫା କରି ପରିଷ୍କାର ହେଲ। ଆମ ଦେହରୁ ପାଣି ନେଇ ଖାଇଲ ପିଇଲ ବଞ୍ଚିଲ। ଆମେ ପାଣି ଯୋଗାଇଲୁ, ତୁମେ ନଡ଼ିଆ କଦଳୀ ଫଳମୂଳ ନେଇ ସାରଳା ମଙ୍ଗଳା ଏବଂ ଗ୍ରାମଦେବତୀଙ୍କୁ ପୂଜା କଲ। ଗଙ୍ଗା ଦେବୀ ଯଦି ରାଗିଯିବେ ଶୁଖାଇକି ମାରିବେ, ନହେଲେ ବୁଡ଼ାଇକି ମାରିବେ। ଏସବୁ ଜନସମାଜ ବିଚାର କରିବେ, କେଉଁଟା ଠିକ୍ କେଉଁଟା ଭୁଲ। ମନ୍ଦିରରେ ଯାଇ ଯେତେ ପୂଜା କଲେ ଦୁଃଖ କେହି ଶୁଣିବେନି। ସ୍ଥାୟୀ ଦେବା ଦେବୀ ତୁମ କର୍ମ ଦେଖି ପ୍ରଚଣ୍ଡ ରାଗି ଗଲେଣି, ପ୍ରଚଣ୍ଡ ରାଗି ଗଲେଣି। ବିନା ସ୍ୱାର୍ଥ ରଖି ସୁରୁଜ ଦେବତା ତୁମକୁ ଆଲୋକ ଦେଲେ। ତାଙ୍କ ଉପକାର ଭୁଲି ଯାଇ ସବୁ ଅସ୍ଥାୟୀ ଦେବ ପୂଜିଲେ। ତୁମ କର୍ମ ଦେଖି ସୁରୁଜ ଦେବତା ପ୍ରଚଣ୍ଡ କିରଣ ଦେଲେ। ତାଙ୍କ କୋପ ଦେଖି ଆଜିର ମଣିଷ ଭାଳେଣି କରି ବସିଲେ, ଭାଳେଣି କରି ବସିଲେ। ବସୁଧା ତୁମକୁ ଖାଦ୍ୟ ବାସଗୃହ ସବୁ ଯୋଗାଇ ଦେଇଛି। ତୁମକୁ ବଞ୍ଚାଇ ବସୁମତୀ ମା କି ଅପରାଧ କରିଛି। ତାଙ୍କ ଉପକାର ଭୁଲି ଯାଉଅଛ ଆଜିର ପାପୀ ମଣିଷ। ନିଜ ସ୍ୱାର୍ଥ ଲାଗି ମନ୍ଦିରକୁ ଯାଇ କହୁଛ ନିଜକୁ ଶ୍ରେଷ୍ଠ, କହୁଛ ନିଜକୁ ଶ୍ରେଷ୍ଠ। ବସୁଧା ରାଗିକି ଭୂମିକମ୍ପ କଲେ କେମିତି ତୁମେ ବଞ୍ଚିବ? ମନ୍ଦିରକୁ ଯାଇ ମୁଣ୍ଡ ବାଡ଼େଇଲେ ମନ୍ଦିର କି ତୁମ ଥିବ? ବେଳ ଥାଉ ଥାଉ ଫେରି ଆସ ତୁମେ କୁହନ୍ତି ସୁଦର୍ଶନ। ସ୍ଥାୟୀ ଦେବା ଦେବୀ ପୂଜା କରି ସର୍ବେ ଗାନ କର ତାଙ୍କ ନାମ, ଗାନ କର ତାଙ୍କ ନାମ। ମଣିଷ ଗୋଡ଼ମାନଙ୍କରେ ବିଷାକ୍ତ କଣ୍ଟା ରହିଲେ ମଣିଷ ଓ ଗୋଡ଼ର ଅବସ୍ଥା କ'ଣ ହେବ? ଦେଶରେ ଘରେ ଘରେ ହରି ରାମ କୃଷ୍ଣ ସାରଳା ମଙ୍ଗଳା ଜଗନ୍ନାଥ ଶିବ ହନୁମାନ ଆଦିଙ୍କ ଫଟୋ ରଖି ପୂଜା କଲେ ଦେଶର ଅବସ୍ଥା କ'ଣ ହେବ? ଏ କର୍ମ ଦେଖିକି ଗଙ୍ଗା ମାତା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଗିଗଲେଣି। ତାଙ୍କୁ ଛାଡ଼ିକି ତୁମେ ଯାହାକୁ ପୂଜା କରୁଛ ମନା ନାହିଁ। ତାଙ୍କ ଅବଦାନରେ ଯଦି ତୁମେ ସୂର୍ଯ୍ୟ ଦେବତାଙ୍କୁ ବର୍ଷା ମାଗିବ ସେ ବର୍ଷା ଦେବେ ନାହିଁ। ଅଗ୍ନିଦେବଙ୍କୁ ଶୀତ ମାଗିଲେ ସେ ଶୀତ ଦେବେ ନାହିଁ। ଇନ୍ଦ୍ରଦେବକୁ ଅଗ୍ନି ମାଗିଲେ ସେ ଅଗ୍ନି ଦେବେ ନାହିଁ। ପବନ ଦେବତାଙ୍କୁ ଟାଣ ଖରା ଦିଅ ବୋଲି କହିଲେ ସେ ଦେଇପାରିବେ ନାହିଁ। ବସୁଧା ମାତାଙ୍କୁ ଗୁହାରି କରିବ ଗ୍ରୀଷ୍ମ ହେଉଛି ପବନ ଦିଅ ମା, ସେ ଦେଇପାରିବେ ନାହିଁ। ଗଣେଶ ସରସ୍ୱତୀଙ୍କୁ ମାଗିବ ମୋତେ ସାର୍ଟିଫିକେଟ୍ ଓ ଚାକିରି ଦିଅ, ସେ ତୁମକୁ ଦେବେ ନାହିଁ।
ଶିବଙ୍କୁ ଓ ଜଗନ୍ନାଥଙ୍କୁ ଲକ୍ଷ୍ମୀକୁ କହିବ ଆମକୁ ବର୍ଷା ଦିଅ କିମ୍ବା ଅଧିକ ବର୍ଷା ହେଲେ କମ୍ କରିଦିଅ, ସେ କରିପାରିବେ ନାହିଁ। ଯଦି ହନୁମାନ ରାମକୃଷ୍ଣଙ୍କୁ କହିବ ଆମ ଦେଶ ସୁରକ୍ଷା ଦାୟିତ୍ୱ ନିଅ, ସେ ନେଇପାରିବେ ନାହିଁ କିମ୍ବା ସୁରକ୍ଷା ଦେଇପାରିବେ ନାହିଁ। ସାରଳା ମଙ୍ଗଳା ଓ ଦେଶର ଯେତେ ଗ୍ରାମ ଦେବତୀଙ୍କୁ ଗୁହାରି କରିବ ଆମକୁ ବଡ଼ ବଡ଼ ନାନା ପ୍ରକାର ବିତ୍ପାତ ଭୂମିକମ୍ପରୁ ରକ୍ଷା କର, ସେ ରକ୍ଷା କରିପାରିବେ ନାହିଁ କି ନିଜେ ରକ୍ଷା ହୋଇପାରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅରକ୍ଷିତ ଦାସ, ହାଡ଼ି ଦାସ ଓ ଭୀମ ଭୋଇଙ୍କ ମୂର୍ତ୍ତି ସମାଧି ପାଖରେ ଯାଇ ପ୍ରାର୍ଥନା କରିବ ଆମକୁ ମୁକ୍ତି କର, ସେ ମୁକ୍ତି କରିପାରିବେ ନାହିଁ କିମ୍ବା ମୁକ୍ତିର ବାଟ ବତାଇ ପାରିବେ ନାହିଁ। ତାଙ୍କ ପୀଠରେ ଭିଡ଼ ଜମାଇବା ଯାହା, ବେହିଆ ଅଫୁଲାରେ ନାଁ ନେବା ସେଇଆ। ଭକ୍ତି ଭାବରେ ପୂଜା କରିପାର, ତାଙ୍କର ଆତ୍ମା ଅନ୍ୟ ଜାଗାରେ ଜନ୍ମ ନେଇ ସାରିଲେଣି। ମୁକ୍ତିପଥ ଓ ସତ୍ ପଥ ବତାଇ ପାରିବେ ବାବା କଳ୍କି ସୁଦର୍ଶନ ଓ ତାଙ୍କ ନିର୍ଦ୍ଦେଶରେ ଯୋଗମାୟା କିଛି ମୁକ୍ତିର ପଥ ଦେଖାଇ ଦେଇପାରିବେ। ସତ୍ ଅସତ୍ୟ କେଉଁଟା ପତ୍ରପତ୍ରିକା ମାଧ୍ୟମରେ ଲିପିବଦ୍ଧ କରି ଜଣାଇ ଦେଇ ଆସିଛନ୍ତି ଓ ଜଣାଇ ଦେଉଛନ୍ତି ମଧ୍ୟ। ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ମୂର୍ତ୍ତି ପାଖରେ ପ୍ରାର୍ଥନା କରିବା ଯାହା, ମହାପୁରୁଷଙ୍କ ପାଖରେ ଯଜ୍ଞ କରି ଭୋଗ କରିବା ସେଇଆ। ଯଦି ଚାଷୀମାନେ ବସୁଧା ମାତାଙ୍କ ପାଖରେ ଶରଣାପନ୍ନ ହେଲେ ପନିପରିବା, ଖାଦ୍ୟଶସ୍ୟ ଓ ଫଳମୂଳ ପାଇପାରିବେ। ଗଙ୍ଗା ମାତାକୁ ମାଗିଲେ ଶାନ୍ତିରେ ପାଣି ପିଇ ବଞ୍ଚିପାରିବ। ମାଷ୍ଟରମାନଙ୍କ ପାଖରେ ଗୁହାରି କଲେ କି ପୂଜା କଲେ ସାର୍ଟିଫିକେଟ୍ ଦେଇପାରିବେ। ମନ୍ତ୍ରୀମାନଙ୍କ ପାଖରେ ଶରଣାପନ୍ନ ହେଲେ ସେ ଚାକିରି ଓ ଦରମା ଦେଇପାରିବେ। ଗାଈର ଶରଣାପନ୍ନ ହେଲେ ତାଠାରୁ କ୍ଷୀର ଖାଇପାରିବ। ଲହୁଣୀ, ବସା ଦହି ଇତ୍ୟାଦି ପାଇପାରିବ। ଇନ୍ଦ୍ର ଦେବତାଙ୍କୁ ପୂଜା କଲେ ଭଲ ବର୍ଷା ପାଇପାରିବ। ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଭଲ ଖରା ପାଇପାରିବ। ବାପ ମାଆଙ୍କୁ ଭକ୍ତି ବା ପୂଜା କଲେ ଶ୍ରଦ୍ଧା ପାଇପାରିବ। ଝିଅ ପୁଅକୁ ଶ୍ରଦ୍ଧା କରି ଶିକ୍ଷିତ କଲେ ବଂଶରେ ପରମ୍ପରା ବଞ୍ଚି ରହିବ। ଭଲ ପରିବାର ପାଇପାରିବ। ମାଳିକାର ସାଧୁମାନଙ୍କୁ ପୂଜା କଲେ କି ଭକ୍ତି କଲେ ସବୁ ଦେବାଦେବୀଙ୍କ ଦର୍ଶନ ପାଇପାରିବ, ଜ୍ଞାନୀ ଓ ଶକ୍ତିବାନ ହୋଇପାରିବ। ବସୁଧା ମାତାର ଶରଣ ପଶିଲେ ଫସଲ ଭଲ ହୋଇବ। ଗଙ୍ଗା ମାତାଙ୍କୁ ତୁମେ ପୂଜା କଲେ ଶାନ୍ତିରେ ପାଣି ପାଇବ। ଶାନ୍ତିରେ ପାଣି ପାଇବ ରେ ମାନସ, ଶାନ୍ତିରେ ପାଣି ପାଇବ। ଶାନ୍ତିରେ ପାଣି ପାଇବ ରେ ମାନସ, ଶାନ୍ତିରେ ପାଣି ପାଇବ। ଇନ୍ଦ୍ର ଦେବଙ୍କୁ ତୁମେ ପୂଜା କଲେ ଭଲ ବର୍ଷା ସିଏ ଦେବେ। ଯେତେ ଚାଷୀ ଭାଇ ଭଲ ବର୍ଷା ଦେଖି ଆନନ୍ଦେ ନାଚି ଉଠିବେ। ଆନନ୍ଦେ ନାଚି ଉଠିବେ ରେ ମାନସ, ଆନନ୍ଦେ ନାଚି ଉଠିବେ। ଆନନ୍ଦେ ନାଚି ଉଠିବେ ରେ ମାନସ, ଆନନ୍ଦେ ନାଚି ଉଠିବେ। ସୂର୍ଯ୍ୟ ଦେବଙ୍କୁ ତୁମେ ପୂଜା କଲେ ଭଲ ଖରା ସେ ତ ଦେବେ। ବାପ ମାଆକୁ ଭକ୍ତି ପୂଜା କଲେ ସ୍ନେହ ଶ୍ରଦ୍ଧା ସବୁ ଦେବେ। ସ୍ନେହ ଶ୍ରଦ୍ଧା ସବୁ ଦେବେ ରେ ମାନସ, ସ୍ନେହ ଶ୍ରଦ୍ଧା ସବୁ ଦେବେ। ସ୍ନେହ ଶ୍ରଦ୍ଧା ସବୁ ଦେବେ ରେ ମାନସ, ସ୍ନେହ ଶ୍ରଦ୍ଧା ସବୁ ଦେବେ। ପୁଅ ଝିଅଙ୍କୁ ଶିକ୍ଷିତ କରିଲେ ପରମ୍ପରା ବଞ୍ଚିଥିବ। ତୁମ ପରିବାର ସମାଜ ଭିତରେ ଧର୍ମରେ ନାଁ ନେବ। ଧର୍ମରେ ନାଁ ନେବ ରେ ମାନସ, ଧର୍ମରେ ନାଁ ନେବ। ଧର୍ମରେ ନାଁ ନେବ ରେ ମାନସ, ଧର୍ମରେ ନାଁ ନେବ। ମାଳିକାର ସାଧୁମାନଙ୍କୁ ପୂଜିଲେ ଶ୍ରେଷ୍ଠ ଜ୍ଞାନୀ ତୁମେ ହେବ। ଯୁଗ ଯୁଗ ପାଇଁ
ସାଇ ଦେବତାଙ୍କ ଦର୍ଶନ ତୁମେ ପାଇବ। ଦର୍ଶନ ତୁମେ ପାଇବ ରେ ମାନସ, ଦର୍ଶନ ତୁମେ ପାଇବ। ଦର୍ଶନ ତୁମେ ପାଇବ ରେ ମାନସ, ଦର୍ଶନ ତୁମେ ପାଇବ। ପ୍ରତ୍ୟେକ ପରିବାର ଅଶାନ୍ତି ହୋଇଥିଲେ 2-3 ରବିବାରରେ ଧଳା ଗାଈ ଗୋବର ଓ ବରଚେର ଦୁଆର ମୁହଁରେ ପୋତିଦେଲେ କିଛି ଶାନ୍ତି ଓ ମୁକ୍ତି ପାଇପାରିବ। ଯେଉଁମାନେ ମଦ ଖାଉଥିବେ, ମଦ ନିଶା ଛାଡ଼ିବାକୁ ହେଲେ ଅଧ ଚାମଚ ଗୁଆ ଘିଅ, ଅଧ ଚାମଚ ଚିନି 21 ଦିନ ପର୍ଯ୍ୟନ୍ତ ଲାଗ ଲାଗ ଖାଇଲେ ମଦ ନିଶା ଛାଡ଼ିଯିବ। ପାତାଳ ଗରୁଡ଼ ଚେର ଘୋରିକି ଅଧ ଚାମଚ ଲେଖା ନିଶା ନ ଖାଇବା ପୂର୍ବରୁ ଖାଇଲେ ନିଶା ଖାଇବାକୁ ଇଚ୍ଛା ହେବନି। ଗ୍ୟାସ୍ ଜନିତ ମୁଣ୍ଡ ବୁଲାଉଥିଲେ ଖାଇସାରିଲା ପରେ ଅଦା ଖଣ୍ଡେ ଖଣ୍ଡେ ଖାଇଲେ ସେଥିରୁ ରକ୍ଷା ମିଳିବ। ପେଟ ଗ୍ୟାସ୍ ହେଉଥିଲେ ସିଙ୍ଗଡ଼ାହାର ପତ୍ର ସହିତ ଚିନି ମିଶାଇ ବାଟିକି ଖାଇଲେ ସକାଳୁ 15 ଦିନ ପର୍ଯ୍ୟନ୍ତ ଗ୍ୟାସ୍ ରୋଗ କମିଯିବାର ବହୁତ ସମ୍ଭାବନା ଥାଏ। ପିଲାମାନଙ୍କୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଜିରା ବାଟିକି ଗୁଣ୍ଡ କରି ଅଧ ଚାମଚ ଗୁଣ୍ଡ ସହ ମଧୁ ଅଧ ଚାମଚ ମିଶାଇ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିବ। ଖାଇବା ପୂର୍ବରୁ ଅଦା ଟିକେ ଲୁଣ ସହ ଚୋବାଇ ଖାଇଲେ ଭୋକ ଭଲ ହେବ। ଅତି ଅଧିକ ଝାଡ଼ା ହେଉଥିଲେ ପାଖୁଡ଼ାଏ ରସୁଣ ଗୋଟିଏ ଲବଙ୍ଗ ଚୋବାଇ ଖାଇଲେ ଝାଡ଼ା ବନ୍ଦ ହେବ, କିମ୍ବା ଭୃଷଙ୍ଗ ପତ୍ର ଗୋଟିଏ ଗୁଡ଼ 3-4 ବୁନ୍ଦା ମିଶାଇ ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯିବ। ଥଣ୍ଡା ଜ୍ୱର କାଶ ହେଉଥିଲେ 5ଟା ଲବଙ୍ଗ 12ଟା ତୁଳସୀ ପତ୍ର ସିଝାଇକି ଉଷୁମ ଲୁଣ ମିଶାଇ ଦିନକୁ 2 ଥର 2 ଦିନ ପିଇଲେ କମିଯିବ। 5ଟା ଲବଙ୍ଗ, ବରଗଛ ଓଳ 1 ହାତ, ଗାଈର କଞ୍ଚା କ୍ଷୀର 1 କପ୍ ବାଟିକି ପିଇଲେ ଅର୍ଶ ରୋଗ ଥିଲେ କମିଯିବ। ବାନ୍ତି ହୋଇଥିଲେ ଉଷୁନା ଚାଉଳ ଧୁଆ ପାଣିରେ 7-8ଟି ଦୁବ ବାଟିକି ପିଇବାକୁ ଦେଲେ ବାନ୍ତି କମିଯିବ। ସାନ ପିଲାକୁ ଟିକେ କମେଇକି ଦେବ। ଯେଉଁମାନଙ୍କର କଠିନ ଝାଡ଼ା ହେଉଥିବ ଖଣ୍ଡେ ଅଦା ଛେଚିକି 1 କପ୍ ପାଣିରେ ସିଝାଇ ଉଷୁମ ଉଷୁମ ପିଇଲେ ଉପଶମ ହେବ। ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ମସୁର ଡାଲିରେ ନିମ୍ବପତ୍ର ବଘାରି ଖାଇଲେ ଅନେକ ହିଂସ୍ର ଜନ୍ତୁ କାମୁଡ଼ିଲେ ବିଷ କାଟୁ କରିବ ନାହିଁ, କି ରୋଗ ବୈରାଗରେ ଘାଣ୍ଟି ହୁଅନ୍ତି ନାହିଁ, କିଛିଟା ଉପଶମ ମିଳିବ। ପ୍ରତିଦିନ ସକାଳୁ ଭୃଷଙ୍ଗ ପତ୍ର 2ଟା ଲେଖା ଚୋବାଇ ଖାଇଲେ ଡାଇବେଟିସ୍ ହେବ ନାହିଁ। ପ୍ରତିଦିନ ଖାଇଲା ବେଳେ ପିଆଜ ଚୋବାଇ ଖାଇଲେ ଡାଇବେଟିସ୍ ହେବ ନାହିଁ। ଡାଇବେଟିସ୍ ଥିଲେ କିଛି କମିଯିବ। ଧଳା ସଦାବିହାରୀ ଗଛରୁ 4ଟି ପତ୍ର ଚୋବାଇ କିଛି ଦିନ ଖାଇଲେ ଡାଇବେଟିସ୍ କମିଯିବ। ଅଣ୍ଟା ପିଠି ଦରଜ ହେଉଥିଲେ କିମ୍ବା ଦେହ ହାତ ଦରଜ ହେଉଥିଲେ ଅଧ ଚାମଚ ଗୁଆ ଘିଅ, ଅଧ ଚାମଚ ତୁଳସୀ ପତ୍ର ରସ, 4ଟି ମରିଚ ଗୁଣ୍ଡ ମିଶାଇ 2-4 ଦିନ ପର୍ଯ୍ୟନ୍ତ ଖାଇଲେ କମିଯିବ। ଯଦି ଏସନଫୁଲିଆ ଥିବ ତେବେ ଖାଲି ପେଟରେ ରସୁଣ ପାଖୁଡ଼ାଏ ଚୋବାଇ ଖାଇବ ଓ ଗୋଟିଏ ପିଆଜ ବାଟିକି ତା ରସ ସହ 1 ଚାମଚ ମହୁ ମିଶାଇ 4-5 ଦିନ ଖାଇବ। ଦିନକୁ ଥରେ ଖାଇଲେ କମିଯିବ। ଯଦି ଏସନଫୁଲିଆ ଜନିତ ପାଦ କି ଗୋଡ଼ ଗୋଇଠି ଦରଜ ରହୁଥାଏ ଅଧ ଚାମଚ ମହୁ, ଅଧ ଚାମଚ ଅଦା ରସ, ଅଧ ଚାମଚ ତୁଳସୀ ପତ୍ର ରସ ମିଶାଇ ଖାଇଲେ ଭଲ ହୋଇଯିବ। ପୁରୁଣା ଶ୍ୱାସ ଭଲ ହେବାକୁ ହେଲେ ପ୍ରତିଦିନ ସକାଳୁ ଖାଲି ପେଟରେ ପିଆଜ ରସ 2 ଚାମଚ, 1 ଚାମଚ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଇବ। ସନ୍ଧ୍ୟାବେଳେ 1 କପ୍ ଗାଈ କ୍ଷୀରକୁ ହଳଦୀ ଗୁଣ୍ଡ 1 ଚାମଚ ଓ ଚିନି 1 ଚାମଚ ସିଝାଇକି ଚାହା ପରି ପିଇବ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼ ଧୋଇବ। ଯେଉଁମାନେ ଟିକିଏ କଥାରେ ଟେନସନ୍ ଅନୁଭବ କରୁଥିବେ, ଚିଡ଼ଚିଡ଼ି ହୋଇ ରାଗୁଥିବେ, ନାଲି ଥୋପା ମନ୍ଦାର କଢ଼ 4-5ଟି 100 ଗ୍ରାମ ନଡ଼ିଆ ତେଲରେ ଭଲ କରି ଫୁଟାଇକି ରଖି ସେ ତେଲକୁ ତାଳୁରେ ମାଲିସ କଲେ ବହୁତ ଉପଶମ ମିଳେ। ଗୋଡ଼ ଗୋଦରା କିମ୍ବା ଝିମଝିମ ହେଉଥିଲେ 3 ଥାକ ଫୁଲ ବିଶିଷ୍ଟ କଳା ଦୁଦୁରା ଗଛର ପତ୍ର 5-7ଟିକୁ ଛିଣ୍ଡାଇ ଟିକ୍ ଟିକ୍ କରି ରାଶି ତେଲ 100 ଗ୍ରାମରେ ଫୁଟାଇକି ରଖି ମାଲିସ କରିବ। ଅଣ୍ଟା କିମ୍ବା ଗୋଡ଼ ହାତ ବିନ୍ଧୁଥିଲେ କାଗଜ ଲେମ୍ବୁ ବାଟିକି ଘଷିଲେ ଉପଶମ ମିଳିବ। ଏବେ ସମାଜରେ ଲୋକମାନଙ୍କୁ ଜନ୍ତୁଘାତ ହେଲେ ଝଡ଼ା ଫୁଙ୍କା କରୁଛନ୍ତି ଓ ମେଡ଼ିକାଲ ନେଇ ଇଞ୍ଜେକ୍ସନ୍ ଦେଉଛନ୍ତି। ପୂର୍ବେ ଲୋକମାନେ ଝଡ଼ା ଫୁଙ୍କା କରି ଗଦ ଦେଉଥିଲେ ଏବଂ ସାପ ମଧ୍ୟ ଧରୁଥିଲେ। ଏ ପରମ୍ପରା ଶିବଙ୍କ ଠାରୁ ଆସିଛି।
ଶିବ ସାପ ଧରୁଥିଲେ ଓ ଜନ୍ତୁଘାତ ହେଲେ ଝଡ଼ାଫୁଙ୍କା କରୁଥିଲେ। ଯେତେକ କେଳା ଓ ଝଡ଼ାଫୁଙ୍କା ବାଲା ସବୁ ଶିବଙ୍କ ଅଂଶୀଦାର। ଏବେ ଗ୍ରାମ ସହରରେ ନାନା ପ୍ରକାର ମାଦକ ଦ୍ରବ୍ୟ ଖାଇକି ଘରେ ନିଜ ସ୍ତ୍ରୀକୁ ମାଡ଼ଗୋଳ କରୁଛନ୍ତି, ଘରୁ ବିଦା କରିଦେଉଛନ୍ତି। ଇଏ ସବୁ ଶିବଙ୍କ ଠାରୁ ଆରମ୍ଭ। ଯେଉଁମାନେ ଶିବଙ୍କର ଅଂଶ ସେମାନେ ଏ କର୍ମରେ ଆଗେଇଥିବେ, ନିଜ କ୍ଷମତା ବଳ ଦେଖାଉଥିବେ। ମଦ ଖାଇକି ମାଡ଼ ଖାଇଲେ ବି ତାଙ୍କୁ କିଛି ଜଣାପଡ଼ିବ ନାହିଁ, ତାଙ୍କର ସମ୍ମାନ କିଛି ନଥାଏ। ଶିବ ଯେମିତି ନିଶା ବଳରେ ଏଣେ ତେଣେ ରାସ୍ତାଘାଟ ବଣ ଶ୍ମଶାନରେ ପଡ଼େ, ଏବେ ଯେଉଁମାନେ ନିଶା ଖାଇକି ପରିବାରମାନଙ୍କରେ ମାଡ଼ଗୋଳ କରୁଛନ୍ତି, କେଉଁଠି କେଉଁଠି ପୁଅକୁ ମର୍ଡ଼ର କରୁଛନ୍ତି, ବାପ ପୁଅ ମାଡ଼ଗୋଳ ହେଉଛି, ଏସବୁ ଶିବଙ୍କର ଅଂଶୀଦାର। ଏବେ ନିଶା ଖାଇକି ରାତି ହେଲେ ପର ଝିଅ ବୋଉଙ୍କ ଉପରେ ନଜର ରଖି ବୁଲନ୍ତି, ସୁଯୋଗ ମିଳିଗଲେ ଦୁଷ୍କର୍ମ କରନ୍ତି। ଏସବୁ ଶିବଙ୍କ ଠାରୁ ସୃଷ୍ଟି। ଶିବ ଯେମିତି ନିଶା ଖାଇକି କାଳିର ଦୁଆର ମୁହଁରେ ଯାଇ ଶୋଇଥିଲେ, ଏବେ ଯେଉଁମାନେ ନିଶା ଖାଇକି ଜାଣି ଜାଣିକି ବନ୍ଧୁପତ୍ନୀ ହରଣ କରୁଛନ୍ତି, ସେମାନେ ସବୁ ଶିବଙ୍କର ଅଂଶ। ଶିବ ଯେମିତି ନିଶା ଖାଇକି ତାଙ୍କର ଶାଶୁ ଦକ୍ଷ ପ୍ରଜାପତିଙ୍କ ସ୍ତ୍ରୀକୁ ହରଣ କରିଥିଲେ, ସେଥିପାଇଁ ଶାଶୁ ଜୋଇଁଙ୍କୁ ନେଇ ଶିବଲିଙ୍ଗ ପୂଜା ପାଉଛି। ଯେଉଁଠି ଏଭଳି ଘଟଣାମାନ ଘଟୁଛି, ସେସବୁ ପରମ୍ପରାଗତ ଶିବଙ୍କ ରକ୍ତ ସମ୍ପର୍କୀୟ। ଏବେ ଯେଉଁମାନେ ଲିଙ୍ଗ ଧୋଇକି ଘର୍ଷଣ ପାଦୁକା ପାଉଛନ୍ତି, ସେମାନେ ସବୁ ଶିବଙ୍କର ସେ ଯୁଗର ରକ୍ତ ସମ୍ପର୍କୀୟ ବା ଅଂଶ। ଜଣେ ଚାହିଁଲେ ସେ ଲିଙ୍ଗ ଧୋଇକି ପାଦୁକ ପାଇବ, ସମସ୍ତେ ପାଇପାରିବେ ନାହିଁ, ତାଙ୍କୁ ଘୃଣା ଆସିବ। ଏବେ ଯେଉଁମାନେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ହୋଇଛନ୍ତି, ଗୁଣ୍ଡା ପଠାଇ ଲୋକମାନଙ୍କୁ ମର୍ଡ଼ର କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭୟଭୀତ କରି ରଖୁଛନ୍ତି, ସେମାନେ ସମସ୍ତେ ଶିବଙ୍କର ଅଂଶୀଦାର। ଶିବ ଯେମିତି ଭସ୍ମାସୁରକୁ ସାହସ ବଳ ଦେଇ ଗୁଣ୍ଡା ସୃଷ୍ଟି କରିଥିଲେ, କହିଥିଲେ ତୁ ଯାହା ମୁଣ୍ଡରେ ହାତ ବୁଲାଇବୁ ସେ ଭସ୍ମ ହୋଇଯିବ। ଶେଷକୁ ନିଜ ମୁଣ୍ଡରେ ନିଜେ ହାତ ବୁଲାଇ ଭସ୍ମ ହେଲା। ଏବେ ସେମିତି ପୋଲିସମାନେ ଗୁଣ୍ଡା ଧରି ଦଣ୍ଡ ଦେଉଛନ୍ତି। ଏବେ ଯେଉଁ ସ୍ତ୍ରୀ ଲୋକମାନେ ମଦ ଖାଇକି ମାଡ଼ଗୋଳ କରିଲେ ସ୍ୱାମୀକୁ ଛାଡ଼ି ପଳାଇ ଯାଉଛନ୍ତି, ବାପଘର ରହୁଛନ୍ତି କିମ୍ବା କୁଆଡ଼େ ପଳାଇ ଯାଉଛନ୍ତି, ଶିବ ସେମିତି ତାଙ୍କ ସ୍ତ୍ରୀ ପାର୍ବତୀକୁ ମାଡ଼ଗୋଳ କରିବାରୁ ସେ ପଳାଇ ଯାଇଥିଲେ। ଏସବୁ କାର୍ଯ୍ୟର ପରମ୍ପରା ଶିବଙ୍କ ଠାରୁ ସୃଷ୍ଟି। ଗ୍ରାମ ସହର ପରିବାରରେ ଏସବୁ କାର୍ଯ୍ୟ କରୁଛି। ଏବେ ଯେଉଁମାନେ ମଦ ଖାଇକି ପରବୁଦ୍ଧିରେ ପଡ଼ି ଘରେ ପିଲାଛୁଆ ସ୍ତ୍ରୀ କିଛି ନ ମାନି, ଗୁରୁ ଗୁରୁଜନ ନ ମାନି ସୋଦାସୋଦି କରୁଛନ୍ତି, ସେସବୁ ଶିବଙ୍କ ଠାରୁ ସୃଷ୍ଟି। ଶିବ ଯେମିତି ତାଣ୍ଡବ ଲୀଳା କରୁଥିଲେ, ଏମାନେ ସେମିତି ଧୁମଧଡ଼କା ଲୀଳା କରୁଛନ୍ତି ଓ ମାଡ଼ ମଧ୍ୟ ଖାଉଛନ୍ତି। ମାଙ୍କଡ଼ କୁକୁରଙ୍କର ଯେଉଁଭଳିଆ ଗୁଣ ଓ ସମ୍ମାନ, ମଦ ଖାଇ ଧୁମଧଡ଼କା କଲାବେଳେ ସେଇଭଳିଆ ତାଙ୍କର ସମ୍ମାନ। ନିଶା ଖିଆଙ୍କୁ ତ କିଛି ଅଣ୍ଟେ ନାହିଁ, ଯେତେ ରୋଜଗାର କଲେ ତାଙ୍କ ପରିବାର ବଞ୍ଚିଥିବା ଯାଏ ଅଶାନ୍ତିରେ ଦିନ ନେବେ, ଅଶାନ୍ତିରେ ଦିନ ନେବେ ରେ ମାନସ, ଅଶାନ୍ତିରେ ଦିନ ନେବେ, ଅଶାନ୍ତିରେ ଦିନ ନେବେ ରେ ମାନସ, ଅଶାନ୍ତିରେ ଦିନ ନେବେ। ହିତାହିତ ଜ୍ଞାନ ସବୁ ଭୁଲି ଯାଏ, ନିଶା ପାଣି ଯିଏ ଖାଏ, ରାସ୍ତା ଘାଟରେ ଅବା ମଶାଣିରେ ନିଶାରେ ସେ ପଡ଼ିଥାଏ, ନିଶାରେ ସେ ପଡ଼ିଥାଏ ରେ ମାନସ, ନିଶାରେ ସେ ପଡ଼ିଥାଏ, ନିଶାରେ ସେ ପଡ଼ିଥାଏ ରେ ମାନସ, ନିଶାରେ ସେ ପଡ଼ିଥାଏ। ସମାଜରେ ସିଏ କଳଙ୍କ ଜାଣିବ, ଶିବଙ୍କର ପରମ୍ପରା, ନିଶାଖିଆଙ୍କର ପିଲା ପରିବାର ହୋଇଯିବେ ସର୍ବହରା, ହୋଇଯିବେ ସର୍ବହରା ରେ ମାନସ, ହୋଇଯିବେ ସର୍ବହରା, ହୋଇଯିବେ ସର୍ବହରା ରେ ମାନସ, ହୋଇଯିବେ ସର୍ବହରା। ଏବେ ଯେଉଁ ସ୍ତ୍ରୀ ଲୋକମାନେ ବିବାହ ହୋଇକି 4-5ଟା ସ୍ୱାମୀ କରୁଛନ୍ତି ବା 4-5ଟା ପୁରୁଷ ସହ ସମ୍ପର୍କ ରଖୁଛନ୍ତି, ତାଙ୍କର ପରମ୍ପରା ହେଲା ଦ୍ରୌପଦୀଙ୍କ ଠାରୁ। ଦ୍ରୌପଦୀ ଯେମିତି 5ଟି ସ୍ୱାମୀଙ୍କର ପତ୍ନୀ ହୋଇଥିଲେ, ଏବେ ଗ୍ରାମ ସହରରେ ଯେଉଁ ନାରୀମାନେ ଦେହ ବ୍ୟବସାୟ କରି ଅର୍ଥ ଉପାର୍ଜନ କରୁଛନ୍ତି, ସେମାନେ ସବୁ ଦ୍ରୌପଦୀଙ୍କର ଅଂଶ। ଦ୍ରୌପଦୀ 5ଟି ସ୍ୱାମୀ ଗ୍ରହଣ କରିଥିଲେ। ଏମାନେ ସେମିତି ହଜାର ହଜାର ସ୍ୱାମୀ କରି ଅନେକ ଗୁଣରେ
ଆଗୁଆ ରହି ଅର୍ଥ ଉପାର୍ଜନ କରୁଛନ୍ତି। ଏବେ ଗ୍ରାମ ସହରରେ କିଛି ବିବାହିତା ପୁରୁଷ ହେଉ କି ଅବିବାହିତା ପୁରୁଷ ହେଉ ପର ଝିଅ ବୋହୂଙ୍କୁ ଦୁଷ୍କର୍ମ କରୁଛନ୍ତି କି ମାରି ଦେଉଛନ୍ତି। ତାଙ୍କର ପରମ୍ପରା ଚଣ୍ଡମୁଣ୍ଡଙ୍କ ଠାରୁ ଆସିଛି। ଚଣ୍ଡମୁଣ୍ଡ ଦୁହେଁ ଦୁର୍ଗା ଦେବୀଙ୍କୁ ଲୋଭାସକ୍ତ ହୋଇ ଶେଷରେ ଦୁହେଁ ମରିଥିଲେ। ଏବେ ଏ କର୍ମବାଲା ଜେଲ୍ ଭୋଗୁଛନ୍ତି। ତାଙ୍କରି ଅଂଶ ଯେଉଁମାନେ ରାସ୍ତାରେ ଯାଉଥିବା ଝିଅ ବୋହୂଙ୍କୁ ଗାଡ଼େଇକି ଅନାଉଥିବେ ଓ ପାପ ଆଶା ରଖୁଥିବେ। ଏବେ ଯେଉଁ ଝିଅମାନେ ନାଚ ଗୀତ କରୁଛନ୍ତି ତାଙ୍କର ପରମ୍ପରା ସରସ୍ୱତୀଙ୍କ ଠାରୁ ଆସିଛି। ସରସ୍ୱତୀ ଯେମିତି ବୀଣା ବଜାଇ ନାଚ ଗୀତ କରୁଥିଲେ ଏବେ ସେମିତି ବାଜିଆ ବଜାଇ ନାଚ ଗୀତ କରୁଛନ୍ତି। ଏ ସମୟରେ ଏହିସବୁ କାର୍ଯ୍ୟ କରି ନିଜକୁ ନିଜେ ସାବାସ ନେଉଛନ୍ତି। ସରସ୍ୱତୀ ଏତେଟା ନାଚି ନଥିଲେ, ଗୀତ ଗାଇଥିଲେ। ଏମାନେ ଏ ଯୁଗରେ ଅତିରଞ୍ଜିତ କରି ନାଚୁଛନ୍ତି। ବସୁଧା ମାତା ଓ ଗଙ୍ଗା ମାତା ଜଣେ ଜଣେ ନାରୀ। ସେ ଯଦି ନାଚିବେ ଦେଶର ଅବସ୍ଥା କ'ଣ ହେବ? ଗଙ୍ଗା ମାତା ନାଚିଲେ ବନ୍ୟା କରିବେ, ନହେଲେ ପାତାଳକୁ ପଳାଇବେ। ବସୁଧା ମାତା ନାଚିଲେ ଭୂମିକମ୍ପ କରିବେ। ଝିଅମାନେ ନାଚିବା କାରଣ ହିଁ ଦାୟୀ। ଯେଉଁ ଆତ୍ମାମାନେ ଜନ୍ମ ହୋଇଥିବେ ସେମାନେ ତାଙ୍କର କର୍ମ କରି ଦେଖାଇଦେବେ। ତାଙ୍କୁ କେହି ଖଣ୍ଡନ କରିବାର କ୍ଷମତା ନାହିଁ। ରେ ମଣିଷ ଟିକେ ହେଜ, ନ ବୁଝୁଥିଲେ ଧୀର ସ୍ଥିର ମନରେ ଏହାକୁ ଶୁଣିକି ବୁଝ। ଗୋଟିଏ ଗ୍ରାମକୁ ବୁଝାଇବା ଯାହା, ଗୋଟିଏ ପଞ୍ଚାୟତକୁ ବୁଝାଇବା ସେଇଆ। ଗୋଟିଏ ପଞ୍ଚାୟତକୁ ବୁଝାଇବା ଯାହା, ଗୋଟିଏ ଜିଲ୍ଲା ବା ରାଜ୍ୟ ବା ଦେଶକୁ ବୁଝାଇବା ସେଇଆ। ପ୍ରତି ଗ୍ରାମରେ କମିଟି କରାଯାଇଥାଏ। ସେ ଗ୍ରାମର ଯାହାର ଯାହା ଅସୁବିଧା ସେ କମିଟିକୁ ଜଣାନ୍ତି। କମିଟି ତାକୁ ବୁଝାସୁଝା କରି ଦିଅନ୍ତି। ଏହା ହେବା ଅତ୍ୟନ୍ତ ଭଲ। କେତେକ ଅଭିଯୋଗ କମିଟିରେ ଫଇସଲା ହେବା ଆବଶ୍ୟକ। ଆଗରୁ ଏହା ହେଉଥିଲା, ଏବେ ମଧ୍ୟ ଅନେକ ସ୍ଥାନରେ କାର୍ଯ୍ୟ କଲାଣି। ଯେଉଁମାନେ କମିଟିରେ ରହିବେ ସେମାନେ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବେ, ନିଃସ୍ୱାର୍ଥପର ହେବେ, ନ୍ୟାୟରେ ପ୍ରିୟାପ୍ରୀତି କରିବେ ନାହିଁ। ଯେକୌଣସି ପରିବାରରେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗିବ, ବାପକୁ ପୁଅ ଅବହେଳା କଲେ, ଖାଇବାକୁ ନଦେଲେ ବାପାକୁ ଉଚିତ ନ୍ୟାୟ ଦେବ। ବାପା ମାଆଙ୍କ ସମ୍ପତ୍ତିରେ ସେମାନେ ଜୀବିତ ଥିବା ଅବସ୍ଥାରେ ପୁଅକୁ ଦେବ ନାହିଁ। ନ ମାନିଲେ ତାକୁ ଏକ ଘରିକିଆ କରି ରଖିବ। ଭାଇ ଭାଇ ମଧ୍ୟରେ ସମ୍ପତ୍ତି ଭାଗ ବଣ୍ଟା ବେଳେ ଯଦି କମ୍ ବେଶୀ ନେଇ ଗଣ୍ଡଗୋଳ ଲାଗନ୍ତି ତାଙ୍କୁ ଉଚିତ ନ୍ୟାୟ ଦେବ। ନଚେତ୍ ଦେଖା ଶିକାରେ ଗାଁଟା ସାରା ବିଶୃଙ୍ଖଳା ହୋଇଯିବ। ଯଦି ଗ୍ରାମବାସୀ ଭିତରେ ଜଣକ ଜାଗାରେ ଆଉ ଜଣେ ଦଖଲ କରିଥିବ ତେବେ ଯେତେ ପ୍ରିୟାପ୍ରୀତି ଥିଲେ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ দিব ଓ ପରସ୍ପର ମଧ୍ୟରେ ଯାହା ଜାଗା ବାଡ଼ି ଥିବ ସମାନ ଭାବରେ ଉଭୟ ପକ୍ଷଙ୍କ ମଧ୍ୟରେ କାଗଜପତ୍ର ଯାଞ୍ଚ କରି ତାଙ୍କର ଯେତିକି ଜାଗା ଯାହାର ଥିବ ତାକୁ ଦେବ। ଯଦି ସେ ନ ମାନିବେ ତେବେ ଗ୍ରାମବାସୀ ସମେତ ମିଶି ତା ନାମରେ କେସ୍ ଦେବ। ଯେଉଁ କମିଟି ସଦସ୍ୟମାନେ ଯେ ଉଚିତ ନ୍ୟାୟ ପାଇବା କଥା ତାକୁ ନ ଦେଇ ଅନ୍ୟ ଜଣକୁ ଦେଇଦେବେ ସେମାନେ ଲାଞ୍ଚ ଖାଉଥିବେ କିମ୍ବା ତାଙ୍କ ପରିବାର ସହ ଅହିନକୁଳ ସମ୍ପର୍କ ରଖିଥିବେ। ତେଣୁ ତାକୁ ନ୍ୟାୟ ନ ଦେଇ ଅନ୍ୟକୁ ଦେବେ। ଗ୍ରାମରେ ଯେଉଁମାନେ ନିଶା ଖାଇକି ସୋଜାସୋଜି କରିବ ତାକୁ ତାଗିଦ କରିବ। ମଦ ନିଶା ଖାଇକି ଘରେ ପାଟିଗୋଳ ମାଡ଼ଗୋଳ କରିପାରିବ ନାହିଁ। ଯଦି କଲା ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତା ସହିତ କେହି କଥାବାର୍ତ୍ତା ହେବ ନାହିଁ। 6 ମାସ ପାଇଁ ଗାଁରୁ ବିଦା କରିଦେବ। ଗ୍ରାମରେ ଯଦି କେହି ଚୋରି କଲା ତାକୁ ଧରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଇନକୁ ହାତକୁ ନେବନି, ତାକୁ ଗ୍ରାମରେ ମିଶାଇ ଦେବନି କି ତା ଘରେ ବନ୍ଧୁ ବାନ୍ଧିବ ନାହିଁ। ଏସବୁ କ୍ଷେତ୍ରରେ କମିଟି ଯଦି ଠିକ୍ ପଦକ୍ଷେପ ନ ନେବେ ଜାଣିବ ସେମାନେ ଅଯୋଗ୍ୟ ବେହିଆ କମିଟିର ସଦସ୍ୟମାନେ। ଯଦି ଜଣେ ଯୌତୁକ ନିର୍ଯାତନା ସହି ସହି ମରିଗଲା, ସେହି ଝିଅର ଶାଶୁଘରେ ଯାହାର ସମ୍ପତ୍ତି ଥିବ ତାକୁ ଝିଅର ବାପା ନାଁରେ ଅଧେ କରିଦେବ। ଯିଏ ଯୌତୁକ ଦାବି କରିବ ତା ସମ୍ପତ୍ତି ତାଲିକା କରିବ। ପ୍ରତ୍ୟେକ ଗ୍ରାମର ରାସ୍ତାଘାଟ ଅପରିଷ୍କାର କରିବାକୁ ଦେବ ନାହିଁ। ପ୍ରତି ଗ୍ରାମରେ ଏହା ପ୍ରତି ଦୃଷ୍ଟି ଦେବାକୁ କେତେ ଜଣଙ୍କୁ ଜଣାଇବ। ଯେଉଁମାନେ ଅପରିଷ୍କାର କରିବେ ତାଙ୍କୁ ଧରି ତାରି ହାତରେ ତାକୁ ପରିଷ୍କାର କରିବାକୁ ଓ ତାକୁ ଜଗିବା ଦାୟିତ୍ୱ ଦେବ। ଯଦି ସେ ନ ମାନେ ତାକୁ ଗ୍ରାମରୁ ବାଛନ୍ଦ କରିବ। ପିଲାମାନଙ୍କୁ ବ୍ୟାୟାମ ଶିକ୍ଷା ଦେବ। ଖେଳ ପଡ଼ିଆ ବଦଳରେ ବୃକ୍ଷରୋପଣ କରାଇବ। ଗୀତା ଭାଗବତ କିମ୍ବା ମାଳିକା ପଢ଼ିବ। ସେଥିରେ ଯେଉଁଟା ସତ୍ୟାସତ୍ୟ ତାକୁ ଗ୍ରହଣ କରିବ। ଏହା ହେଉଛି ଧର୍ମ ତରଫରୁ ଗ୍ରାମ କମିଟିର ନିୟମ। ଗ୍ରାମରେ ବସୁଧା ମାତାଙ୍କ ମୂର୍ତ୍ତି କରିପାରିବ। ଗଙ୍ଗା ଦେବୀଙ୍କ ମୂର୍ତ୍ତି ଓ ପବନ ଦେବତାଙ୍କ, ଇନ୍ଦ୍ରଦେବ, ଅଗ୍ନିଦେବଙ୍କ ମୂର୍ତ୍ତି ଇତ୍ୟାଦି କରିପାରିବ। ଏମାନଙ୍କ ନାଁରେ ଯିଏ ଯେତେ ପ୍ରକାର ଗୀତ ଲେଖି ବୋଲିପାରିବ।
ଅଯଥାରେ ମାଇକ ବାନ୍ଧି ଅନ୍ୟାନ୍ୟ ଗୀତ ବଜାଇବ ନାହିଁ। ଯେଉଁମାନେ ଧର୍ମକୁ ମାନୁଥିବେ ସେମାନେ ଏହାକୁ ମାନିବେ, ଯେଉଁମାନେ ଧର୍ମକୁ ମାନୁ ନଥିବେ ସେମାନେ ମାନିବେ ନାହିଁ। ଯେଉଁମାନେ ଭ୍ରାନ୍ତ ଧାରଣାରେ ଦେଖା ଶିଖାରେ ଫସି ଯାଇଥିବେ ସେମାନେ ଏହାକୁ ପଢ଼ିଲେ କି ଶୁଣିଲେ ଖସି ଆସିବେ। ପ୍ରତ୍ୟେକ ଲୋକ କେଉଁ ପାଠରେ ବିବାହ ହୋଇଛ ସେ ଠିକ୍ କି ଭୁଲ ବାଛ, କେଉଁ ପାଠରେ ଶୁଦ୍ଧି ହୋଇଛ ସେ ଠିକ୍ କି ଭୁଲ ଖୋଜି ବାହାର କର। ଏ ସମୟରେ ଯେଉଁମାନେ ମରିଗଲା ପରେ ଶୁଦ୍ଧି ହେଉଛନ୍ତି ସେହି ବିଷୟରେ କେତୋଟି କଥା ଲେଖାଯାଇଛି, ଆଲୋଚନାକୁ ଆଣିବେ। ଆଦ୍ୟ ଯୁଗରୁ ଲୋକମାନେ ଜନ୍ମ ହୋଇ ମରୁଛନ୍ତି, ତା ପରିବାର ତାକୁ ଶୁଦ୍ଧି ହେଉଥିଲେ। ଅନାଦି ବିଷ୍ଣୁ, ଆଦିମାତା, ନିରାକାର ବିଷ୍ଣୁ, କ୍ଷୀରାନ ବିଷ୍ଣୁ ଓ ଇନ୍ଦ୍ର ଦେବତାଙ୍କ ନାଁରେ ବସୁଧାରେ ଚାଲୁଥିଲେ ବୋଲି ବସୁଧା ମାତାଙ୍କ ନାଁରେ ପୂଜା କରୁଥିଲେ। ଗଙ୍ଗାରେ ଗାଧୋଉଥିଲେ ବୋଲି ଗଙ୍ଗା ମାତାଙ୍କୁ ପୂଜା କରୁଥିଲେ। ଅଗ୍ନି ଦେବତାଙ୍କ ନାଁରେ ପୂଜା କରୁଥିଲେ। ଏମାନେ ଆଦ୍ୟ ଯୁଗର ଦେବତା, ରକ୍ଷକ ଦେବତା। ଏମାନଙ୍କୁ ପୂଜା କରିବା ଉଚିତ। ଏମାନଙ୍କ ନାଁରେ ପାଠ ହୋଇଥାଏ, ଏହା ହେଉଛି ଶୁଦ୍ଧ ପାଠ। ମୂର୍ତ୍ତିକିଆ ଓ ଛୁତିକିଆରେ ଏମାନଙ୍କ ନାଁ ଧରି ପୂଜା କଲେ ଶତକଡ଼ା 100 ପବିତ୍ର ରୁହେ। ବିବାହରେ କି ଘର ପ୍ରତିଷ୍ଠାରେ ଏମାନଙ୍କ ନାଁରେ ମନ୍ତ୍ର ଉଚ୍ଚାରଣ କରିଥିଲେ ଶତକଡ଼ା 100 ପୁଣ୍ୟ ହେବ। ଏମାନେ ସମସ୍ତଙ୍କର ଦେବତା। ଏମାନଙ୍କୁ ଛାଡ଼ି ଅନ୍ୟ ପାଠରେ ବିବାହ ହେଲେ ତାହା ସମ୍ପୂର୍ଣ୍ଣ ଭୁଲ। ବ୍ରହ୍ମା, ଶିବ ଏମାନେ ସମସ୍ତେ ଏମାନଙ୍କ ପାଠରେ ବିବାହ ହୋଇଛନ୍ତି ଓ ଶୁଦ୍ଧ ହୋଇଛନ୍ତି। ଦୁର୍ଗା ବିବାହ ହୋଇଥିଲେ ଏହି ପାଠରେ। ହରି, ରାମ, କୃଷ୍ଣ, ହନୁମାନ, କାଳୀ, ଜଗନ୍ନାଥ ଏମାନଙ୍କ ନାଁରେ ବିବାହ ହୋଇଛ କି ଶୁଦ୍ଧି ହେଉଛ ତାହା ଶୁଦ୍ଧ ନା ଅଶୁଦ୍ଧ? ରାମକୃଷ୍ଣ, ହରି ବିବାହ ହୋଇଥିଲେ କେଉଁ ପାଠରେ ବିବାହ ହୋଇଥିଲେ? ଯେକୌଣସି ମନ୍ଦିରରେ ବିବାହର ହେଲେ ତାହା ଅଶୁଦ୍ଧ। ମନେ ମନେ ବିବାହ ହେଉଛ ବୋଲି ଭାବିପାର। ଯେଉଁ ମନ୍ଦିରରେ ଯେଉଁ ଠାକୁର ପାଖରେ ବିବାହ ହେଉଛ ତାଙ୍କୁ ଏସବୁ ଦାୟିତ୍ୱ ଦେଲା କିଏ? ପ୍ରତ୍ୟେକ ମନୁଷ୍ୟମାନେ ଯଦି ଧର୍ମକୁ ମାନୁଥିବେ ତେବେ ତିକତ ଖାଇବା ଠାରୁ ଶୁଦ୍ଧି ପର୍ଯ୍ୟନ୍ତ ଅଲଣା, ଅଣହଳଦିଆ, ଅଫୁଟା ଖାଇବା ନିଷେଧ। ମଣିଷ ମନକୁ ପାପ ଛୁଏଁ, ବସ୍ତ୍ରକୁ ମଳି ଲାଗେ, ବସ୍ତ୍ର ଖାର ଦ୍ୱାରା ସଫା ହୁଏ। ମଣିଷର ପାପ ସ୍ଥାୟୀ ଦେବାଦେବୀଙ୍କ ନାଁରେ ପୂଜା କଲେ ଦୂର ହୁଏ। ମନେ ମନେ ଜ୍ଞାନୀ ଭାବିପାର। ନିଜକୁ ଭୋକ ହେଲେ ଖାଉଛ, ନିଜର ଦେହରେ ଥିବା ପାପ ବା ମଳି ସେମିତି ନିଜେ ସଫା କରିବ। ଶୁଦ୍ଧି ହେଲାବେଳେ ଯଦି ଦେହରେ ଥିବା ଚୁଟି, ନଖ କାଟିବ ତେବେ ଦେହରେ କୌଣସି ସ୍ଥାନରେ ଚୁଟି କି ନଖ ରଖିବ ନାହିଁ, ସବୁ କାଟିବ। ଜାଣିବ ଯେ ଆମେ ଶୁଦ୍ଧି ହେଲୁ। ଯଦି ପୁଳାଏ କାଟି ସବୁ ରଖିବ ତେବେ ତୁମେ ଶୁଦ୍ଧି ହେଲ ବୋଲି କହିବ ନାହିଁ। ଯେଉଁମାନେ ଧର୍ମକୁ ମାନୁଥିବେ ସେମାନେ ଏହାକୁ ମାନିବେ, ଯେଉଁମାନେ ଧର୍ମକୁ ମାନୁ ନଥିବେ ସେମାନେ ଏ ଲେଖାକୁ ମାନିବେ ନାହିଁ, ଥଟ୍ଟା ମଜା କରିବେ। ତାଇ ଦେବା ଦେବୀ ନାମକୁ ଧରିଲେ ତୁମେ ମୁକ୍ତି ହୋଇଯିବ। ଅସ୍ଥାୟୀ ଠାକୁର ନାମକୁ ଧରିଲେ କିଏ ତୁମକୁ ରଖିବ? କିଏ ତୁମକୁ ରଖିବ ରେ ମାନସ? କିଏ ତୁମକୁ ରଖିବ? କିଏ ତୁମକୁ ରଖିବ ରେ ମାନସ? କିଏ ତୁମକୁ ରଖିବ? ମନେ ମନେ ଜ୍ଞାନୀ ନିଜକୁ ଭାବିଲେ କିଛି ପାଇବନି ଫଳ। ବଞ୍ଚିଥିବା ଯାଏ ତୁମ ପରିବାର ହେବେ ଡହଳ ବିକଳ। ହେବେ ଡହଳ ବିକଳ ରେ ମାନସ, ହେବେ ଡହଳ ବିକଳ। ହେବେ ଡହଳ ବିକଳ ରେ ମାନସ, ହେବେ ଡହଳ ବିକଳ। ତୁମ ଶରୀର ଯେ ଅପବିତ୍ର ଅଛି ନିଜେ ପବିତ୍ର କରିବ। ସ୍ଥାୟୀ ଦେବା ଦେବୀ ନାମକୁ ଧରିଲେ ତୁମେ ମୁକ୍ତି ହୋଇଯିବ। ତୁମେ ମୁକ୍ତି ହୋଇଯିବ ରେ ମାନସ, ତୁମେ ମୁକ୍ତି ହୋଇଯିବ। ତୁମେ ମୁକ୍ତି ହୋଇଯିବ ରେ ମାନସ, ତୁମେ ମୁକ୍ତି ହୋଇଯିବ। ହରି, ରାମ, କୃଷ୍ଣ, ଶିବ, ହନୁମାନ, ଜଗନ୍ନାଥ, ଦୁର୍ଗା, ସାରଳା, ମଙ୍ଗଳା ଏମାନଙ୍କ ନାଁରେ ଘର ପ୍ରତିଷ୍ଠା ହେଉଛି କି ବିବାହର ହେଉଛି? ସେମାନେ କେଉଁ ପାଠରେ ବିବାହ ହୋଇଥିଲେ? ଏହାକୁ ହାଲକା ମନରେ ନିଅ ନା, ଗୁରୁତର ଭାବେ ଚିନ୍ତା କର। ମନେ ମନେ ଧନୀ
ମନେ ମନେ ଜ୍ଞାନୀ ନ ଜାଣି ପାଠର ମହତ୍ଵ କହୁଛନ୍ତି ଆମେ ଗୋଟିଏ ଗୋଟିଏ ସିଦ୍ଧାନ୍ତ ପଣ୍ଡିତ। ଶୁଦ୍ଧି ନ ହୋଇ ଶୌଚ ଓ ପବିତ୍ର ନ ହୋଇ ବସୁଧାରେ ଚାଲୁଥିବାରୁ ସୂର୍ଯ୍ୟଙ୍କୁ ପାଣି ଟେକୁଥିବାରୁ ସେମାନେ ସମସ୍ତେ ଅସହ୍ୟ ହୋଇଗଲେଣି। ସାଧୁମାନେ ସମସ୍ତେ ଲୁଚିକି ରହିଗଲେଣି। ଗୋଟିଏ ପଞ୍ଚାୟତର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିଲେ, ଟ୍ୟୁସନ୍ ହେଲେ, ପରୀକ୍ଷା ଦେଇ ପାସ୍ କରି ସାର୍ଟିଫିକେଟ୍ ହାସଲ କଲେ। ଆଉ ଗୋଟିଏ ପଞ୍ଚାୟତରେ ପିଲା ଗଣେଶ ସରସ୍ୱତୀ ପୂଜା କଲେ, ମେଲଣ କଲେ। ଏମାନେ କ'ଣ ପାଇବେ? କେଉଁ ପଞ୍ଚାୟତର ପିଲା ବୁଦ୍ଧିଆ? ଦୁଇଟି ପଞ୍ଚାୟତ ନଦୀ ବଢ଼ିଲେ ବନ୍ଧ ଭାଙ୍ଗିବାରୁ କ୍ଷତିଗ୍ରସ୍ତ ହେଲେ। ଗୋଟିଏ ପଞ୍ଚାୟତର ଲୋକମାନେ ଏକଜୁଟ ହୋଇ ମନ୍ତ୍ରୀକୁ ଜଣାଇଲେ, ଆଉ ଗୋଟିଏ ପଞ୍ଚାୟତର ଲୋକମାନେ ହନୁମାନଙ୍କୁ ପୂଜା କରି ଜଣାଇଲେ, ତୁମେ ରାମଚନ୍ଦ୍ର ସହ ରହି ସେତୁବନ୍ଧ କରିଥିଲ କପି ସେନାଙ୍କୁ ଧରି, ଆମର ବନ୍ଧ ବି କରିଦିଅ। ଏ ଦୁଇ ପଞ୍ଚାୟତ ଲୋକ ମଧ୍ୟରୁ ବୁଦ୍ଧିଆ କିଏ? କାହା କାମ ଆଗେ ହେବ, କାହାର ହୋଇପାରିବ ନାହିଁ, ଏ କଥା ଜନସମାଜ ବିଚାର କରିବେ। ଗୋଟିଏ ପଞ୍ଚାୟତ ନିର୍ବାଚନରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ଛିଡ଼ା ହେଲେ। ଜଣେ ଗ୍ରାମମାନଙ୍କରେ ଘର ଘର ବୁଲିକି ଭୋଟ ଭିକ୍ଷା କଲେ, କହିଲେ ମୋତେ ଜିତାଇଲେ ମୁଁ ତୁମ ଦୁଃଖ ସୁଖରେ ସାଥୀ ହେବି। ଆଉ ଜଣେ ସେ ପଞ୍ଚାୟତରେ ଯେତେ ଗ୍ରାମ ଅଛି ପ୍ରତି ଗ୍ରାମରେ ପହଞ୍ଚି ମନ୍ଦିରମାନଙ୍କରେ ଓ ସାଧୁମାନଙ୍କ ପାଖରେ ପହଞ୍ଚି କହିଲା ମୋତେ ଭୋଟ ଦେଇ ଜିତାଇଲେ ମୁଁ ମନ୍ଦିରମାନଙ୍କୁ ଭଲ କରି ଦେଖିବି, ମାନସିକ କଲା ଭୋଗ ମଧ୍ୟ ଭଲ ଦେବି। ତାହେଲେ ଭୋଟରେ ଜିତିବ କିଏ? ଭୋଟ କାହା ହାତରେ? ଲୋକମାନେ ଦେବେ ନା ସାଧୁ ଓ ଦେବାଦେବୀମାନେ ଦେବେ? ଗୋଟିଏ ପଞ୍ଚାୟତରେ 2 ଏକର ଜାଗା ପଡ଼ିଆ ପଡ଼ିଥିଲା। ସେ ଜାଗାରେ କିଛି ଔଷଧ ବୃକ୍ଷ ଲଗାଇଲେ, କିଛି ସ୍ଥାୟୀ ଦେବାଦେବୀ ମନ୍ଦିର ଯଥା ବସୁଧା, ଗଙ୍ଗାମାତା, ନିରାକାର ବିଷ୍ଣୁ, ପବନ ଦେବତା, ଇନ୍ଦ୍ର ଦେବତା, ଅଗ୍ନି ଦେବତା ଇତ୍ୟାଦିଙ୍କର, ଆଉ କିଛିରେ ଧାନ ଚାଷ ମଧ୍ୟ କଲେ। ଆଉ ଗୋଟିଏ ପଞ୍ଚାୟତରେ ସେଇ ଏକର ଜାଗାକୁ ନାନା ପ୍ରକାର ଖେଳ ପଡ଼ିଆ କଲେ, ଯଥା ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଓ କିଛିରେ ନାନା ପ୍ରକାର ଦେବାଦେବୀଙ୍କ ମେଲଣ କଲେ। ସରକାରଙ୍କ ଠାରୁ କିଛି କିଛି ଲୋନ୍ ଆଣି ଖେଳ ପଡ଼ିଆ କଲେ। ସେମାନେ ଲୋନ୍ ଆଣି ଧାନ ଚାଷ କଲେ। କେଉଁମାନେ ଭଲରେ ଚଳିବେ? ଗୋଟିଏ ପଞ୍ଚାୟତରେ ଚାନ୍ଦା ଆଦାୟ କରିକି ଗାଡ଼ି ଭଡ଼ା କରି ବିଦେଶ ବୁଲିବାକୁ ଗଲେ। ଆଉ ଗୋଟିଏ ପଞ୍ଚାୟତ ଲୋକ ଚାନ୍ଦା ଆଦାୟ କରି କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି କରି ପୂଜା କଲେ। ଯେହେତୁ କାର୍ତ୍ତିକେଶ୍ୱର ଦେଶ ବିଦେଶ ବୁଲିଥିଲେ, ତେଣୁ ତାଙ୍କ ପୂଜା କରିଦେଲେ ସବୁ ଦେବେ ବୋଲି ସେ ଭାବିଲେ। ଏଠି ଦେଶ ବିଦେଶ ବୁଲିଯିବା ବାଲା ବୁଦ୍ଧିଆ ନା କାର୍ତ୍ତିକେଶ୍ୱର ପୂଜା କରିବା ବାଲା ବୁଦ୍ଧିଆ? କିଏ ବିଦେଶରେ ବୁଲି ରହିପାରିବେ? ଗୋଟିଏ ପଞ୍ଚାୟତରେ ଗୋଟିଏ ପିଲା ହଜିଯାଉଛି ବୋଲି ଥାନାରେ ଜଣାଇଲେ। ଆଉ କିଛି ଲୋକ ଯାଇ ତଅପୋଇ ପାଖରେ ଜଣାଇଲେ। ତାହେଲେ ପ୍ରକୃତ ବୁଦ୍ଧିଆ ବା ଜ୍ଞାନୀ କିଏ ଓ ମୂର୍ଖ କିଏ? ଜଡ଼ା କାଣ୍ଡା କିଏ? ଜନସମାଜ ବାଛିବେ। ଗୋଟିଏ ଜିଲ୍ଲାରେ ବନ୍ୟାରେ ଧାନ ଧୋଇଯାଉଛି ବୋଲି କିଛି ଚାଷୀମାନେ ଯାଇ ମନ୍ତ୍ରୀକି ଜଣାଇଛନ୍ତି, ଆମେ କିପରି କ'ଣ ଖାଇବୁ, ବଞ୍ଚିବୁ କେମିତି, ତା ସାହାଯ୍ୟ କର। ଆଉ କିଛି ଲୋକ ଲକ୍ଷ୍ମୀ ପୂଜା କରି ଗୁହାରି କରୁଛନ୍ତି, ମା ଆମର ଧାନ ଧୋଇଯାଇଛି, କିଛି ଦିଅ। ଏଠି ସାହାଯ୍ୟ କିଏ ପାଇବ? ବୁଦ୍ଧିଆ କିଏ? ବେଲଜିଆ ନିର୍ବୁଦ୍ଧିଆ କିଏ? ଜନସମାଜ ବାଛିବେ। ଗୋଟିଏ ମୁସଲମାନ ଧାନ ଚାଷ କଲା, ପନିପରିବା ଲଗାଇଲା। ଆଉ କିଛି ଲୋକମାନେ ଖାଲି ଲକ୍ଷ୍ମୀ ପୂଜା କଲେ। ଏମାନଙ୍କ ମଧ୍ୟରୁ ଧାନ ଫସଲ, ଫଳ, ପନିପରିବା କିଏ ପାଇବ? ଦେଶକୁ ଭ୍ରାନ୍ତ ଧାରଣାରେ କିଏ ପକାଉଛି? ଗୋଟିଏ ଗ୍ରାମରେ ଝିଅଟିଏ ବିବାହ ହୋଇ ପିଲା ଜନ୍ମ କରୁଛି। ଆଉ ଗୋଟିଏ ଝିଅ ଅସାମାଜିକ ପିଲାଙ୍କ ସହ ବୁଲାବୁଲି କରି ଅବିବାହିତ ପିଲା ଜନ୍ମ କରୁଛି। ଏମାନଙ୍କ ଭିତରୁ ଗ୍ରାମର ଦାୟିତ୍ୱ କିଏ ନେବ ଓ ଧର୍ମ କାହା ଉପରେ ଶାନ୍ତି ହେବ? ଏ କଥା ଜନସମାଜ ବିଚାର କରିବେ। ନିଜ ନିଜ ପାଇଁ ଠିକ୍ ସମୟରେ ନ ଖାଇଲେ ରୋଗ କଷ୍ଟରେ ଘାଣ୍ଟି ହେବ। ନିଜେ ମାତ୍ରାଧିକ ମାଦକ ଦ୍ରବ୍ୟ ସେବନ କଲେ ଧନ ଜୀବନ ଓ ପାରିବାରିକ ସମ୍ପର୍କ ନଷ୍ଟ ହେବ। ନିଜର ପରିବାର ଥିଲେ ନିଜେ କର୍ମ ନ କରି ଧାର କରଜ କରି ଖାଇଲେ ନାନା ପ୍ରକାର କଟୁଭାଷା ଶୁଣିବାକୁ ପଡ଼ିବ ଓ ସର୍ବଶାନ୍ତ ହେବାକୁ ପଡ଼ିବ। ପୁଅ ହେଉ ବା ଝିଅ ହେଉ, ଯଦି ଏକତରଫା ଭଲ ପାଅ କିମ୍ବା ବିନା ସର୍ତ୍ତରେ ପ୍ରମାଣ ନ ରଖି କୌଣସି ଜିନିଷ ପତ୍ର ଦେବା କର, ତେବେ ଅନେକ ପ୍ରକାର କ୍ଷତି ହେବ। ନିଜେ ବିନା ପ୍ରମାଣରେ ଦେଖା ଶିଖାରେ କୌଣସି କର୍ମ ଓ ଧର୍ମ କଲେ ଶେଷ ବେଳକୁ ଧନ ଜୀବନ ନଷ୍ଟ ହୋଇ ଦେବତାମାନଙ୍କର ଅଭିଶାପ ପଡ଼ିବ। ନିଜ ନିଜର ଗୁଣ, କର୍ମ ଓ ଧର୍ମକୁ ଠିକ୍ ନ କରି କହିଲେ କିମ୍ବା ସୀମା ଉଲ୍ଲଂଘନ କଲେ ଶେଷକୁ ନାନା ପ୍ରକାର ଦଣ୍ଡିତ ହୋଇ ଅପମାନ ପାଇବ। ନିଜେ ନିଜର ସୀମା ଭିତରେ ରହି କାର୍ଯ୍ୟ କରିବ। ପ୍ରତ୍ୟେକ କ୍ଷେତ୍ରରେ କ୍ଷମତାଶାଳୀ ବ୍ୟକ୍ତିଙ୍କ ପରାମର୍ଶ ନ ନେଇ ଆଇନକୁ ହାତକୁ ନେବ ନାହିଁ। କୌଣସି କର୍ମ ଧର୍ମକୁ ନ ବୁଝିକି ସେ କଥାରେ କଥା କହିବ ନାହିଁ। ଘୋଷଣା ହେଉଛି, ଇଟାଭାଟି ପଡ଼ିବା ଦ୍ୱାରା ବେଶୀ ଗ୍ରୀଷ୍ମ ହେଉଛି, ବେଶୀ ଗାଡ଼ି ଚାଲିବା ଦ୍ୱାରା
ତାର ଧୂଆଁରେ ବାୟୁମଣ୍ଡଳ ଦୂଷିତ ହେଉଛି। ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା, ପବନ ଦେବତା, ବସୁଧା ମାତା, ଗଙ୍ଗା ମାତା, ଅଗ୍ନି ଦେବତା ଏମାନେ ସମସ୍ତେ ଅତ୍ୟଧିକ ରାଗିଗଲେଣି। ତୁମେମାନେ ଶିବ, ହନୁମାନ, ରାମ, କୃଷ୍ଣ, ହରି, ଶାରଳା, ମଙ୍ଗଳା, ଦୁର୍ଗା, ଲକ୍ଷ୍ମୀଙ୍କ ପାଖରେ ଯଜ୍ଞ କରି ଘିଅ ପୋଡ଼ିବା ଦ୍ୱାରା କେଉଁଠି ଘିଅ ପୋଡ଼ାଯାଏ, କାହାକୁ ଯଜ୍ଞ କରାଯାଏ, କେଉଁ ପ୍ରକାର ଯଜ୍ଞ ହୁଏ? ଗୋଟିଏ ପ୍ରେତାତ୍ମା ଯଜ୍ଞ, ଗୋଟିଏ ଦେବଯଜ୍ଞ। ଦେବଯଜ୍ଞ ହେଲା ଅନାଦି ବିଷ୍ଣୁ, ଆଦିମାତା, ନିରାକାର ବିଷ୍ଣୁ, ପବନ ଦେବତା, ବସୁଧା ମାତା, ଇନ୍ଦ୍ର ଦେବତା, ଗଙ୍ଗା ମାତା, ଅଗ୍ନି ଦେବତାଙ୍କ ନାଁରେ ମଣିଷ ସଂସ୍କାର ହେଲେ, ବିବାହ ହେଲେ, ଘର ପ୍ରତିଷ୍ଠା କଲେ ଏସବୁ ସଂସ୍କାର ଯଜ୍ଞ। ପାପ ଖଣ୍ଡନ କଲେ କଳ୍କୀ ସୁଦର୍ଶନ ତାଙ୍କ ନାଁରେ ଆହୁତି ହୋଇପାରିବ। ଯୋଗମାୟା ଓ ନବଭୁଜା ଏମାନଙ୍କ ନାଁରେ ଯଜ୍ଞରେ ଆହୁତି ଦେଇପାରିବ। କେଉଁଠି ଏମାନଙ୍କ ନାଁରେ ମୂର୍ତ୍ତି ତିଆରି କରି ପୂଜା ମଧ୍ୟ କରିପାରିବ ଓ ଯଜ୍ଞ ଆହୁତି କରିପାରିବ। ଏହା ପ୍ରଭୁ କଳ୍କୀ ସୁଦର୍ଶନଙ୍କର ଅକାଟ୍ୟ ବାଣୀ। ଜୟ ପ୍ରଭୁ କଳ୍କୀ ସୁଦର୍ଶନାୟ ନମଃ।